Yashodanandana Braja Jagaranjana Yashodanandana Braja Jagaranjana Yashodanandana Yamuna Tera Banachari Yamuna Tera Banachari Jaya Rama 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 Hare Krishna, Hare Krishna, Krishna Krishna, Hare Hare, Hare Rama, Rama Rama, Hare Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Rama, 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 जय श्री श्री राधा माधव की जय। जय विष्णुपाद परमहंस परिव्राजक आचार्य हिज डिवाइन ग्रेस श्री भक्ति वेदांत स्वामी श्रील प्रभुपाद की। जगत गुरु श्रील भक्ति सिद्धांत सरस्वती गोस्वामी ठाकुर श्रील प्रभुपाद की जय। अनंत कोटि वैष्णव वृंद की जय। नामाचार्य श्रील हरिदास ठाकुर की जय। प्रेम से कहो श्री कृष्ण चैतन्य प्रभु नित्यानंद श्रीद गदाधर शिवाशादि गौर भक्त वृंद की जय। ଭିଉଟା ୱାଇଡ଼ ହେବା ଦରକାର। ଏଇଟା ବିଚାରଟା ଲୋକ ଆଗରେ ବସୁଛନ୍ତି, ସେଠି ସେଠିକି ଚେୟାରଟା ପକେଇବା କଥା ନା, ଲମ୍ବା ଦେଖାଯିବ ଯେମିତି ନା, ଅସୁବିଧା ହେବନି। ମୁଁ ୟାକୁ ଚାହିଁବି, ତାକୁ ଚାହିଁବି, ଅସୁବିଧା ହେବ ନା, ବୁଝିପାରିଲ। ହଁ ଭିଉଟା ୱାଇଡ଼ ହେବା ଦରକାର, ଦୁଇ ଚାରିଟା ଲୋକ ଆଗରେ ବସିଛନ୍ତି, ବୁଝିପାରିବ। ଦେଖିବ ଲୋକଙ୍କୁ ଦେଖିବା ଦରକାର ନା କେମିତି ହେବ। ସେ ଗୌର ନେତା କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ର ମହାରାଣୀ କି ଜୟ। ରାଧା ଗୋପୀନାଥ ରାଧା ଗୋପାଳଜୀ ରାଧା ମାଧବ କି ଜୟ। ସମବେତ ଗୌର ଭକ୍ତ ବୃନ୍ଦ କି ଜୟ। ନେତାଏ ଗୌର ପ୍ରେମାନନ୍ଦେ ହରି ହରି।
ପଡ଼ିଲା ସେଇଠି ହେବ ଏଇଟା ଦେଖି ହେବନି ଆଇ କଣ୍ଟାକ୍ଟ ହେବା ଦରକାର ନା ज्ञानतिमिरान्धस्य ज्ञानञ्जनशलाकया चक्षुर्निमीलितं येन तस्मै श्रीगुरवे नमः नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्तस्वामिनिति नामिने नमस्ते सारस्वतीदेवे गौरवाणी प्रचारिणे निर्विशेषशून्यवादि पाश्चात्यदेशतारिणे मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे श्रीगुरों दीनतारिणं परमानन्दमाधव नमो महावदन्नाय कृष्णप्रेमप्रदायते कृष्णाय कृष्णचैतन्यनाम्ने गौरद्वीषे नमः जय श्री कृष्ण चैतन्य प्रभो नित्यानंद श्री अद्वैत गदाधर श्रीवासादि गौर भक्त वृंद हरे कृष्णा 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 हरे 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 राम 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 हरे हरे आजानुलंबित भुजौ कनकावदातो संकीर्तने कपितरौ कमलायताक्षो विश्वंभरौ द्विजवरौ जुगधर्मपालौ वंदे जगत्प्रियकरौ करुणावतारौ अनर्पितं चरिं चिरात् करुणयावतीर्णकलौ समर्पयितुमुन्नत उज्ज्वलरसंशभक्ति श्रियम् हरिः पुरट सुंदर द्वितीय कदंब संदीपिता सदा हृदय कंदरे स्फुरतु शचिनंदन ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय हरे कृष्ण जैसे गौरांग महाप्रभु नित्यानंद प्रभु श्री श्री जगन्नाथ बलदेव सुभद्रा महाराणी महत् करुणु आज विशेषकर मुझक अति धन्यवाद करते मत निमंत्रण कर भागवत कथा कीर्तन करने निमित्त तेणु आपण मैंने जो ईस्कन सहित
ଯୁକ୍ତ ହୋଇଛନ୍ତି, କନେକ୍ଟେଡ଼ ହୋଇଛନ୍ତି, ଯାହାକି କହୁଛନ୍ତି ପ୍ରଭୁ କହୁଥିଲେ ଆପଣମାନେ ସମସ୍ତେ ବହୁତ ଦିନ ହେଲା ଯିଏ ଇସ୍କନ ସହିତ ଯୁକ୍ତ ହୋଇଛନ୍ତି ସେ ପ୍ରଭୁପାଦଙ୍କୁ ଗ୍ରହଣ କରିଛନ୍ତି, ଆନ୍ଦୋଳନ ଗ୍ରହଣ କରିଛନ୍ତି। ସେଥିପାଇଁ ଇଣ୍ଟରନ୍ୟାସନାଲ ସୋସାଇଟି ଫର କ୍ରିଷ୍ଟ କନସିୟସନେସ୍ ଇସ୍କନ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ତେଣୁ ଯେ ଶ୍ରୀମଦ୍ ଭାଗବତ ପ୍ରଭୁ କହିଲେ ଶ୍ରୀମଦ୍ ଭାଗବତଙ୍କର କିଛି କଥା କୀର୍ତ୍ତନ କରିବା ନିମିତ୍ତ, ତେଣୁ ଶ୍ରୀମଦ୍ ଭାଗବତ ଗୋଟେ ଶ୍ଳୋକ ଅଛି, ସେ ଶ୍ଳୋକ ମୁଁ ଆଲୋଚନା କରିବି, ସେ ଶ୍ଳୋକ ମୁଁ ଆବୃତ୍ତି କରିବି। ଆପଣମାନେ ମୋ ପରେ ଆବୃତ୍ତି କଲେ ବହୁତ ଭଲ। ଶ୍ରୀମଦ୍ ଭାଗବତ ଓଡ଼ିଆ ଭାଗବତ ନାହାନ୍ତି, ମୁଁ ଇଂରେଜୀ ଭାଗବତରୁ କହୁଛି। ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଦ ଫାର୍ଷ୍ଟ କ୍ୟାଣ୍ଟୋ ଚାପ୍ଟର ଫାଇଭ ଟେକ୍ସଟ 18। ତସ୍ୈବେତ ପ୍ରୟତେତ କୋବିଦ ତସ୍ୈବେତ ପ୍ରୟତେତ କୋବିଦ ନ ଲଭ୍ୟତେ ଯଦ ଭ୍ରମତାମୁ ପରିୟଧ ନ ଲଭ୍ୟତେ ଯଦ ଭ୍ରମତାମୁ ପରିୟଧ ତଲ୍ଲଭ୍ୟତେ ଦୁଃଖ ବଦନ୍ୟତଃ ସୁଖଂ ତଲ୍ଲଭ୍ୟତେ ଦୁଃଖ ବଦନ୍ୟତଃ ସୁଖଂ କାଳେନ ସର୍ବତ୍ର ଗମେର ରଂହଶା କାଳେନ ସର୍ବତ୍ର ଗମେର ରଂହଶା ତସ୍ୈବ ହେତୋ ପ୍ରୟତେତ କୋବିଦୋ ତସ୍ୈବ ହେତୋ ନ ଲଭ୍ୟତେ ଯଦ ଭ୍ରମତାମୁ ପରିୟଧ ତଲ୍ଲଭ୍ୟତେ ଦୁଃଖ ବଦନ୍ୟତଃ ସୁଖଂ କାଳେନ ସର୍ବତ୍ର ଗମେର ରଂହଶା। ସମସ୍ତେ ପ୍ରାୟ ଇଂରେଜୀ ବୁଝିପାରୁଥିବେ, ମୁଁ ଓଡ଼ିଆରେ କହିବି, କିନ୍ତୁ ଇଂରେଜୀ ଭାଷାରେ ଯେହେତୁ ଲେଖା ହେଇଛି କମ୍ପ୍ୟୁଟର, ତେଣୁ ଇଂରେଜୀ ଭାଷାଟା ପଢ଼ିବାକୁ ପଡ଼ିବ। ଏ ଫ୍ୟାନ୍ଟା ଟିକେ ଲଗେଇଦେବେ। ତସ୍ୟ ସିନୋନିମ୍ସ ପ୍ରଭୁପାଦ ଶବ୍ଦାର୍ଥ କହୁଛନ୍ତି, ତସ୍ୟ ଫର୍ ଦ୍ୟାଟ୍ ପର୍ପସ୍ ଏବ ଓନ୍ଲି ହେତ ଫର୍ ରିଜନ୍ ପ୍ରୟତେତ ସୁଡ୍ ଏଣ୍ଡେଭର୍ କୋବିଦ ୱାନ୍ ୱିଥ୍ ଫିଲୋସଫିକାଲ ଇନ୍କ୍ଲାଇଣ୍ଡ ନ ଲଭ୍ୟତ ଇଜ୍ ନଟ୍ ଅବଟେନ୍ଡ ୟଟ୍ ୱାଟ୍ ଭ୍ରମଦାମ୍ ୱାଣ୍ଡରିଂ ଉପରିୟଧ ଫ୍ରମ୍ ଟପ୍ ଟୁ ବଟମ୍ ତତ୍ ଦ୍ୟାଟ୍ ଲଭ୍ୟତେ କ୍ୟାନ୍ ବି ଅବଟେନ୍ଡ ଦୁଃଖବତ୍ ଲାଇକ୍ ଦ ନେଚର୍ ଇଜ୍ ଅନ୍ୟତ ଆଜ୍ ଅ ରେଜଲ୍ଟ ଅଫ୍ ପ୍ରିଭିୟସ୍ ୱାର୍କ ସୁଖମ୍ ସେନ୍ସ ଏନ୍ଜୟମେଣ୍ଟ କାଳେନ ଇନ୍ କୋର୍ସ ଅଫ୍ ଟାଇମ୍ ସର୍ବତ୍ର ଏଭ୍ରିୱେର୍ ଗଭୀର ସାଟୋ ରମ୍ ହସା ପ୍ରଭିସ୍ କ୍ୟାନ୍ ସ୍ଲୋ ଡାଉନ୍ ସ୍ଲୋ ଡାଉନ୍ କର। Translation by Srila Prabhupada, persons who are actually intelligent and philosophically inclined should endeavor only for the purposeful end which is not obtainable even by wandering from the topmost planet Brahmaloka down to the planet Patala. As far as happiness derived from the sense enjoyment is concerned, it can be obtained automatically in course of time. Just as in course of time we obtain miseries even though we do not desire them. It has a big purport, a bahut bada purport achi, tanu now it's so purport tathare dekhi dau chu suni tanu tathai purport a kaina purport by Srila Prabhupada. Every man everywhere trying to obtain the greatest amount of sense enjoyment by various endeavors. Such men are busy engaged in trade, industry, economic development, political supremacy, etc. And some of them are engaged in fruity work to become happy in the next life by obtaining higher planets. It is said that on the moon, the inhabitants are fit for greater sense enjoyment by drinking somaras, and the Pitruloka is obtained by good charitable work. So there are various programs for sense enjoyment, either during this life or in the life after death. Some are trying to reach the moon or some other planets by some mechanical arrangement, for they are very anxious to get into such planets without doing good work. But it is not to happen. By the law of the Supreme, different places are meant for different grades of living beings according to the work they are performed. By good work only, as prescribed in the scriptures, one can obtain birth in a good family, opulence, good education, or good bodily features.
We see also that even in this life, one obtains a good education or money by good work. Similarly, in our next birth, we get such desirable positions only by good work. Otherwise, it would not be happened. That two persons born in the same place at the same time are seen differently placed according to previous work. But at all such social positions are impermanent. Positions in the top loka and in the lowest pata loka are also changeable according to our own work. The philosophically inclined person must not be tempted by such positions. He should try to get into the permanent life of bliss and knowledge. He will not be forced to come back again to the miserable material world, either in this or that planet. Miseries and mixed happiness are two features of material life, and they are obtained by Brahmaloka and the other lokas also. They are obtained in the life of the demigod and also the life of the dogs and hogs. The miseries and mixed with happiness of all living beings are only a but no one is free from the miseries of birth, death, old age, and disease. Similarly, everyone has his distinct happiness also. No one can get more or less of these things simply by personal endeavor. Even if they are obtained, they can be lost again. One should not therefore waste time with these flimsy things. One should only endeavor to go back home, back to Godhead. That should be the mission of everyone's life. తను శ్రీమద్ భాగవతం పాట్ కోర్సు శ్రీల ప్రభుపాద్ నెంబర్ వన్ సంస్థ శ్రీల ప్రభుపాద్ ద ఫౌండర్ ఆఫ్ ఇంటర్నేషనల్ సొసైటీ ఫర్ కృష్ణ కాన్షియస్నెస్ ఈస్కన్ ర ఫౌండర్ ఆచార్య శ్రీల ప్రభుపాద్ సమగ్ర విశ్వరే ఆందోళనకు ప్రతిష్ట కొచ్చింది చెప్పండి మనం జాగ్రత్త ଯେ ଆମକୁ ଯେଉଁ ସୁଯୋଗ ମିଳିଛି ଭଗବାନଙ୍କୁ ଜାଣିବାର ଭକ୍ତି ଜାଣିବାର ପରମ୍ପରାକୁ ଜାଣିବାର ଆଉ ଜୀବନ ଲକ୍ଷ୍ୟ ସମ୍ବନ୍ଧରେ ଆମେ ଆଜି କିଛି ଆମର ସଚେତନତା ଆସିଛି କିଛି ଆୱାରନେସ୍ ଆସିଛି ସେଟା ପ୍ରଭୁପାଦଙ୍କ କରୁଣାରୁ ଆସିଛି ଆପଣମାନେ ସମସ୍ତଙ୍କର କିଛି କିଛି ଲକ୍ଷ୍ୟ ଥିଲା ଅଛି ମଧ୍ୟ ଲକ୍ଷ୍ୟ ଆଉ ଯେତେ ଲୋକ ଜଗତରେ ଅଛନ୍ତି ଦେଖନ୍ତୁ ସମସ୍ତଙ୍କ ସ୍ପେସିଫିକ୍ ଆମ୍ବିସନ୍ସ ଇନ୍ସ ଲାଇଫ୍ ଅଛି ସମସ୍ତଙ୍କର କିଏ ଚାହୁଁଛି ଭଲ ଡକ୍ଟର ହେବା ପାଇଁ କିଏ ଚାହୁଁଛି ଆଷ୍ଟ୍ରୋନଟ୍ କିଏ ଚାହୁଁଛି ବଡ଼ ଆଇଟି ପ୍ରଫେସନାଲ୍ ହେବ ବିଦେଶ ଯିବ ସେ କହୁଛନ୍ତି ଅନେକ ଲୋକ ଚାହୁଁଛନ୍ତି ଏଇ ଜନ୍ମରେ କିଛି ତପସ୍ୟା କରି ବ୍ରହ୍ମ ଲୋକକୁ ଯିବେ ସ୍ୱର୍ଗ ଲୋକକୁ ଯିବେ କାହିଁକି ନା ଆଟ୍ ର ଫାର୍ ଏନ୍ଜୟମେଣ୍ଟ ସେଠି ମିଳୁଛି ଏଠି ଯେତିକି ଏନ୍ଜୟ କରୁଛେ ଏଠି କାହା ଟ୍ରାଫିକ୍ ଜାମ୍ ହେଉଛି ସ୍ୱର୍ଗରେ ନାହିଁ ସେଇଟା ଏଠି କପଡ଼ାପତ୍ର ସଫା କରିବାକୁ ପଡ଼ୁଛି ସେଠି କପଡ଼ାପତ୍ର ସଫା କରିବାକୁ ପଡ଼ିବନି କାମ ଅଫିସ୍ ଯିବାକୁ ପଡ଼ିବ ଯେତେ ବଡ଼ ଧନୀ ଲୋକ ହେଉ ଧନ ରୋଜଗାର କରିବାକୁ ପଡ଼ିବ ଖଟିବାକୁ ପଡ଼ିବ ମାଗଣା କିଛି ନାହିଁ ସେଠି କିଛି କରିବାକୁ ପଡ଼ିବ ଫାର୍ ଏନ୍ଜୟମେଣ୍ଟ ଫାର୍ ମୋର ବେଟର ଆଉ ଖାଲି ଏନ୍ଜୟମେଣ୍ଟ କାହାକୁ କହନ୍ତି ଯଦି ଆପଣଙ୍କ ଠିକ୍ ଅଛି 10,000 ବର୍ଷ ବଞ୍ଚିବେ 50,000 ବର୍ଷ ବଞ୍ଚିବେ କିମ୍ବା 50,000 ବର୍ଷ ଆୟୁଷ ଅଛି ଆଉ ଭୋଗ ବି ପ୍ରଚୁର ଅଛି ଧନ ସମ୍ପଦ ଖାଇବା ପିଇବା ସବୁ ପ୍ରଚୁର ଅଛି ଯୌବନଟା ସେମିତି 50,000 ବର୍ଷ ରହିବ ତାହେଲେ ଦ୍ୟାଟ୍ ଇଜ୍ କଲ୍ ଏନ୍ଜୟମେଣ୍ଟ ଏଠି ତ ଆମେ ପରିଶ୍ରମ କରି ଗୋଟେ ଚାକିରି କଲେ 60 ବର୍ଷ ହେଇଗଲାଣି 50 ବର୍ଷ ହେଇଗଲେ ଘର ଖଣ୍ଡେ କଲାବେଳକୁ ଆଉ କେତେ ବର୍ଷ ରହିବେ ଆପଣ ଏଠି ଏନ୍ଜୟମେଣ୍ଟ କିଛି ନାହିଁ ଏଠି ପରିଶ୍ରମ କରିବାକୁ ପଡ଼ୁଛି ଏଠି କିଛି ମାଗଣା କିଛି ଫ୍ରି ନାହିଁ କିଛି ଜିନିଷ ଦେଖନ୍ତୁ ଏପଟିକି ସବୁଠୁ ବଡ଼ ବଡ଼ ଧନୀ ଲୋକ ଯେଉଁମାନେ ସହିତ ବିଲିୟନେୟାର ମଲ୍ଟି ବିଲିୟନେୟାର ଦେ ଆର୍ ଅଲସୋ ୱାର୍କିଂ ସୋ ହାର୍ଡ ଲାଇକ୍ ଆସ୍ ସେମାନେ ଖଟୁଛନ୍ତି ପରିଶ୍ରମ କରୁଛନ୍ତି ଆକୁ ଏନ୍ଜୟମେଣ୍ଟ କୁହାଯାଏ ଯେଉଁ ଲୋକ ପରିଶ୍ରମ କରୁ ସେ ଏନ୍ଜୟ କ'ଣ କରିବ ସେଇଟା ବିଶେଷ କରି କିନ୍ତୁ ମନୁଷ୍ୟ ଜନ୍ମକୁ ଦୁର୍ଲଭ ବୋଲି କୁହାଯାଉଛି ମନୁଷ୍ୟ ଜନ୍ମକୁ ଦେବତା ଜନ୍ମକୁ ଦୁର୍ଲଭ ଯଦିଓ ଦେବତାମାନଙ୍କର ପ୍ରଭୁପାଦ ଲେଖିଲେ ତାଙ୍କ ପରପଟରେ ଲକ୍ଷ ଲକ୍ଷ ବର୍ଷ ଆୟୁଷ ଲକ୍ଷ ଲକ୍ଷ ଆପଣ ଜାଣିଛନ୍ତି ବ୍ରହ୍ମଲୋକର ଆୟୁଷ କେତେ ଜାଣିଛନ୍ତି ବ୍ରହ୍ମଲୋକ ଭୂ ଭୁବ ସ୍ୱ ଜନ ତପ ମହ ସତ୍ୟ ସତ୍ୟ ଲୋକ ବ୍ରହ୍ମଲୋକ ବ୍ରହ୍ମା ଯେଉଁଠି ରହୁଛନ୍ତି ବ୍ରହ୍ମଲୋକର ଆୟୁଷ କେତେ ଜାଣିଛନ୍ତି ହିସାବ କରିପାରିବେନି ବ୍ରହ୍ମାଙ୍କର ଗୋଟେ ଦିନ ହେଉଛି ସତ୍ୟ ତ୍ରେତ୍ୟ ଦପର କଳି ଆମେ ଯେଉଁ କଳି ଯୁଗରେ ଅଛେ ଆକୁ ମିଶେଇ ଦେଲେ ବ୍ରହ୍ମାଙ୍କର ଗୋଟେ ଥର ହେଉଛି 1,000 ଥର ଖୋଲିଲେ ବ୍ରହ୍ମାଙ୍କର ଗୋଟେ 12 ଘଣ୍ଟା ମୋଟେ ସତ୍ୟର କଳିର ଆୟୁଷ କେତେ ଜାଣିଛନ୍ତି କେଉଁମାନେ 5,000 ବର୍ଷ କଳିର ଆୟୁଷ କେତେ ସମ୍ପୂର୍ଣ୍ଣ 432,000 ବର୍ଷ କଳି ପୂର୍ବରୁ ଥିଲା ଦ୍ୱାପର ଯୁଗ ଦ୍ୱାପର ଯୁଗର ଆୟୁଷ କେତେ ଆର 2 ଗୁଣା 8,64,000 ବର୍ଷ ତ୍ରେତା ଯୁଗର ଆୟୁଷ
12,96,000 ବର୍ଷ ମାନେ କଳିଯୁଗର ଆୟୁଷରେ 3 ଗୁଣିଲେ 73 ଆୟୁଷ, ସତ୍ୟଯୁଗର ଆୟୁଷ 17,28,000 ବର୍ଷ, ଏ ସବୁଯାକ ମିଶେଇଦେଲେ କେତେ 43,20,000 ବର୍ଷ। ଆପଣ ହିସାବ କରନ୍ତୁ ଖାଲି 43,20,000 ବର୍ଷ, ସେଇଟା ହଜାରେ ଗୁଣିବେ ତା ଦେହରେ କେତେ ହେଲା 432 କୋଟି ବର୍ଷ। 432 କୋଟି ବର୍ଷ ବ୍ରହ୍ମାଙ୍କର ମୋଟେ 12 ଘଣ୍ଟା, ଆମର 432 କୋଟି ବର୍ଷ ବ୍ରହ୍ମାଙ୍କର ମୋଟେ 12 ଘଣ୍ଟା, ତାମାନେ ଆମର ଦିନ 12 ଘଣ୍ଟା ପୁଣି ରାତି 12 ଘଣ୍ଟା, ତାହେଲେ 864 କୋଟି ବର୍ଷ ହେଲେ ବ୍ରହ୍ମାଙ୍କର ଗୋଟେ ଡେ ଆଣ୍ଡ ନାଇଟ୍ ହେବ। ବ୍ରହ୍ମା ସେମିତି ମାସେ ବଞ୍ଚିବେ, ମାସେ ପରେ ପୁଣି ବର୍ଷ, ବର୍ଷ ପୁଣି 100 ବର୍ଷ ତାଙ୍କର, ଆପଣ ହିସାବ କରିପାରିବେନି, କାଲକୁଲେଟର ଥରେ ହିସାବ କରିଥିଲେ ପରେ କାଲକୁଲେଟର ଭର୍ତ୍ତି ହେଇଗଲା ସେପଟେ କହୁଛନ୍ତି, ତେଣୁ ହିସାବ କରିପାରିବେନି। ସେଇ ଜାଗାରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ଆୟୁଷ ସେତିକି, ତା ତଳକୁ ଯେତିକି ଆସିବେ ଭୂ ଭୁବ ସ୍ୱ ଜନ ତପ ମହ ସତ୍ୟ ସ୍ୱର୍ଗଲୋକର ଆୟୁଷ ମଧ୍ୟ ପ୍ରଚୁର, ଇନ୍ଦ୍ରଙ୍କ ପାଖରେ ଯେଉଁମାନେ ରହୁଛନ୍ତି ଏଇ ଜଗତରେ ଆୟୁଷ କେତେ ବର୍ଷ ଜାଣିଛନ୍ତି? ଆମେ ଯେଉଁ ବଞ୍ଚୁଛେ କେତେ ଜାଣିଛନ୍ତି? କଳିଯୁଗର ଆୟୁଷ କେତେ ଲୋକମାନଙ୍କ ଜାଣିଛନ୍ତି କେତେ ବର୍ଷ? ଆମର ଗୋଟେ ଲୋକର ଆୟୁଷ କେତେ? 100 ବର୍ଷ। କିନ୍ତୁ 100 ବର୍ଷରେ ନୁହଁ, କାହିଁକି ନା ଆକ୍ସିଡେଣ୍ଟାଲ ଡେଥ୍ ଅଛି, 100 ବର୍ଷ ବଞ୍ଚିବାରେ କିଛି ଗ୍ୟାରେଣ୍ଟି କିଛି ନାହିଁ, ଅଛି ଆମର ୱାରେଣ୍ଟି କାର୍ଡ଼ଟା ଦିଆଯାଇଛି ଏତିକି ବର୍ଷ, କିଛି ନାହିଁ। କେଉଁ ସମୟରେ କେହି ଜାଣି କାହାର ମୃତ୍ୟୁ କାଳ ଆସି ହୋଇଯିବ ଉପସ୍ଥିତ, କେହି ଜାଣିନାହାନ୍ତି କିଛି। ଏ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ହଟ୍ ନ୍ୟୁଜ୍ ଥିଲା, ସେମାନେ ମଧ୍ୟ ପ୍ଲାନ୍ ଥିଲା ତାଙ୍କ ଜୀବନରେ, ନା ଥିଲା? ମୋ ଘରକୁ ଯିବି, ମୋ ସ୍ତ୍ରୀକୁ ଦେଖିବି, ପିଲା ଛୁଆକୁ ଦେଖିବି, କି କୁଆଡ଼େ ଯାଉଥିଲେ ସବୁ, ଏଭ୍ରିଥିଙ୍ଗ ଜଷ୍ଟ ଫିନିଶ ୱିଦିନ୍ ମୋମେଣ୍ଟରେ ଚାଲିଗଲା ସବୁ। ତାହେଲେ ଆୟୁଷ କେତେ କହିବ? ତା କଳିଯୁଗରେ କିଛି ଆୟୁଷ ନାହିଁ, ନା ମା ଘରେ ପରେ ପିଲାଟା ଆସୁଛି, ତାହେଲେ ଆବର୍ଷନ କରାଯାଉଛି, ଆୟୁଷ କେତେ କହିବ? କେତେ ଆୟୁଷ? କେତେ? କିଛି ନାହିଁ। ଆପଣ ଫର୍ଚୁନେଟ୍ ଆଜି ବଞ୍ଚିଛନ୍ତି, ଆଜି ବଞ୍ଚିଛନ୍ତି, ଆପଣ ବହୁତ ଭାଗ୍ୟବାନ, କେହି ଜାଣିନାହାନ୍ତି କେତେବେଳେ ଚାଲିଯିବେ। ଏ ଯେଉଁ କଥା କୁହାଗଲେ, ଯେଉଁ ଶୋକରେ କୁହାଯାଇଛି, ଆପଣ ଜାଣନ୍ତୁ ପ୍ରଭୁପାଦ ଜୀବନରେ ଲକ୍ଷ୍ୟ ଦେଇଗଲେ ସମସ୍ତଙ୍କୁ, ସମସ୍ତଙ୍କୁ ଦେଇଛନ୍ତି। ଯେଉଁମାନେ ଏ ବିଷୟରେ ଜାଣନ୍ତିନି, ଭକ୍ତି ଜୀବନ ବିଷୟରେ ଆଉ ଏଇ ଇସ୍କନ ବିଷୟରେ ଜାଣନ୍ତିନି, ସେମାନେ ସମସ୍ତେ ପୁରା ବ୍ଲାଇଣ୍ଡ ହେଇ ରହୁଛନ୍ତି, ଗୋଟେ ଅନିଶ୍ଚିତ ଅନିଶ୍ଚିତତାରେ ଚାଲିଛନ୍ତି। କେତେବେଳେ ମୃତ୍ୟୁ ଆସିବ, କେତେବେଳେ କ'ଣ ହେଇଯିବ, କେହି ଜାଣନ୍ତିନି। କିନ୍ତୁ ଆପଣ ସିଓର ହେଇଯାଆନ୍ତୁ, ଆପଣ ପ୍ରୋଟେକ୍ସନ ଦେବାକୁ ଲୋକ ଅଛନ୍ତି, ହରି ଅଛନ୍ତି, ଭଗବାନ ଅଛନ୍ତି। ଦେବତାମାନେ ମଧ୍ୟ ଏତେ ଫର୍ଚୁନେଟ୍, ଏତେ ସେମାନେ ଏତେ ଭାଗ୍ୟବାନ ନୁହନ୍ତି। ଆମର ଲକ୍ଷ କୋଟି କୋଟି ବର୍ଷ, ଦେବତାମାନଙ୍କ ଆୟୁଷ ବହୁତ ବୟସ, ଖାଲି ବୟସ ନୁହେଁ, ଭୋଗ ହିଁ ପ୍ରଚୁର। ଆମେ କ'ଣ ପରିଶ୍ରମ କରି ଗୋଟେ ବଡ଼ ଚାକିରି କରୁଛେ, ଗୋଟେ କାର୍ ଖଣ୍ଡେ କିଣିଛେ, ନା ନା ଏହା ନା ନାହିଁ, କାର୍ ଖଣ୍ଡେ କିଣିଛେ, ଘର ଖଣ୍ଡେ କରୁଛେ, ସେଇଟା ମଧ୍ୟ ସବୁଦିନ ଭୋଗ କରିପାରିବାନି। କହିଲେ ଏଠି ଧନୀ କି ଗୋଟେ ରୋଗକୁ ଟେଷ୍ଟ କରୁ କରୁ ପଇସା ସରିଯିବ, ସବୁ ରୋଗ ଏମିତି ଗୋଟେ ଆଜିକାଲି ହେଉଛି, ତାକୁ ଟେଷ୍ଟ କରୁ କରୁ ପଇସା ସରିଯିବ, ଧନ ସବୁ ଚାଲିଯିବ। ଗୋଟେ ଧନକୁ ଗୋଟେ ରୋଗକୁ ପଇସା ନିଅଣ୍ଟ, କେହି ଧନୀ ନାହାନ୍ତି ଏଠି, ମାନେ ରଖନ୍ତୁ। ସେ କହୁଛନ୍ତି ଦେବତା ମାନେ ରୋଗ ନାହିଁ, ଚିରଯୌବନ, ହଜାର ହଜାର ବର୍ଷ ଆୟୁଷ, ଲକ୍ଷ ଲକ୍ଷ ବର୍ଷ ଆୟୁଷ, ଭୋଗ ପ୍ରଚୁର, ସେମାନଙ୍କ ଜୀବନକୁ ଦୁର୍ଲଭ ଜନ୍ମ କୁହାଯାଉନି, ମନୁଷ୍ୟକୁ କୁହାଯାଉଛି, ମନୁଷ୍ୟ ଜନ୍ମକୁ ଦୁର୍ଲଭ ଜନ୍ମ କୁହାଯାଉଛି। କାହିଁକି ନା ଆପଣ କାହିଁକି ଏଇଟା କହୁଛି, ଏହାର କାରଣ ହେଉଛି ପ୍ରଭୁପାଦକୁ ଦେଖେଇ ଦେଇଗଲେ ବାବା, ଦେଖି ଏ ଦୁର୍ଲଭ ଜନ୍ମକୁ ବ୍ୟବହାର କରିବା ଦରକାର। ଦୁର୍ଲଭ କାହାକୁ କୁହନ୍ତି ଜାଣିଛନ୍ତି? ଦୁର୍ଲଭ ଶବ୍ଦର ଅର୍ଥ କହିଲେ ମା କହିଲେ, ମାତାଜୀ କିଏ ଜାଣିଛନ୍ତି କହିଲେ, ଦୁର୍ଲଭ ମିନ୍ସ ୱାଟ? ଆଉ ରେୟାର କୁହ, ସ୍କେୟାର କୁହ, ତା ମାନେ କ'ଣ? ନା ଦୁର୍ଲଭ ମାନେ କ'ଣ? ସୁଲଭ ମାନେ କ'ଣ? ସହଜରେ ଯୋଉଟା ଲାଭ କରିବେ ତାକୁ ସୁଲଭ କୁହାଯାଏ। ମୁଁ କହିଲି ମୋବାଇଲ ଫୋନ କାହାର ଅଛି କହିଲେ, ସମସ୍ତଙ୍କ ପାଖରେ, ହୀରା କାହା ପାଖରେ ଅଛି କହିଲେ, ଆପଣ ଘରେ ବି ନଥିବ କାହାର, ବୁଝିପାରିଲେ ନା? ସେ କହିଲେ ଦୁର୍ଲଭ ମାନେ ବହୁ କଷ୍ଟ ଯୋଉଟା ମିଳେ, ବହୁ କଷ୍ଟ ଯୋଉଟା ମିଳେ, ବହୁ କଷ୍ଟ, ବହୁ ପରିଶ୍ରମ ଦରକାର, ବହୁ ଚିନ୍ତା ଦରକାର, ବହୁ ଏଣ୍ଡେଭର ଦରକାର, ବହୁ ପଇସା ଦରକାର, ସେ ଜିନିଷଟା ଲାଭ କରିବା ନିମିତ୍ତ। ଏ ମନୁଷ୍ୟ ଜୀବନଟା ଦୁର୍ଲଭ ମାନେ, ମନୁଷ୍ୟ ଜୀବନଟା ଦୁର୍ଲଭ ଜନ୍ମ, ଦୁର୍ଲଭ ମାନେ ତାହେଲେ କ'ଣ? ଇଏ କିଏ କହୁଛନ୍ତି କଥା ଜାଣିଛନ୍ତି? ଭାଗବତରେ ପଢ଼ିଛନ୍ତି? ଭାଗବତ ମାନେ ହାତ ଟେକିଲେ ଦେଖିବା, ସମସ୍ତେ ପ୍ରାୟ ପଢ଼ୁଥିବେ, ହାତ ଟେକିଲେ ଭାଗବତ କୁହନ୍ତି ପଢ଼ିଛନ୍ତି, ହାତ ଦେଖନ୍ତୁ, ହଁ ଭାଗବତ ପଢ଼ିଛନ୍ତି, ଜାଣନ୍ତୁ, ଯେଉଁ ପଢ଼ିନାହାନ୍ତି ବି ଜାଣନ୍ତୁ। ଏ ଭାଗବତ ପ୍ରଥମ ସ୍କନ୍ଧ ପଞ୍ଚମ ଅଧ୍ୟାୟ, ନାରଦ ମୁନି ଶିକ୍ଷା ଦେଉଛନ୍ତି ବ୍ୟାସଦେବଙ୍କୁ, ବ୍ୟାସଦେବ ହେଉଛନ୍ତି ନାରଦ ମୁନିଙ୍କ ଶିଷ୍ୟ। ଆପଣ ଜାଣିଛନ୍ତି କଳିଯୁଗ ପ୍ରାରମ୍ଭରେ
कलियुग प्रारंभ द्वापर युग तर थिला शेष समय व्यासदेव सौम्याप्रास आश्रम बसते व्यासदेव निज आश्रम व्यासदेव हूँ भगवान कृष्ण अवतार से सत्यावेश अवतार मानते भगवान देखते व्यास अवतार आसिक शास्त्र सब शास्त्र मान कौन शास्त्र मान कौन जानते शस्त्र शस्त्र मान कौन अन्य को शासन करेंगे शस्त्र मानते वेपन मान कि दंड दवा निमित्त शस्त्र व्यवहार करते शास्त्र अन्य को संयम करने निमित्त शास्त्र दि जाए रूल्स एंड रेगुलेशंस तेनाली व्यासदेव आवल शास्त्र दवा निमित्त शास्त्र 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 द्वारा समस्ते संयमित हे आगे कौन कर्तव्य कौन कर्म कौन सब जिन ठीक भाव जानपर जो व्यासदेव भगवान अवतार जो समय अपराश आश्रम बस मन भर कौतूहल जगत है द्वापर युग पर कली युग आसमें जो युग कली युग जाना ना कली कहीं कह कली युग कहीं कह सब फाइटिंग क्वारेलिंग सब स्वामी स्त्री भर झगड़ा भाई भाई भर झगड़ा गाँव गाँव भर सब झगड़ा ना झगड़ा जुआड़े जाओ दीज रहा झगड़ा कलिजुग प्रारंभ से चिंता कले वास्तव में लोक मान अवस्था कौन हम कलिजुग देखिले बस त्रिकाल से दिव्य दृष्टि देखिले कलिजुग लोक मैंने बेस कर्म प्रवण हे ड्यूटी इज गॉड समस्त खोज जब कुछ समस्त परिश्रम कर खटे समस्त आ समस्ते पापरे मध्य रहो पाप मानी पाप क्या कौन जानते पाप क्या कौन माँ कहले जानते पाप क्या कहते सिंपल डेफिनेशन पचार लोक पचारे बाहर लोक पचार कनेक्टेड है पचार लोक पाप क्या कहते कहते पाप कथ पाप मान कौन कहले बात कौन आप कहले कि एक्टिविटीज जमती आप रास्ते जाते कौन रोड सैंड नो यू टर्न स्टे बिहाइंड जेबा क्रॉसिंग 40 किलोमीटर्स पर आवर हॉस्पिटल एरिया स्कूल एरिया कहीं दे रोड सैंड बा पके चल किक टू लेफ्ट तमने एगुडा कोचे त रास्ता रो नियम ताकु जे न मानुची रास्ता को विरोध कर नियम को विरोध करुची से भगवान जो जगत रो सृष्टि करिसेंते से किछ नीति नियम देछन ताकु शास्त्र कहै जाछ ये शास्त्र नियम को उल्लंघन कार्य कले से माने पापी शास्त्र दी महिंसा परजी देसु परजीव को हिंसा करी माने आम मानस भावे विरोध कले बहुत नीति नियम अच्छे तेनाली पाप से कलिजुग लोक मैंने पाप प्रवण पाप प्रवण प्रति पदक्षेप पाप देखे कथा कहले तीन प्रकार पाप हो काय मन वाक्य मानसिक पाप मान मन खराब चिंता मानसिक पाप हरे कृष्ण लोक मैंने पाप प्रवण हे किए देखुंत व्यासदेव देखुं आप बेसिक अंडरस्टैंडिंग दौर कहीं आपको जानी प्रथम थर पर जी दरकार से कहूँ से कौन पाप प्रवण लोक मैंने कहीं आम ये भागवत श्रवण करवा साधुसंग करवा सब कहीं भगवान देखते आ विशेषकर प्रभुपाद यू मॉडर्न वर्ल्ड पूरा प्रैक्टिकल करदे आगर थी सब जिन प्रभुपाद नहीं आस लोकलोचन को नहीं आसिले समग्र विश्व को प्रचार कले समस्ते करें हरिंकर भक्ति समस्ते करें कहे पाप प्रवण हो लोक मैंने उद्धार कर किसी रास्ता ना लोक मानक से कलिजुग प्रारंभ में
ବ୍ୟାସଦେବେ ଶାସ୍ତ୍ର ଲେଖିଲେ ସବୁ ଶାସ୍ତ୍ର ଲେଖିସାରିଲା ପରେ ସବୁ ଶାସ୍ତ୍ର ଲେଖିଲେ ବେଦ ପୁରାଣ ଉପନିଷଦ ସବୁ ଲେଖିଲା ପରେ ତା ପଢ଼ିଲେ ବସି ଦେଖିଲେ କଳିଯୁଗ ଲୋକମାନେ ଏଇଟା କିଛି ବୁଝିପାରିବେନି କିଛି ବୁଝିପାରିବେନି ପ୍ରଧାନ ସଂସ୍କୃତ ବୁଝିବା ବହୁତ କଷ୍ଟ ହୋଇଯାଉଛି ସବୁ ସଂସ୍କୃତ ଲେଖାଯାଇଛି କେହି ବୁଝିପାରିବେନି ଆଜିକାଲି ସବୁ ଇଂଲିଶ ପଢ଼ୁଛନ୍ତି ଆଉ ସଂସ୍କୃତ କ'ଣ ବୁଝିଛନ୍ତି ବୁଝିପାରିବେନି ତ ସେ କ'ଣ କହିଲେ ଶେଷରେ କହିଲେ ବହୁ ମନ ଦୁଃଖ ହେଲା ତାଙ୍କର ବହୁତ ଦୁଃଖିତ ହେଲେ ଆରେ ଏତେ ପରିଶ୍ରମ କଲି କିଛି କାମରେ ଆସିବନି ଲୋକମାନଙ୍କର ଏଇ ସମୟରେ ନାରଦ ମୁନି ତାଙ୍କର ଗୁରୁ ଆସି ପହଞ୍ଚିଗଲେ ଏଇ ଶ୍ଳୋକଟା କାହିଁ ଆସିଲେ ସେ କଥା କୁହାଯାଉଛି ନାରଦ ମୁନି ତାଙ୍କ ଗୁରୁ ଆସିଲେ କହିଲେ ବତ୍ସ କଳିଯୁଗ ଲୋକମାନଙ୍କର ଆୟୁଷ ନାହିଁ ସମୟ ଏତେ ନାହିଁ ଯେ କି ବସି ପଢ଼ିବେ ଏତେ ଶାସ୍ତ୍ର ପୁରାଣ ପଢ଼ିବେ ଆଜିକାଲି ଲୋକ ବହି ବି ପଢ଼ୁନାହାନ୍ତି ଖାଲି ଫୋନ୍ ଦେଖି ପକାଉଛନ୍ତି ସମୟ କାହା ପାଖରେ ଏଭ୍ରି ୱାନ୍ ଇଜ୍ ବିଜି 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 ସମସ୍ତେ ବିଜି ଆଉ ଲେଜି ଏ ଦୁଇଟା ଜିନିଷ ଆଉ କିଛି ନାହିଁ ନା ନାଇଁ ବିଜି ହଉ ଲେଜି ଏହା ଚାଲିଛି ନା ଲେଜି ମାନେ ପରମାର୍ଥିଶୁ ଆଳସ ହଁ ଲେଜି କ'ଣ ଲୋକ ଅଛନ୍ତି କି ନା ପରମାର୍ଥିକ ଦିଗରେ ସ୍ଲୋ ପୁରା ଡ୍ୟାମ୍ ସ୍ଲୋ ପୁରା ଡେଡ୍ ସ୍ଲୋ ପୁରା ତେଣୁ ସେ କହିଲେ କହିଲେ ବାପା କଳିଯୁଗ ଲୋକମାନେ ପ୍ରାୟଣ ଆଳ ପାୟୁ ସହସଭ୍ୟ କଳୱସ୍ମିନ୍ ଯୁଗେ ଜନା ମନ୍ଦା ସୁମନ୍ଦ ମତୟୋ ମନ୍ଦ ଭାଗ୍ୟ ହି ପଦ୍ରତଃ କଳିଯୁଗ ଲୋକମାନଙ୍କର ଡିସ୍କ୍ୱାଲିଫିକେସନ୍ସ କହିଲେ ଶୁଣିନିଅ କହିଲେ ପ୍ରାୟଣ ଅଳପ ଆୟୁଷ ଆମକୁ ପ୍ରଭୁପା ସର୍ଟକଟ୍ ଦେଇଛନ୍ତି ନା ହରିନାମ କର ଭାଗବତ ଶୁଣ ଏତିକି କର କେବଳ ତୋ ଘର ଧନ୍ଦା କର ଚାକିରି କର ପରିବାର କର କିଛି ଅସୁବିଧା ମନା କରାଯାଏନି ସ୍ଥାନେ ସ୍ଥିତ ସୁଧିଗତାଙ୍ଗ ତନୁବାଙ୍ଗ ମନୋବ ଯିଏ ଯେଉଁଠି ଯାଉଛ କର କିନ୍ତୁ ସର୍ଟକଟ୍ଟା ଦେଇଛନ୍ତି ସର୍ଟକଟ୍ ଧର୍ମ ଦେଇଛନ୍ତି କଳିଯୁଗ ଆମେ ସବୁ ସର୍ଟକଟ୍ ଖୋଜିଦେଉଛେ ନା ସବୁ କେମିତି ଶୀଘ୍ର ହୋଇଯିବ ଡୋର୍ ଷ୍ଟେପ୍ ସର୍ଭିସ୍ ଚାଲିଛି କେତେ ସର୍ଟକଟ୍ ହୋଇପାରିବ ପୁରା ମୁଁ କିଛି କୁଆଡ଼େ ଯିବିନି ସବୁ ଘରେ ହେବ ସେମିତି ଆମେ ସବୁବେଳେ ଚାହୁଁଛେ ସବୁ ଜିନିଷ ସର୍ଟକଟ୍ ଚାହୁଁଛେ ସେଥିପାଇଁ ଭଗବାନ କହିଲେ ସବୁ କଳିଯୁଗ ଲୋକ ତ ସବୁ ସର୍ଟକଟ୍ ଖୋଜିବେ ତେଣୁ ସେଥିପାଇଁ ସହଜ କରିଦେଲେ ତାକୁ ପ୍ରଥମେ ହେଲା କାହିଁକିନା ପ୍ରାୟଣ ଅଳପ ଆୟୁଷ ପ୍ରାୟ ସମସ୍ତେ ଆୟୁଷ କମ୍ କଳିଯୁଗରେ କେତେ ବର୍ଷ ଆୟୁଷ କହିଲି କିଛି ଆୟୁଷ ନାହିଁ କିଏ କେତେବେଳେ ମରିବ ତାର କିଛି ନୀତିନିୟମ ନାହିଁ ନାହିଁ କିଛି ନାହିଁ କାହିଁକି ଆୟୁଷ କମିଯାଉ ଜାଣିଛନ୍ତି କିନ୍ତୁ କୁହାଯାଇଛି ଶହେ ବର୍ଷ କମି କମି ଆଭରେଜ୍ ଲାଇଫ୍ ଏକ୍ସପେକ୍ଟେନ୍ସି 60-70 ହୋଇଗଲାଣି ଏବେ ସେ କହୁଛି କାହିଁ କମିଯାଉଛି ତା'ର ବହୁତ କାରଣ ଅଛି ଖାଦ୍ୟ ପଦାର୍ଥ ସବୁ ଦୂଷିତ ଆଉ ମେଣ୍ଟାଲ୍ ଆଙ୍ଗଜାଇଟି ପ୍ରଚୁର ଆମର ଗୋଟେ ବ୍ରେନ୍ ଅଛି ଆମ ବ୍ରେନ୍ଟା ଆମର କମ୍ପ୍ୟୁଟର ଅଛି କମ୍ପ୍ୟୁଟରରେ ଏ ସେ ସି ଡ୍ରାଇଭ୍ଟା ଫୁଲ୍ ହୋଇଗଲା ଏ ତୁମେ ୟୁ ଡୋଣ୍ଟ ହାଭ୍ ଏନଫ୍ ସ୍ପେସ୍ କହୁନି ସେ ସବୁ ଦେଖିବେ କିନ୍ତୁ ଦେଖନ୍ତୁ ଆମ ବ୍ରେନ୍ରେ କେତେ ଖୁନ୍ଦିକି ପୁରଉଛେ ତାକୁ ନାଇଁ କି ତା ସ୍ତ୍ରୀ ସମସ୍ୟା ପିଲା ସମସ୍ୟା ଏ ସମସ୍ୟା ସ୍ୱାମୀ ସମସ୍ୟା ଫୋନ୍ ଖରାପ ହେଲା ତା ସମସ୍ୟା ଅଫିସ୍ ଖାଲି ସମସ୍ୟା ପୁରେଇ ପୁରେଇ ତାପରେ ଖୁନ୍ଦି ଦେଉଛେ ସେଇଥିପାଇଁ ସେ କହିଲେ ଆୟୁଷ କମିଯିବ କାରଣ ୟୁ ୱିଲ୍ ବି ଅଲୱେଜ୍ ଇନ୍ ଆଙ୍ଗଜାଇଟି ଚାରିଟା ରୁଟି ଖାଇବେ 18 ଘଣ୍ଟା ପରିଶ୍ରମ କରିବେ ପାଗଳା ନୁହଁ କରୁଛନ୍ତି ଲୋକମାନେ କେତେ ଖାଇବେ ଲୋକମାନେ ଲୋକ ଯିଏ କୋଟିପତି ହେଇଛି ସେ ମଧ୍ୟ ସେଇ ଚାଉଳ ଭାତ ଖାଉଛି ସୁନା ଚାଉଳ ଖାଉନି କିନ୍ତୁ ସେ କ'ଣ କରୁଛି ଖଟୁଛି କେତେ ଦେଖନ୍ତୁ କାହିଁକିନା ଆଙ୍ଗଜାଇଟି କେତେ ନେଉଛି ଗୋଟେ ଏଠି ଛୋଟିଆ ବ୍ରେନ୍ଟା ତାକୁ କେତେ ଆଙ୍ଗଜାଇଟି ଦେଉଛେ ଆଙ୍ଗଜାଇଟି ହେଉଛି ଆୟୁଷ କମେଇଦେବ ଭୟରେ ଯେଉଁ ଲୋକ ସବୁ ସମୟ ରହୁଛି ଏ ଷ୍ଟକ୍ ମାର୍କେଟ୍ ଡାଉନ୍ ହୋଇଗଲା ଇଏ ହୋଇଗଲା ସେଗଲା ଇନ୍ଫ୍ଲେସନ୍ ବଢ଼ିଗଲା ତା ମୁଣ୍ଡ କେତେ ଚିନ୍ତା ପୃଥିବୀ ସାରା ଚିନ୍ତା ମୁଣ୍ଡ ଭିତରେ ପଡ଼ୁଛି ସେଇଥିପାଇଁ ଆୟୁଷ କମିବ ବହୁତ କାରଣ ଅଛି ମୁଁ ଖାଲି ଆପଣ କେତେ ଆଉ ଟୁ ମଚ୍ ଡିପେଣ୍ଡେନ୍ସି ପ୍ରଭୁପା ଲେଖିଛନ୍ତି ସବୁ ଆପଣ ପଢ଼ିନେବେ କାହିଁକି ଆୟୁଷ କମୁଛି ଅଧିକ ଡିପେଣ୍ଡ କରୁଛେ କାହା ଉପରେ ଅନ୍ୟ ଲେବର ଉପରେ ନିର୍ଭର କରୁଛେ ଆପଣମାନଙ୍କର ଘର ଥିବ ଭୁବନେଶ୍ୱରରେ କାମ ବାଲି ଆସିଲା ନାହିଁ ଦୁଇ ଦିନ ବାସନ ପଡ଼ିଛି ତ ଆପଣ ନିର୍ଭର କରିଛନ୍ତି ତା ଉପରେ ନିର୍ଭର କରିଛନ୍ତି ହଉ ନା ହେଉଛି ନା ନାହିଁ ଆଗରୁ ଲୋକ ଚାଲି ନିଜେ କାର୍ଯ୍ୟ କରିଦେଉଥିଲେ ସବୁ କରିଦେଉଥିଲେ ଆଉ ଚାଲିଯାଉଥିଲେ ଲୋକମାନେ ସାଇକେଲ ଚଲାଉଥିଲେ ସବୁ କିଛି ନାହିଁ ଏଭ୍ରିଥିଙ୍ଗ ଡିପେଣ୍ଡେଣ୍ଟ ଗାଡ଼ି ବନ୍ଦ ହୋଇଯିବ ଚାଳୁ କିଲୋ 100 ଟଙ୍କା ହୋଇଯିବ ସାଙ୍ଗେ ସାଙ୍ଗେ ତା'ମାନେ ସବୁବେଳେ ନିର୍ଭର କରୁଛେ ଆମେ ଆପଣ ଦେଖୁନାହାନ୍ତି ପୁରା ଅଲୱେଜ୍ ଡିପେଣ୍ଡେଣ୍ଟ ଆଉ ଯେ ଲୋକ ନିର୍ଭର କୁ ସେ ଲୋକ ଶାନ୍ତିରେ ରହିପାରିବନି ଶାନ୍ତିରେ ରହିପାରିବ ସେଥିପାଇଁ କହିଲେ ଆୟୁଷ କମୁଛି ବହୁତ କାରଣ ଅଛି ପ୍ରଥମେ ଆଙ୍ଗଜାଇଟି ବହୁତ ନେଉଛି ଆଙ୍ଗଜାଇଟି ନେଉଛି କହିଲେ ପ୍ରାୟଣ ଅଳପ ଆୟୁଷ କଳିଯୁଗରେ ଆୟୁଷ କମିବ ଲୋକଙ୍କର ପ୍ରାୟଣ ଅଳପ ଆୟୁଷ ସଭ୍ୟ କଳୌ ଅସ୍ମିନ୍ ଅସ୍ମିନ୍ କଳିଯୁଗେ ଏଇ କଳିଯୁଗରେ ମନ୍ଦାସୁ ମନ୍ଦ ମତୟ ମନ୍ଦ ମିନ୍ସ ସ୍ଲୋ ମନ୍ଦର ଦୁଇଟା ଜିନିଷ ଶବ୍ଦର ଅର୍ଥ ହେଉଛି ମନ୍ଦ ମାନେ ସ୍ଲୋ ଆଉ ଗୋଟେ ବ୍ୟାଡ୍ ଖରାପ ଜିନିଷ ସବୁବେଳେ ଖରାପ ଜିନିଷ ପ୍ରତି ମତିସାଣ ସାଙ୍ଗେ ସାଙ୍ଗେ ଆସୁଛି
କି ପରବିଷୟରେ ଗପିଲା ସାଙ୍ଗେ ସାଙ୍ଗେ ମନସ୍ ଚିନ୍ତା କରିଦେଉଛି ତା କଥା ସବୁବେଳେ ଖରାପ ଜିନିଷ ଯେତେ ଭଲ ଲାଗିବ ସେଇଟା ସବୁ ଏଇଟା କଳିଯୁଗର ସ୍ୱଭାବ ସମୟର ପ୍ରଭାବ ଏଇଟା ଗୋଟେ ଆସୋସିଏସନ୍ ରହିବନି ସବୁବେଳେ ଯେତେ ଯେତେ ଖରାପ କଥାଟା ଭଲ ଲାଗିବ ସେ କହିଲେ ମନ୍ଦ ଆଉ ସ୍ଲୋ ମନ୍ଦର ଆଉ ଗୋଟେ ଶବ୍ଦର ଅର୍ଥ ହେଉଛି ସ୍ଲୋ ଯେମିତି ଘୋଡ଼ାଟା ମନ୍ଦ ଗତିରେ ଯାଉଛି ମାନେ ସ୍ଲୋ ଯାଉଛି ସେମିତି ପରମାର୍ଥିଷୁ ଆଲସ ଆଉ ସବୁ ବସ୍ତୁରେ ମନ ଅଣ୍ଟା ଭିଡ଼ି ଦେଉଛେ ଉଠିଯାଉଛି ସାଙ୍ଗେ ସାଙ୍ଗେ କିନ୍ତୁ ଟିକେ ଜପ କରିବା ଟିକେ ଭଗବାନ ଡାକିବା ଟିକେ ଭାଗବତ ଶୁଣିବା ସେଥିପ୍ରତି ମୋଟେ ଆଗ୍ରହ ହେବନି କେତେ ଡାକିବନି ମାନେ କେତେ ଫୋନ୍ କରି ଡାକ ଇଏ କର ମେସେଜ୍ ଦିଅ ଇଏ କର ତଥାପି ଲୋକ ପୁରା ସ୍ଲୋ ଏତେ ଆଗ୍ରହ ଆସିବନି ମନ୍ଦ ସୁମନ୍ଦ ଖାଲି ମନ୍ଦ ନୁହଁ ସୁମନ୍ଦ ଆହୁରି ମନ୍ଦ ଅଧିକ କଳିଯୁଗ ଯେତେ ଅଗ୍ରଗତି କରିକି ଚାଲିବ ଏଗୁଡ଼ାକ ସବୁ ଧୀରେ ଧୀରେ ଧୀର ହୋଇଯିବ ସବୁ ରାସ୍ତାଘାଟ ବଢ଼ିଯାଇଛି ବହୁତ ଦଶ ବର୍ଷ ପୂର୍ବରୁ ଭୁବନେଶ୍ୱର କ'ଣ ଥିଲା ଆମେ ପାଠ ପଢ଼ୁଥିଲି ୟୁନିଭର୍ସିଟିରେ ପାଠ ପଢ଼ୁଥିଲୁ ଉତ୍କଳ ୟୁନିଭର୍ସିଟି ଅଲଗା ଏଇଠି ଆସିବାକୁ ଭୟ ଲାଗେ ଆମକୁ ବର୍ତ୍ତମାନ ପୁରା କେନ୍ଦ୍ର ପୁରା କସ୍ମୋପଲିଟାନ୍ ସିଟି ହୋଇଗଲାଣି ସେ କହିଲେ ମନ୍ଦ ସୁମନ୍ଦ ମତୟ ମନ୍ଦ ଭାଗ୍ୟ ପଦ୍ରତା ଖାଲି ସେତିକି ନୁହେଁ କହିଲେ ସୁମନ୍ଦ ପୁରା ଡେଡ୍ ସ୍ଲୋ ପୁରା ଅତି ସ୍ଲୋ କେତେ ପେଲିବ ତୁମେ ଲୋକଙ୍କର ପେଲି ଠେଲି ଖାଲି ଆଣିବା କଥା ନା ଆଉ ସହଜ ନୁହେଁ ଏତେ ଲୋକ ଯେମିତି ଆଗ୍ରହ ନାହିଁ ଗୋଟେ ମେଲୋଡ଼ି ଚାଲିଥିବା କିମ୍ବା ଗୋଟେ କ'ଣ ଚାଲିଲା ଲୋକମାନେ ପୁରା ଆଗରୁ ଅଧଘଣ୍ଟା ଆଗରୁ ଠିଆ ହେଇଯାଉଛନ୍ତି ଯାଇକି କାହିଁକିନା ସେଇଟା ଇନ୍ଦ୍ରିୟ ତୃପ୍ତି ଅଛି ଏଥିରେ କିଛି ଇନ୍ଦ୍ରିୟ ତୃପ୍ତି ନାହିଁ ପ୍ରଭୁପାତ କ'ଣ କଲେ ବହୁତ ଚତୁର ଲୋକ ତ ସେ ଛୁଆଟା ଆମର ଖାଉନି କୁଇନାଇନ୍ ଖାଉନି ତ ମ୍ୟାଲେରିଆ ହେଇଛି ତାକୁ ମିଠେଇ ଭିତରେ ପୁରେଇକି ଦେଇଦେଉଛନ୍ତି ସେମିତି ପ୍ରଭୁପାତ ସେଇ ଇସ୍କନ୍ ସେଇ ଏକା ଜିନିଷ ସେ ଭକ୍ତି ଦେଲେ ବିରାଟ ସୁନ୍ଦର ବ୍ୟବସ୍ଥା କର ପ୍ରସାଦ ବ୍ୟବସ୍ଥା ବଢ଼ିଆ ବଢ଼ିଆ କୀର୍ତ୍ତନ ଫିର୍ତ୍ତନ ଏମିତି କରି ତାକୁ ମିଠେଇ ଭିତରେ କୁଇନାଇନ୍ଟା ଦେଇଦେଲେ ଏମିତି କରିଛନ୍ତି ଆମକୁ ନହେଲେ ସହଜରେ ଆସିବେ କି ଲୋକ ମୋଟେ ନୁହଁ ସବୁବେଳେ ଖୋଜିବ ସବୁବେଳେ ଗୋଟେ ଏନ୍ଜୟମେଣ୍ଟ କ'ଣ ଅଛି ଦେଖା ଓକେ ଡ୍ୟାନ୍ସ ଡ୍ୟାନ୍ସ ଦେଖ ଡାଇନ୍ ଡ୍ୟାନ୍ସ ଏଇଭଳିଆ ମୁଁ ଏହା ଚାଲିଛି ନା ମୁଁ ଖାଅ ପିଅ ମଜା କର ଡ୍ୟାନ୍ସ କର ସବୁ କର ଇସ୍କନରେ ସବୁ ବ୍ୟବସ୍ଥା ଅଛି ସେଥିପାଇଁ ଲୋକ ଆସୁଛନ୍ତି ତେଣୁ ସେଥିପାଇଁ କହିଲେ କ'ଣ ନା ମନ୍ଦ ସୁମନ୍ଦ ମତ ଇଓ ମନ୍ଦ ଭାଗ୍ୟ ଭଦ୍ରତା ସୁମନ୍ଦ ମନ୍ଦ ଭାଗ୍ୟ ମନ୍ଦ ଭାଗ୍ୟ କହିଲେ ଯଦିଓ କୁହାଯାଇଛି କେବଳ ହରିନାମ କରିବା ସହଜ ଉପାୟ କଳିଯୁଗରେ କଳୌତତ୍ ହରି କୀର୍ତ୍ତନାଥ ଅନ୍ୟ ଯୁଗରେ ଥିଲା ତପସ୍ୟା କରିବା ଅନ୍ୟ ଯୁଗରେ ତପସ୍ୟା କରିବାର ଥିଲା ଆପଣ ଜାଣନ୍ତୁ ସତ୍ୟ ଯୁଗରେ କୃତୈଜ୍ୟାୟତେ ବିଷ୍ଣୁ ଭଗବାନଙ୍କୁ ସତ୍ୟ ଯୁଗରେ ଧ୍ୟାନ କରୁଥିଲେ ଯେଉଁ ମେଡ଼ିଟେସନ୍ କହନ୍ତି ସତ୍ୟ ଯୁଗରେ ଥିଲା ଏଇ ଯୁଗରେ ନୁହଁ ଲୋକମାନଙ୍କ ଚିତ୍ତ ଏତେ ଶୁଦ୍ଧ ଥିଲା ପରିବେଶ ଏତେ ଶୁଦ୍ଧ ଥିଲା ସେଥିରେ ଲୋକମାନେ ମନ ବିଚଳିତ ହେଉନଥିଲା ପରିବେଶ ସୁନ୍ଦର ଥିଲା ଆୟୁଷ ପ୍ରଚୁର ଥିଲା ସତ୍ୟ ଯୁଗରେ ଗୋଟେ ଲୋକର ଆୟୁଷ 100,000 ବର୍ଷ 100,000 ବର୍ଷ ମାନେ ବହୁ ବର୍ଷ ସେ ତପସ୍ୟା କରିପାରିବ ତ୍ରେତୟା ଯୁଗରେ ଆୟୁଷ କମିଗଲା 10,000 ବର୍ଷ ହୋଇଗଲା 1/10 ପୁରା ଚାଲିଗଲା 10,000 ବର୍ଷରେ ସେଥିପାଇଁ ସେ ଚାଲିଗଲା ସେ ପ୍ରକାର ପ୍ରଚେଷ୍ଟା ଚାଲିଗଲା ଧ୍ୟାନ କରିବା ସେ ପ୍ରଣାଳୀ ଚାଲିଗଲା ଆସିଗଲା ତ୍ରେତୟା ଯୁଗରେ ଆସିଲା ଯଜ୍ଞ କର୍ମ ଦ୍ୱାପର ଯୁଗରେ ଦ୍ୱାପରେ ପରିଚର୍ଯ୍ୟା ଦ୍ୱାପର ଯୁଗରେ କ'ଣ ହେଉଛି ନା ଆହୁରି 1/10 କମିଗଲା ଆୟୁଷ 1,000 ବର୍ଷ ହୋଇଗଲା ସେଥିପାଇଁ ଦ୍ୱାପରେ ପରିଚର୍ଯ୍ୟା ଠିକ୍ ଅଛି ଯଜ୍ଞ କରିପାରିବନି ଠାକୁରଙ୍କୁ ରଖିକିରି ମନ୍ଦିର କରି ଘରେ ଘରେ ମନ୍ଦିର କରି ଠାକୁରଙ୍କୁ ଠିକ୍ ଭାବେ ସେବା କରିବା କଳିଯୁଗରେ ଆହୁରି 1/10 ହୋଇଗଲା 1,000 ବର୍ଷର 1/10 100 ବର୍ଷ ହୋଇଗଲା କଳୌତତ୍ ହରି କୀର୍ତ୍ତନାଥ କଳିଯୁଗରେ ହେଉଛି ହରି କୀର୍ତ୍ତନ ଆଉ କିଛି ନାହିଁ ହରେ କୃଷ୍ଣ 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 ହରେ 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 ରାମ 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 ହରେ ହରେ କଲେ କଲୌତତ୍ ହରି କୀର୍ତ୍ତନାଥ ଆଉ କିଛି ନାହିଁ କାହିଁକି ନା ଆମ ପାଖରେ ସମୟ ନାହିଁ ଆସନ ପ୍ରାଣାୟାମ ଧ୍ୟାନ କରିବା ପାଇଁ କାହିଁକି ଏଇ ଯେଉଁ ରାମଦେବ ବାବା ସବୁ ସବୁ କ'ଣ ସେ କହୁଛନ୍ତି ବାବା ଫାବା ସେ ଠିକ୍ କରୁଛନ୍ତି ଯେ କିନ୍ତୁ ସେଇଟା ପରମାର୍ଥିକ ଉନ୍ନତି ପାଇଁ କିଛି ନୁହଁ ମୋର ବ୍ଲଡ଼ ସୁଗାର ବଢ଼ିଯାଇଛି ମୁଁ ମିଠେଇ ଖାଇପାରୁନି ସେଇଟା କଲେ ଟିକେ ଡାଉନ୍ ହେଇଯିବ ମୁଁ ମିଠେଇ ଖାଇବି ଏଇଥିପାଇଁ କରୁଛନ୍ତି ଲୋକ ଶରୀର ସୁସ୍ଥ ନିମିତ୍ତ କିନ୍ତୁ ଭଗବାନ ଗୀତାରେ କହିଲେ ଯୋଗର ଲକ୍ଷ୍ୟ ହେଉଛି ଭଗବାନଙ୍କୁ ଲାଭ କରିବା ଯୋଗିନାମ ଅପିସର ବେସାଙ୍ଗ ମଦ୍ଗତେନ ଅନ୍ତର ଆତ୍ମନା ଏସବୁ ଆସନ ପ୍ରାଣାୟାମ ଧ୍ୟାନ ଧାରଣା ଏସବୁ କାହିଁ କରୁଛନ୍ତି ନା ଶରୀର ସୁସ୍ଥ ନିମିତ୍ତ ବ୍ଲଡ଼ ସୁଗାର ଡାଉନ୍ ହେଇଯିବ ତୁମର ଏଇଟା ହେଇଯିବ ଲୋକ ଆଜିକାଲି କ'ଣ କରୁଛନ୍ତି ନା ସେସବୁ ପରମାର୍ଥିକ ପାଇଁ କରୁନାହାନ୍ତି ତାପରେ ସେ କହୁଛନ୍ତି କଳୌତତ୍ ହରି କୀର୍ତ୍ତନ କଳିଯୁଗରେ କେବଳ ହରି କୀର୍ତ୍ତନ କରିବା ଭଗବତ କୀର୍ତ୍ତନ ନାମ କୀର୍ତ୍ତନ କରିବା କିନ୍ତୁ ଏତେ ସେ କହିଲେ ସେ ଶ୍ଳୋକରେ କହୁନାହାନ୍ତି ମନ୍ଦ ଭାଗ୍ୟ ସୁବିଧା ଅଛି ଆପଣ ଦେଖନ୍ତୁ ଦ୍ୱାପର ଯୁଗରେ ଧ୍ୟାନ କରି ଯେ ଭଗବାନଙ୍କୁ ପାଇବା ବହୁତ କଷ୍ଟ ହେଉଥିଲା ବିଶ୍ୱାମିତ୍ର ମୁନି 60,000 ବର୍ଷ ବସିଲେ ତଥାପି ପଡ଼ିଗଲେ ମେନକା ଯେ ପଠେଇଦେଲେ କିଏ ଆପଣ ଜାଣିଥିବେ ଷ୍ଟୋରି ଜାଣିଥିବେ ମେନକା ଆପଣଙ୍କୁ ପଠେଇଲେ ଇନ୍ଦ୍ର ପଠେଇଲେ
ବିଶ୍ୱାମିତ୍ର ମୁନି ତା ସହିତ ସମ୍ପର୍କ ରଖି ଶକୁନ୍ତଳା ଜନ୍ମ ହେଲେ ଭରତ ବଂଶ ଆସିଲା ଯେ ଏତେ ବର୍ଷ ତପସ୍ୟା କରିଗଲା ଦ୍ୱାପରେ ତ୍ରେତୟା ଯୁଗରେ ବହୁତ ଯଜ୍ଞାନୁଷ୍ଠାନ କଲା ପରେ ମଧ୍ୟ ସେ ସିଦ୍ଧି ଲାଭ ମିଳେନି ଆଉ ଦ୍ୱାପର ଯୁଗରେ ବିଗ୍ରହ ଅର୍ଚ୍ଚନା କରି ଏତେ ସହଜ ନୁହଁ ଏତେ ସବୁ କଷ୍ଟ କରି ଯଦି ଯେଉଁ ଭରିଙ୍କୁ ସନ୍ତୁଷ୍ଟ କରିହୁଏନି କଳିଯୁଗରେ ସହଜ ସହଜ ସରଳ ଉପାୟ ହେଉଛି କ'ଣ ନା କଳଉତା ତ ହରିକୀର୍ତ୍ତନ କେବଳ ହରିକୀର୍ତ୍ତନ କରିବା କିନ୍ତୁ କଳିଯୁଗର ଲୋକମାନଙ୍କୁ କ'ଣ କହିଲା ମନ୍ଦଭାଗ୍ୟ ମନ୍ଦଭାଗ୍ୟ କହିଲେ ଏତେ ସହଜ ଉପାୟ ଦିଆଯାଇଛି କିନ୍ତୁ ସେ ସେଇଟାକୁ ଗ୍ରହଣ କରିବେନି ସହଜରେ କେତେ ପ୍ରକାର ବାବା କେତେ ମଠ କେତେ ପ୍ରକାର ଧର୍ମ ସଂସ୍ଥା ସବୁ କିଏ କହୁଛି ନା ଏଗୁଡ଼ା ସବୁ ମିଛ କଥା ଆମ ଧ୍ୟାନ କରାଯାଉଛି କେତେ ପ୍ରକାର ବାବା ବାହାରିଲେଣି ଦେଖୁନାହାନ୍ତି କଳିଯୁଗଟା ଏମିତିଆ ଏ ପ୍ରକାର ଗୋଟେ ଅଧର୍ମର ଯୁଗ ଆପଣଙ୍କୁ ନିର୍ମଳ ନାମ ନାମ ଭଗବାନଙ୍କର ନାମ ଗ୍ରହଣ କରିବା ନାମ ସଂକୀର୍ତ୍ତନ ରୂପକ ନିର୍ମଳ ଧର୍ମରେ ଧର୍ମରେ ଏଠୁ ସ୍ଥିର କରିଦେବ ନିହତ କେତେ ପ୍ରକାର ଲୋକମାନେ ଥିବେ ନା ଏତେ ପ୍ରକାର ଧର୍ମ ଦେଖୁନା କେତେ ମାର୍କେଟରେ କେତେ ଧର୍ମ ଦେଖୁନାହାନ୍ତି ଇସ୍କନ ବାଲା ଗୋଟେ ସିଏ ବାଲା ଗୋଟେ ସିଏ ବାଲା ଗୋଟେ କେତେ ପ୍ରକାର କେମିତି ଆପଣ ଏଇଟା ଜାଣିପାରିବେ ଏଇଟା ଶୁଦ୍ଧ ବୋଲି କେମିତି ଜାଣିବେ ଲୋକ ବହୁତ ଲୋକ କ'ଣ ନା କନଫ୍ୟୁଜନ୍ ଅଛନ୍ତି ପ୍ରକୃତରେ ଧର୍ମ ଫର୍ମ କିଛି ନାହିଁ ଯାହା ଯିଏ ଯେତେ ଦିନ ଖାଉଛ ପିଅ ମଜା କର ଦିନ ମରିଗଲେ ଗଲା ଅନେକ ଲୋକ ଏମିତି ବାହାରିଲେଣି ନା ନା ନାଇଁ ଧର୍ମ ଅଛି ନା କାରଣ ଧର୍ମ ଛାଡ଼ିଦେଲେ ଆପଣ ପଶୁ ହେଇଯିବେ ଧର୍ମେଣ ହୀନା ପଶୁ ଭି ସମାନା ଧର୍ମ ଅଛି କି ସଦ୍ଧର୍ମଟା କ'ଣ ସେଇ ବିଷୟରେ କଳିଯୁଗଟାକୁ ସ୍ଥିର କରିବା ବହୁତ କଷ୍ଟ ବହୁ କଷ୍ଟ ସେଇଥିପାଇଁ ଯଦିଓ ସହଜ ଦିଆଯାଇଛି ଭଗବତ ଗୀତା ଭାଗବତ ଅଧ୍ୟୟନ ସାଧୁ ସଂଘ ହରିନାମ କଲେ ଜୀବର ଉଦ୍ଧାର ମିଳିଯିବ କିନ୍ତୁ ମନ୍ଦଭାଗ୍ୟ କେତେ କେତେ ପ୍ରକାର ଏତେ ପ୍ରକାର ଧର୍ମ ଆସି ପହଞ୍ଚିଯିବ ସେ ଠିକ୍ କରିପାରିନି କେଉଁପଟେ ଯିବି କଳିଯୁଗରେ ଏମିତି ହେଇଯାଇଛି ତେଣୁ ସେଥିପାଇଁ କହିଲେ ମନ୍ଦଭାଗ୍ୟ ହିପାଦ୍ର ତାହା କଳିଯୁଗ ଲୋକମାନଙ୍କର ଡିସ୍କ୍ୱାଲିଫିକେସନ୍ଟା ଦେଖାଉଛନ୍ତି ସେ ଅଯୋଗ୍ୟତାଟା କ'ଣ କଲି ସେ କହିଲେ ଉପଦ୍ରତା ସବୁବେଳେ ଉପଦ୍ରବ ରହିବ ଶରୀର ସମସ୍ତା ସମସ୍ୟା ଘରେ ସବୁବେଳେ ଝଗଡ଼ା ଘରେ ସମସ୍ୟା ବାହାରେ ପରିବେଶ ସମସ୍ୟା ପ୍ରଚୁର ଗରମ ହେଉଛି ଇଏ ହେଉଛି ସେଥିରେ କରୋନା ଆସିଲା ଆକ୍ସିଡେଣ୍ଟ ହେଲା କେତେ ପ୍ରକାର ପ୍ରତିଦିନ ସମସ୍ୟା ଏଥିରେ ସେ ସ୍ଥିର କରିଦେବନି ତାକୁ ଉପଦ୍ରବ ଜୀବନଟା ସମସ୍ତେ ଉପଦ୍ରବ ନା ଘରେ ଆଣିକି ଫୋନ୍ ଥୋଇଛେ ଟିଭି ଥୋଇଛେ ସବୁବେଳେ ଯାହା ଖବର ଆଣି ପହଞ୍ଚାଉଛି ଆପଣ ବସିଥିବେ ଗୋଟେ ଆରାମରେ ବସିଥିବେ ଫୋନ୍ ଆସିଲା ଉଠି ଚାଲ ତାପରେ ସବୁ ସେ ଉପଦ୍ରବ ଆମର ଗୋଟେ ଶାନ୍ତି ନାହିଁ କହିଲେ ଏଇ ପ୍ରକାର ଲୋକମାନଙ୍କ ପାଇଁ କିଛି ରାସ୍ତା ନାହିଁ ଉଦ୍ଧାର ପାଇବାର ସେଥିପାଇଁ ନାରଦ ମୁନି କହିଲେ ରେ ବାବା ଆଦୌ ଅନ୍ତେ ଚ ମଧ୍ୟେ ଚ ହରି ହିଁ ସର୍ବତ୍ର ଗୀୟତେ ହରିଙ୍କ ବିଷୟରେ ଲେଖ ଆଉ କିଛି ନାହିଁ ଗୋଟେ ଶାସ୍ତ୍ର ଲେଖ ଭାଗବତ ଶାସ୍ତ୍ର ଲେଖ ସେଥିରେ କେବଳ ଭଗବାନ ହରିଙ୍କ ବିଷୟରେ କୁହାଯିବ ଆଉ କିଛି ନାହିଁ କାହିଁକିନା କଳିଜି ଲୋକମାନଙ୍କ ସମୟ ନାହିଁ ଧୈର୍ଯ୍ୟ ନାହିଁ ଶକ୍ତି ନାହିଁ ସବୁ କରିବା ପାଇଁ କେବଳ ଭାଗବତ ଶାସ୍ତ୍ର ଲେଖ ଭାଗବତ ଶାସ୍ତ୍ରରେ କ'ଣ କୁହାଯାଇଛି ଜାଣିଛନ୍ତି ଭାଗବତ ମିନ୍ସ ଭଗବାନଙ୍କର ବିଷୟରେ କୁହାଯାଇଛି କେବଳ ଭଗବାନ ହରିଙ୍କର ଗୁଣଗାନ କରାଯାଇଛି କ'ଣ ଆଦୌ ଅନ୍ତେ ଚ ମଧ୍ୟେ ଚ ହରି ହିଁ ସର୍ବତ୍ର ଗୀୟତେ ଆରମ୍ଭରୁ ମଧ୍ୟଭାଗରେ ଆଉ ଶେଷରେ କେବଳ ଭାଗବତ ମାନେ କୃଷ୍ଣଙ୍କ ବିଷୟରେ କୁହାଯାଇଛି ଏଇ ଶ୍ଳୋକରେ ସେଥିରେ କହିଲେ ଏଇଠି ଗୋଟେ ସେ ଶ୍ଳୋକଟା କହୁଛନ୍ତି କିଏ ନାରଦ ମାନେ କହୁଛନ୍ତି ତସେବ ହେତ ପ୍ରୟତେ ତ କୋବିଦ ନ ଲଭ୍ୟତେ ଯଦ ଭ୍ରମତାଧ ତଂ ଲଭ୍ୟତେ ଯଦ ତଲଭ୍ୟତେ ଦୁଃଖ ବଦନ୍ୟତ ସୁଖମ କାଳେନ ସର୍ବତ୍ର ଗଭୀର ରଙ୍ଗସା ଆପଣମାନେ ଶିକ୍ଷିତ ଲୋକ ବୁଝିପାରିବେ ସୁନ୍ଦର କଥା କହିଛନ୍ତି ପୁରା ଲଜିକ୍ ଦେଇ କହୁଛନ୍ତି ଏତେ କହିଛନ୍ତି ଭାବପ୍ରବଣ କିଛି ନାହିଁ ଜିନିଷଟା କି ସେମିତି ଗୋଟେ ଇଲଜିକାଲ କି ସେଣ୍ଟିମେଣ୍ଟାଲ ଜିନିଷ କିଛି ନାହିଁ ପୁରା କ୍ଲିନ୍ ପୁରା କ୍ଲିଅର ଦେଇଛନ୍ତି ଲଜିକ୍ଟା ଦେଖନ୍ତୁ ଆମେ ଦୁଃଖ କାହିଁ ପାଉଛେ ସୁଖ କେମିତି ମିଳେ ପ୍ରଥମେ କହିଲେ ତସୈବ ହେତୁ ପ୍ରୟତେ ତ କୋବିଦ କୋବିଦ ମିନ୍ସ ବିଦ୍ୱାନ ଲୋକ ଯେଉଁମାନଙ୍କର କିଛି ଗୁଡ୍ ବ୍ରେନ୍ ଅଛି ସୁମେଧ ସହ ଭଲ ବ୍ରେନ୍ ଅଛି ଚିନ୍ତା କରିପାରନ୍ତି ଯେଉଁମାନେ ସେଇଥିପାଇଁ ଚେଷ୍ଟା କରିବେ ଜୀବନସାରା ଆମେ ସବୁବେଳେ ପ୍ରୟାସ କରୁଛେ ନା ପ୍ରୟତା ତ ଅର୍ଥ ହେଉଛି ଏଣ୍ଡେଭର ଚେଷ୍ଟା କରୁଛେ କ'ଣ ପାଇଁ ଚେଷ୍ଟା କରୁଛେ ଧନ ପାଇଁ ପିଲାଛୁଆ ପରିବାର ପାଇଁ କିଛି ପଦବୀ ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି ଏହାକୁ କହିଲେ ଲକ୍ଷ୍ୟ ଆମର ଆମ୍ବିସନ୍ସ କହିଲେ ଏଗୁଡ଼ାକ ସବୁ ଆଭେଲେବୁଲ୍ ଅଛି ସବୁଠି ଆମର ଚେଷ୍ଟା କ'ଣ ଯଦି ସବୁ ଚେଷ୍ଟାକୁ ବଏଲ୍ ଡାଉନ୍ କରିଦେବେ ଏଇ ଚାରିଟା ଆସିବ ଆହାର ନିଦ୍ରା ଭୟ ମୈଥୁନ ଆପଣ ସାଇଣ୍ଟିଷ୍ଟ ହୁଅନ୍ତୁ ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ ଆଇଟି ପ୍ରଫେସନାଲ୍ ହୁଅନ୍ତୁ ବଡ଼ ବିଜନେସ୍ ଆଇକନ୍ ହୁଅନ୍ତୁ ସମସ୍ତେ ଏଇ ଚାରିଟା ଜିନିଷ କରୁଛନ୍ତି ଜାଣିଥିବେ ଆହାର ମାନେ ଖାଇବା ଟିକେ ଭଲ ଖାନାପିନା ହେବ ନିଦ୍ରା ଶୋଇବା ଭଲ କିରି ଗୋଟେ ଘର ସୁନ୍ଦର ହେବ ହ୍ୱାଇଟ୍ ୱାସ୍ ହେଇଥିବ ବଡ଼ ବ୍ଲେଡ଼୍ ପଡ଼ିଥିବ ସବୁ କ'ଣ କ'ଣ ଲାଗିଥିବ ସ୍ଲିପ୍ ୱେଲ୍ ଗଦି ପଡ଼ିଥିବ ସବୁ ଶୋଇ ଭଲ
ସବୁ ଚାଲିଛି ନା ପ୍ଲାନ୍ଟା ଦେଖୁନି ଆମ ଜୀବନ ସାରା ସେଇ ଚିନ୍ତା ଚାଲିଛି ନା ସେ କହୁଛନ୍ତି ନିଦ୍ରା ଭୟ ଜୀବନକୁ ରକ୍ଷା କରି ଶରୀରକୁ କେମିତି ରକ୍ଷା ଜୀବନ କଥା ଶରୀରକୁ କେମିତି ରକ୍ଷା କରିବି ଟିକେ କ'ଣ ପେଟ କ'ଣ ଗଡ଼ଗଡ଼ ହେଲେ ଚାଲ ଡାକ୍ତର ପାଖକୁ ଚାଲ ସାଙ୍ଗେ ସାଙ୍ଗେ କାରଣ ମରିବ କି ଚାହୁଁନାହାନ୍ତି କେଶ କଳା କରି ପକା ସେ ଧଳା ଦେଖାଗଲାଣି ତାକୁ ସବୁ ଚାଲିଛି ଶରୀର କେମିତି ଆମେ କରିପକା କେମିତି ଡିଜାଇନ୍ କେମିତି କ'ଣ ରକ୍ଷା କରିବା ସବୁ ଗରମ ହେଲା ଲଗା ସେ ଏସି ଲଗା ଆସିଲା ଶୀତ ଆସିଲା ରୁମ୍ ହିଟର୍ ଲଗାଇ ଦିଅ ଏ ଡାକ୍ତର ଆରାମରେ ଯିବ ସବୁବେଳେ ଶରୀରକୁ ଆମେ କେତେ ଆରାମ ଦେଉଛେ ବୁଝିପାରିଲେ କହୁଛନ୍ତି ଶରୀରକୁ ରକ୍ଷା କରିବା ଆହାର ନିଦ୍ରା ଭୟ କହିଲେ ଶରୀରକୁ ରକ୍ଷା କରିବା ମୈଥୁନ କହିଲେ ସେକ୍ସ ଲାଇଫ୍ ଏଇଟା ବିଷୟରେ କହିବା ଦରକାର ନାହିଁ ସମସ୍ତେ ଜାଣିଛନ୍ତି ସମସ୍ତେ ବି ଏଥିପାଇଁ ଧାଇଛି ଏ ଚାରିଟା ଜିନିଷ ସମସ୍ତେ ଜଗତରେ କରୁଛନ୍ତି ପ୍ରଭୁପାଦ ଏହି ପ୍ରଶ୍ନ ପଚାରିଦେଲେ ବିଦେଶରେ ପଚାରିଲେ ଆମେ ସଭ୍ୟତା ଏ ସଭ୍ୟତା ମାନେ ଏଇ ସଭ୍ୟତା କାହାକୁ କହନ୍ତି ସଭ୍ୟତା କାହାକୁ କହନ୍ତି ମାନେ ଏଇଟା ଏତେ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି ତାକୁ ଆମେ ଭାବୁଛେ ଏଇଟା ମଡର୍ଣ୍ଣ ସିଭିଲାଇଜେସନ୍ ଏଇ ଚାରିଟା ଜିନିଷ ଚାଲିଛି ପ୍ରଭୁପାଦ ଯେତେବେଳେ ଆମେରିକା ଗଲେ ବିଦେଶୀ ଲୋକମାନଙ୍କୁ ଏ ଲୋକମାନଙ୍କୁ ଏଇ ପ୍ରଶ୍ନ ପଚାରିଲେ ହ୍ୱାଟ୍ ୟୁ ମିନ୍ ବାଇ ସିଭିଲାଇଜେସନ୍ ଦ ଡଗ୍ ଇଜ୍ ରନିଂ ଅନ୍ ଫୋର୍ ଲେଗ୍ସ ଆଣ୍ଡ ୱି ଆର୍ ରନିଂ ଅନ୍ ଫୋର୍ ଟାୟାର୍ସ ଦିସ୍ ଇଜ୍ ନଟ୍ ଦ ଆଡ଼ଭାନ୍ସମେଣ୍ଟ ଆମେ ଚାରିଟା ଚକାରେ ଦୌଡ଼ୁଛୁ କୁକୁର ଚାରିଟା ଗୋଡ଼ରେ ଦୌଡ଼ୁଛେ ଏଥିରେ ଅଗ୍ରଗତି କ'ଣ ହେଇଛି ଆମର ଆମ୍ବିସନ୍ଟା କ'ଣ ଲକ୍ଷ୍ୟଟା କ'ଣ ଡଗ୍ଟା କୁଆଡ଼େ କୁକୁର କୁଆଡ଼େ ଯାଉଛି ୱେର୍ ଇଜ୍ ଫୁଡ୍ ୱେର୍ ଇଜ୍ ଫୁଡ୍ ୱେର୍ ଇଜ୍ ଫୁଡ୍ ଆମେ ୱେଜ୍ ମନି ୱେଜ୍ ମନି ୱେଜ୍ ମନି ଆମ ଲକ୍ଷ୍ୟଟା ସେୟା କିଛି ନାହିଁ ଆଉ ପଇସା ଆଣିଲେ କ'ଣ କରିବ ସେ ଆହାର ନିଦ୍ରା ଭୟ ମଧ୍ୟ ଏଇ ଚାରିଟା ଜିନିଷ ଚାଲିବ ତା ମାନେ ଲକ୍ଷ୍ୟଟା ହେଉଛି କ'ଣ ନା ଏଇ ଚାରିଟା ଏଇଟା ହେଉଛି ପଶୁ ପ୍ରବୃତ୍ତି ଶରୀରର ଆବଶ୍ୟକତା ଆହାର ନିଦ୍ରା ଭୟମୈଥୁନମ୍ ଚ ସାମାନ୍ୟ ଏଇ ତଥା ପଶୁ ବି ନାରାୟଣ ଆମେ ଯେଉଁ ଲୋକମାନେ ଯେଉଁ କେତେ ସୁନ୍ଦର ବ୍ୟବସ୍ଥା କେତେ ପ୍ରକାର ସବୁ ଖାଇବାର ବ୍ୟବସ୍ଥା ସବୁ ବିଭିନ୍ନ ସବୁ ବାହାରିଲାଣି ସବୁ ଟେକ୍ନିକ୍ ବାହାରିଲାଣି ସବୁ ରୋଷେଇବାସ କରୁଛନ୍ତି ମାର୍କେଟକୁ ଯିବେ ପରିବା ଆଣିବ ଜିନିଷପତ୍ର ଆଣିବ ରୋଷେଇ କର ତିନି ଚାରି ଘଣ୍ଟା ରୋଷେଇ କଲା ପରେ ମାନେ 15 ମିନିଟ୍ ଖାଇବ ନାଇଁ ବିଚାର କହିଲେ ଏ ନା ନାଇଁ 15 ମିନିଟ୍ ଖାଉଛେ କିନ୍ତୁ 4 ଘଣ୍ଟା 5 ଘଣ୍ଟା ଖଟୁଛେ ବୁଦ୍ଧିମାନ ଲୋକ ୱାଚ୍ କରିବା ଦରକାର ମୋ ଜୀବନରେ ସମୟ କେମିତି ଯାଉଛି ପ୍ରହ୍ଲାଦ ବି ସେ କଥା କହୁଛ ସପ୍ତମ ସ୍କନ୍ଦ ଭାଗବତ ପଢ଼ନ୍ତୁ ମନୁଷ୍ୟ ଜୀବନଟା ପୁରା ୱେଷ୍ଟ ହେଇଯାଉଛି ପୁରା ଚାଲିଯାଉଛି କ'ଣ ନା କେବଳ ଏଇ ଶରୀରକୁ ସୁଖ ଦେବା ନିମିତ୍ତ ସମୟ ଚାଲିଯାଉଛି ଏମିତି ଚାଲିଯାଉ ଦେଖନ୍ତୁ ଆପଣ ବିଚାର କରନ୍ତୁ ମାତାଜୀମାନେ ଦେଖନ୍ତୁ ପ୍ରଭୁମାନେ ଦେଖନ୍ତୁ ଆଜିକାଲି ଲୋକମାନେ ବେଶୀ ସବୁ ଦେଖି ସବ କେତେ ବସ୍ତୁ ବ୍ୟବହାର କରୁଛନ୍ତି ଦେଖିଲେ ହ୍ୟୁମାନ ଏନର୍ଜିଟା ୱେଷ୍ଟ ହେଇଯାଏ ପ୍ରଭୁପାଦ ବହୁତ ଦୁଃଖ କରୁଛନ୍ତି ଲୋକମାନେ ୱେଷ୍ଟ କରିଦେଉଛନ୍ତି ଏନର୍ଜିଟା ମାନେ ଆମ ଯେଉଁ ଦିଆଯାଇ ଶରୀର ଦିଆଯାଇଛି ଏଥିରେ ଏନର୍ଜିଟା ବହୁତ ଲିମିଟେଡ୍ ଏନର୍ଜି ଲିମିଟେଡ୍ ଟାଇମ୍ ଦିଆଯାଇଛି ଆରି ଭିତରେ ଯେତେ ଯାହା ଖର୍ଚ୍ଚ କର ଆମେ ତାକୁ ସବୁ ନଷ୍ଟ କରିଦେଉଛେ ମୁଁ ଦୁର୍ଲଭ ଜନ୍ମ କାହିଁ କହୁଥିଲି ନା ଦୁର୍ଲଭ ଜନ୍ମ ଏଇ ଜନ୍ମଟା ଗୋଟେ ଏମିତିଆ ଜନ୍ମ ଏଥିରେ ହରିଙ୍କୁ ପାଇଯିବା ଭକ୍ତି ପାଇଯିବା ଜଗତରୁ ଉଦ୍ଧାର ମିଳିଯିବ କିନ୍ତୁ ଆମେ ସବୁ ଏନର୍ଜି ସବୁ ଟାଇମ୍କୁ ୱେଷ୍ଟ କରିଦେଉଛେ କେବଳ ଶରୀର ଯେଉଁ ଶରୀରକୁ ଏତେ ଆଦର କରୁଛେ ସେ ଶରୀରର ଯେଉଁ କହନ୍ତି ଭକ୍ତି ମିନଟ ଗୋଟେ ସୁନ୍ଦର ଗୀତ ଗାଇଲେ ସେ ଗୀତଟା ମୁଁ କହିଦେଉଛି ଓରେ ମନ କର କେନ ରୂପାର ଗରାବା ଓରେ ମନ କର କେନ ରୂପାର ଗରାବା ଅନିତ୍ୟ କାଳେ ବାରା କବୁ ନାଏ ସ୍ଥିର ତରା ଅନିତ୍ୟ କାଳେ ବାରା କବୁ ନାଏ ସ୍ଥିର ତରା ସମନ ଆଇଲେ କିଛୁ ନାହିଁ ସମନ ଆଇଲେ କିଛୁ ନାହିଁ ଏ ଅଙ୍ଗ ଶୀତଳ ହେବେ ଚକ୍ଷୁ ସ୍ପନ୍ଦହୀନ ରବେ ଏ ଅଙ୍ଗ ଶୀତଳ ହେବେ ଚକ୍ଷୁ ସ୍ପନ୍ଦହୀନ ରବେ ଚିତାର ଆଗୁନେ ହେବେ ଛାଏ ଚିତାର ଆମେ ଯେଉଁ ଶରୀରକୁ ନେଇକି ଏତେ ଗର୍ବ କରୁଛେ ଏ ଶରୀର ପାଇଁ କେତେ କେତେ କାର୍ଯ୍ୟ କରୁଛେ ଭଲ ତ ଖାଇବାକୁ ଦେଉଛେ ଭଲ ମେଡିସିନ୍ ଦେଉଛେ ଭଲ କପଡ଼ା ଦେଉଛେ ଭଲ ଗଦ୍ରେ ଶୋଉଛେ ଭଲ ଏସି ଲଗାଉଛେ ଏଭ୍ରିଥିଙ୍ଗ ନାଇସ୍ ସବୁ ଦେଉଛେ କାହିଁକି ଆମ ଶରୀର ସୁଖରେ ରହିବ
मन तुम्हें कर के न रूप रौरव अनित्य ए कले बर कभु न हे स्थिर तर समन आईले किछु नहि दिन आसिब समन कहले डाकर आसिब जमंकर डाकर आसिब समस्त आसिब जो सरब के आदर करुचे भल पाऊचे ताकू दिने माने दिने आसिब ताकू छाड़ी की जीवा पड़ो छाड़िया पड़ो ताकू से शरीर को समस्ते छाड़े समान आईले किछु नहि अनित्य कले बर समान आईले किछु नहि जे तपर को कहले चक्षु स्पंदहीन रवे यंग शीतल हवे चक्षु स्पंदहीन रवे जो सर के आदर करुचे से सर तो प्राण तो चली जीव कहीं आदर करें स्पंदहीन हो जीव सब चक्षुटा एमती चाहत पुतला पुतलिकार चक्षु पर चाहिए एमती से चक्षु आसो से समय दिन आसो चितार आगुने हवे छाई प्रभुपाद यही फिलोसफी आने कि प्रभुपाद से फिलोसफी कही ना केवल आहार निद्रा भय मैथुन जन्म मृत्यु जरा बेद को लेकर 20 वर्ष भितर होल 10 वर्ष भितर सोल वर्ल्ड इस्कन सेंटर प्रतिष्ठा इस्कन धर्मटा प्रचार प्रचार करते भागवत धर्मटा इस्कन समग्र विश्व प्रचार करदे केवल ये कहीं आपकी किसी उत्तर ना ना कि जुक्ति तर्क ही करें आपड़ जिते धनी लोक जिते विद्वान लोक जिते नास्तिक लोक कहतु मृत्युटा आसवे ना से स्योर आज स्योर आज डेथ ସେଠି ସମସ୍ତ ଚୁପ୍ ହେଇଯିବେ ସେଠି କିଛି ପ୍ରଶ୍ନ ନାହିଁ ଚିତାର ଆଗୁନେ ହବେ ଛାଇ ଅୟଙ୍ଗ ଶୀତଳ ହବେ ଚକ୍ଷୁ ସ୍ପନ୍ଦହୀନ ରହେ ଦେଖି ଏ ଦିନେ ସ୍ପନ୍ଦ ହିଁ ନାଇଁ ଦେବ ଚକ୍ଷୁ ତାପରେ କହୁଛନ୍ତି ଜେରୁପତ ନିତ୍ୟର ଦର୍ପଣେତେ ନିରନ୍ତର ଶୋଷିବାର ହୋଇବେ ଭୋଜନ ଜେରୁପତ ନିତ୍ୟର ଯେଉଁ ରୂପକୁ ପ୍ରତିଦିନ ମିରର ଆମେ ଦେଖୁଛେ ଦେଖୁନାହାନ୍ତି ଆମେ ସବୁବେଳେ 5 वर्ष होता है देखुले सुंदर देखा होता है ड्रास्टिक चेंज हो गले सही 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 लोक आम अच्छे सही मिरर अच्छी किंतु पूरा परिवर्तन हो गला रिंकिल फिंकिल आसगला कैसे फैस धड़ा हो गला दात फता हो गला देखुचे कहे जेरुपतु नित्य हर दर्पण ते निरंतर स्वशिवार होइबे भोजन स्व माने कुकुर शिवा माने सुगाल ଯାହାକୁ ଆମେ ଏତେ ଆଦର କରୁଛେ କେତେ ତାକୁ କସମେଟିକ୍ସ ଲଗେଇଦେବା ଠିକ୍ଠାକ୍ କରୁଛେ ତାକୁ ଦିନେ କୁକୁର ସୁଗାଳ ଖାଇବେ ଆମେ ହିନ୍ଦୁ ଲୋକ ଆମେ ପୋଡ଼ି ଦେଉଥିଲେ ପାଉଁଶ ହେଇଯାଉଛି ନହେଲେ ଅନ୍ୟମାନେ ଯେଉଁମାନେ ବହୁ ଧର୍ମ କହିଲେ ବହୁ ଅଲଗା ଅଛନ୍ତି କମ୍ୟୁନିଟି ଲୋକ ସେମାନେ ଫୋପାଡ଼ି ଦିଅନ୍ତି ଶରୀରକୁ କୁକୁର ସୁଗାଳ ଖାଆନ୍ତି ଶୋଷିବାର ହୋଇବେ ଭୋଜନ ଯେ ବସ୍ତ୍ର ଆଦର କର ଯେ ବା ଆବରଣ ପର କଥା ତାହା ଥାକିବେ ସକନ୍ କେତେ ସୁନ୍ଦର ବସ୍ତ୍ର ପିନ୍ଧୁଛେ ଅଳଙ୍କାର ପିନ୍ଧୁଛେ ଏସବୁ ସେ ସମୟରେ କିଛି କ'ଣ କାର୍ଯ୍ୟରେ ଆସିବ ତେଣୁ ଆମର କହିବା ତାତ୍ପର୍ଯ୍ୟ ହେଉଛି ଏ ଶରୀରକୁ କେତେ ଆଦର କରୁଛେ ଏବଂ ଶରୀରକୁ ନେଇ ଚାଲିଛି ଏଇ ପଚାରିଲେ ପ୍ରଭୁପାଦ ପଚାରିଲେ ଆମେ କହୁଥିଲେ ପ୍ରଭୁପାଦ ପଚାରିଲେ କହିଲେ ଅଡ଼ିଟ୍ ସିଭିଲାଇଜେସନ୍ ବଟ୍ ସଭ୍ୟତାମାନେ କ'ଣ କହିଲେ ସୁନ୍ଦର ଭଲ ଗାଡ଼ି ଭଲ ଘର ଭଲ ରାସ୍ତା ଏହାକୁ ସଭ୍ୟତା ବୋଲି କହୁଛନ୍ତି ବାସ୍ତବରେ ସଭ୍ୟତା ସେଇଟା ନୁହେଁ ପ୍ରଭୁପାଦ କହିଲେ ଯେ କି କୁକୁରଟା ଚାରିଟା ଗୋଡ଼ରେ ଦୌଡ଼ୁଛେ ଆମେ ଚାରିଟା ଚକାରେ ଦୌଡ଼ୁଛେ ଏତିକି କେବଳ ପାର୍ଥକ୍ୟ ଆଉ କିଛି ନୁହଁ ଆମେ ଆହାର ନିଦ୍ରା ଭୟ ମୈଥୁନ ଯାହା କହିଲେ ଆମେ ଖାଉଛେ କୁକୁର ଖାଉଛେ ପଶୁପକ୍ଷୀ ଖାଉଛନ୍ତି ଆମେ ଶୋଉଛେ ସିଏ ବି ଶୋଉଛନ୍ତି ଆମେ ପିଲା ଛୁଆ ଜନ୍ମ କରୁଛେ ସିଏ ବି କରୁଛନ୍ତି ମୈଥୁନ ଯାହା କହୁଛନ୍ତି ଆମେ ଜୀବନକୁ ରକ୍ଷା କରୁଛେ ସିଏ ବି କରୁଛନ୍ତି ତାହେଲେ ହ୍ୱାଟ୍ ଇଜ୍ ଦ ଡିଫରେନ୍ସ ବିଟୱିନ୍ ହ୍ୟୁମାନ୍ ବିଙ୍ଗ୍ ଆଣ୍ଡ ଆନିମଲ୍ କିଛି ନାହିଁ ବୁଦ୍ଧିମାନ ଲୋକ ଏଇଠି କହିଲେ ଏଇଠି କହିଲେ ତସେଇବ ହେତୁ ପ୍ରାୟତଃ ହିଁ ତ କୋବିଦ କୋବିଦ ମାନେ ବୁଦ୍ଧିମାନ ଲୋକମାନେ ବିଚାର କରିବା ଦରକାର ଚିନ୍ତା କରିବା ଦରକାର ମୁଁ କରୁଛି କ'ଣ ଜୀବନ ଯାଉଛି କୁଆଡ଼େ ମୋ ସମୟ ଯାଉଛି କେମିତି ମୋ ଶକ୍ତି କେମିତି ଯାଉଛି ସେ ବିଷୟରେ ବିଚାର କରିବା ଦରକାର କୋବିଦ ତସେଇବ ହେତୁ ପ୍ରାୟତଃ ହିଁ ତ ଚେଷ୍ଟା କରିବା ଦରକାର କୋବିଦ ନା ଲଭ୍ୟତେ ଯେ ତ ଭ୍ରମତାଂ ଉପରି ଯଥା ତା ମାନେ ମନୁଷ୍ୟ ପଶୁ ଭିତରେ କ'ଣ ପାର୍ଥକ୍ୟ ରହିଲା ମନୁଷ୍ୟ ପଶୁ ଭିତରେ ଗୋଟିଏ ମାତ୍ର ପାର୍ଥକ୍ୟ ଧର୍ମାଂ ହିତେଶ ଅଧିକ ବିଶେଷ ବିଶେଷ କଥା କ'ଣ ଆମେ ଧର୍ମ କରିପାରିବା ଧର୍ମଟା କ'ଣ ସେଲ୍ଫ ଇନକ୍ୱାରି କରିପାରିବା ମୁଁ କିଏ ଭଗବାନ କିଏ କାହିଁ ଦୁଃଖ ମିଳୁଛି ମୋତେ କାହିଁ କଷ୍ଟ ମିଳୁଛି ମୁଁ ମରିବି କ'ଣ ପାଇଁ ଏଇ ବିଷୟରେ ମନୁଷ୍ୟମାନେ କେବଳ ଇନକ୍ୱାରି କରିପାରିବେ ଆପଣ ଦେଖିଛେ ଯେଉଁଠୁ ଯେଉଁ ପଶୁ ହତ୍ୟା କରୁଛ ଯେଉଁ ପଶୁ ହତ୍ୟା କହିଲେ ଯେଉଁ ଛେଳି ଫେଳି କାଟୁନାହାନ୍ତି କଂସେଇମାନେ ରାସ୍ତା କଡ଼ରେ ବି କାଟୁଛନ୍ତି ଦେଖିବେ ମାଂସ ଦୋକାନରେ ସେ ଗୋଟେ ଛେଳିକୁ କାଟିକିରି ତାକୁ ଟଙ୍ଗେଇ ଦେଇଛି ତା ଛାଲି ତା ଚର୍ମଟା ଛାଲି ଦେଇଛି କାଟିଦେଇଛି ବେକ କାଟିଦେଇଛି ଦେଖ ଟଙ୍ଗା ହେଇଥିବ ଆପଣ ଦେଖିଥିବେ ତା ପାଖରେ ଆଉ 2-4 ଛେଳି ଅଛନ୍ତି
ତା ପାଖରେ ଏଇଟା ପତ୍ର ପକେଇ ଖାଉଛନ୍ତି, ପତ୍ର ଖାଉଛନ୍ତି, ମୁହଁ ଘଷା ଘଷି ହେଉଛନ୍ତି, ପରସ୍ପର ଭଲ ପାଉଛନ୍ତି। ଗୋଟେ ମଣିଷକୁ ଯାଇ ଟାଙ୍ଗିଦେବ ଆଉ ଦୁଇ ଚାରିଟା ମଣିଷ ଠିଆ କରି ଠିଆ ହେବେ କାହିଁକି, ଚିତ୍କାର କରିବେ କାହିଁକି? ଜାଣିପାରୁଛି ମୋ ପାଳିଟା ତାପରେ ପଡ଼ିବ, ଜାଣିପାରୁଛି ମନୁଷ୍ୟ। କିନ୍ତୁ ଛେଳି ଖୁସିରେ, ଆଉ ଦୁଇ ଚାରିଟା ଛେଳି ସେ ଖୁସିରେ ପତ୍ର ଖାଉଛନ୍ତି, ମୁହଁ ଘଷା ଘଷି ହେଉଛନ୍ତି, ଖୁସି ଅଛନ୍ତି, ତା ମାନେ ସେଇଟା ଜାଣିପାରୁନି, କିଛି ଜାଣିପାରୁନି ସେ। ଆମେ ସେମିତି ଅବସ୍ଥାରେ ଆମେ ଆଖି ଆଗରେ ଲୋକ ମରିଯାଉଛନ୍ତି, ଦେଖନ୍ତୁ ମୋ ବାବା ଚାଲିଗଲେ, ଜେଜେ ଚାଲିଗଲେ, ଟ୍ରେନ୍ ଆକ୍ସିଡେଣ୍ଟ, ମର୍ମନ୍ତୁଦ ଦୁର୍ଘଟଣା ହେଲା ପୁରା, ସମସ୍ତେ ଦେଖିଛନ୍ତି ଟେଲିଭିଜନ, ଦୁଇ ଦିନ ପରେ ଭୁଲିଗଲେ ସରିଲା, ଏଭ୍ରିଥିଙ୍ଗ ଇଜ୍ ଜଷ୍ଟ ନର୍ମାଲ, ସବୁ ନର୍ମାଲ ନା, ପଚାରିଲ କିଛି ଦୁଃଖ ଲାଗୁନି। ଏଇଟା ହେଉଛି ଅଜ୍ଞତା, ଅଜ୍ଞତା। ସେଥିପାଇଁ ସେ କହୁଛନ୍ତି ନାଇଁ, ବୁଦ୍ଧିମାନ ଲୋକ ଯେଉଁମାନେ ବିଚାର କରିବା ଦରକାର, ମୋର ଲକ୍ଷ୍ୟ ଗୋଟେ ଅଛି, ମୋର କ'ଣ କ'ଣ ପାଇଁ ଭଗବାନ ଜନ୍ମ ଦେଇଛନ୍ତି, ଏ ସବୁଦିନ ଏଇ କାର୍ଯ୍ୟ, ସବୁଦିନ ଏଇ କଥା, ସବୁଦିନ ସେଇ ଚିନ୍ତା, ଆହାର ନିଦ୍ରା ଭୟ ମୈଥୁନ, ଆମେ ଦେଖୁଛେ ସେଇ କାର୍ଯ୍ୟ କରୁଛେ। କିନ୍ତୁ ମନୁଷ୍ୟ ଜୀବନ ଆଉ ପଶୁ ଜୀବନ ଭିତରେ କ'ଣ ପାର୍ଥକ୍ୟ ରହିଲା ନା, ମନୁଷ୍ୟ କହିଲେ ତସୈବ ହେତୁ ପ୍ରୟତୈତ କୋବିଦ, କୋବିଦ ଲୋକ ବୁଦ୍ଧିମାନ ଲୋକ ପ୍ରଯତ୍ନ କରିବା ଦରକାର। କ'ଣ ନା ଜାନ ନ ଲଭ୍ୟତେଜଦ ଭ୍ରମତାମ ଉପରିଯଥ, ଏ ଜଗତରେ ସବୁ ଆଭେଲେବୁଲ ଅଛି, ସବୁ ଆଭେଲେବୁଲ, ଆହାର ନିଦ୍ରା ଭୟ ମୈଥୁନର ସବୁ ପ୍ରକାର ବ୍ୟବସ୍ଥା ଅଛି। ସେଇଟା ପଶୁ କରୁଛନ୍ତି, ମନୁଷ୍ୟମାନେ ବି କରୁଛନ୍ତି, କିନ୍ତୁ ମନୁଷ୍ୟ ଜନ୍ମରେ ସେ କହିଲେ ତସେଇ ହିଁ ତ ପ୍ରୟତ୍ନ, ସେଥିପାଇଁ ପ୍ରୟାସ କର ଯେଉଁଟାକୁ ଅନ୍ୟମାନେ ପାଉନାହାନ୍ତି। କିଏ ପାଉନାହାନ୍ତି ନା କହିଲେ ଭ୍ରମତାମ ଉପରିଯଦ, ଉପର ଲୋକମାନେ ବ୍ରହ୍ମ ଲୋକଠାରୁ ଆରମ୍ଭ କରି ପାତାଳ ଲୋକ ପର୍ଯ୍ୟନ୍ତ, ଉପର ଲୋକ ଅଛି ଆମେ ରହୁଛେ ଭୁଲ ଲୋକରେ, ଭୂ ଭୁବ ସ୍ୱ ଜନ ତପ ମହୋ ସତ୍ୟ, ଉପରକୁ ସାତଟା, ତଳକୁ ରହିଲା ଅତଳ ବିତଳ ତଳାତଳ ରସାତଳ ମହାତଳ ପାତଳ, ତଳକୁ ସାତଟା ରହିଲା ମାନେ ଚଉଦ ଭୁବନକୁ କୁହାଯାଏ। କହିଲେ ଏ ସମଗ୍ର ଚଉଦ ଭୁବନରେ ଭ୍ରମଣ କଲା ପରେ ଯେଉଁ ଜିନିଷ ମିଳେନି ସେଥିପାଇଁ ଚେଷ୍ଟା କର। କ'ଣ ସେ କହିଲେ, ସେଇଟା ହେଉଛି ଭଗବତ ଭକ୍ତି, କୃଷ୍ଣଙ୍କ ଭକ୍ତି, ଯେଉଁଟା ପାଇଗଲେ ଯିବୁ ଉଦ୍ଧାର ପାଇଯିବ, ଯେଉଁଟା ପ୍ରଭୁପାଦ ସମଗ୍ର ବିଶ୍ୱରେ ବାଣ୍ଟିକି ଆସିଲେ, ଯେଉଁଥିପାଇଁ ଆମେ ଏଠିକି ଆସିଛେ ସବୁ। ଆଉ ସବୁ ଆଭେଲେବୁଲ ଅଛି, ସବୁ ଆଭେଲେବୁଲ, ଆହାର ନିଦ୍ରା ମହେ ମୈଥୁନ ରବଡ଼େ ଯାଉଛନ୍ତି, କେତେ ପ୍ରକାର କେତେ ଭେରାଇଟିର ତାକୁ କେମିତି କରିବ ଲୋକ ଡିସ୍କଭର କରିସାରିଲେଣି ସବୁ। ଜଣେ କେତେ ଆମର ଇନୋଭେସନ୍, ଆପଣ ଦେଖନ୍ତୁ ଆମ ଘରେ ଯଦି ଜିନିଷପତ୍ର ବ୍ୟବହାର କରେ, ଦଶ ବର୍ଷ ପୂର୍ବରୁ ଦେଖିବେ ଆମ ଡବା ଦେଖନ୍ତୁ, ସିସି ଦେଖନ୍ତୁ, ଅଲଗା ପ୍ରକାର ଥିଲା, ଏବେ ପୁରା ଡିନୋଭେସନ୍ କେମିତି ପୁରା ଡିଜାଇନ୍ ହେଇଯାଇଛି, କପଡ଼ା ଦେଖନ୍ତୁ, ଘର ଦେଖନ୍ତୁ, ଏଭ୍ରିଥିଙ୍ଗ ସବୁଗୁଡ଼ାକ ଇନୋଭେଟ ଇନୋଭେଟ ହେଇଯାଉଛି, ସବୁ ସବୁ ଡିସ୍କଭର କରିସାରିଲେଣି। କିନ୍ତୁ ସେ କହିଲେ ଏଇଟା ନୁହଁ, ସେ କହୁଛନ୍ତି ମନୁଷ୍ୟ ଏମି ଯେଉଁଟାକ କେଉଁଠି ମିଳୁନି ସେଇ ଜିନିଷଟା, ସେଇଟା ହେଉଛି କୃଷ୍ଣ ଭକ୍ତି, ଭଗବତ ଭକ୍ତି। ଆପଣଙ୍କୁ ଏକ ସୁଖ ପାଇଁ ତାହେଲେ ଚେଷ୍ଟା କରିବ ନା, ସୁଖ ପାଇଁ ଚେଷ୍ଟା କରନ୍ତୁ ନାହିଁ, ଆପଣଙ୍କ ସୁଖଟା ଆପଣଙ୍କ ସାଙ୍ଗରେ ଆସିଛି, ଇନ୍ଦ୍ରିୟ ସୁଖ ଯେଉଁଟା କହୁଛ ଭଲ ଖାଇବା ଶୋଇବା ଏଇଟା କଥା, ଏଇଟା ଆପଣଙ୍କ ସାଙ୍ଗରେ ଆସିଛି, ଆପଣଙ୍କ ସାଙ୍ଗରେ ଆସିଛି ମାନେ ଶରୀର ଯେତେବେଳେ ଆସିଲା ଶର ସହିତ ଆପଣଙ୍କର ସୁଖଟା ଯୋଡ଼ା ହେଇକିରି ଆସିଲା, କେତେ ସୁଖ ପାଇବ କେତେ ଦୁଃଖ ପାଇବ ପୁରା ଲଜିକ୍ଟା ଦେଉଛନ୍ତି। କାରଣ ଲୋକମାନେ ଲାଗିଛନ୍ତି କ'ଣ ପରିଶ୍ରମ କରିବାନି କି ଯେଉଁ ଆମେ ସୁଖ ପାଇବାନି, କିଛି ଗୋଟେ ଭଲ ଖାଇବା, ଭଲ ଘରେ ରହିବା, ଭଲ ଗାଡ଼ି ଚଢ଼ିବା, ଭଲ ଏନ୍ଜୟ କରିବା, କାରଣ ସେଗୁଡ଼ା ସବୁ ଆପଣ ଚେଷ୍ଟା କରିପାରିବେନି ପୁରା ଲଜିକ୍ଟା ଦେଉଛନ୍ତି। ଦୁଃଖ ତଲ୍ଲବ୍ୟଥ ଦୁଃଖ ବଦନ୍ୟତ ସୁଖମ କାଳେନ ସର୍ବତ୍ର ଗଭୀର ରମ୍ଭସା, ଆପଣମାନେ ବୁଝିପାରିବେ ସବୁ। ପ୍ରହ୍ଲାଦ ମଧ୍ୟ ସେ କଥା କହିଛନ୍ତି ଯେ କି ସୁଖମ ମନ୍ଦିରକମ ଦୈତ୍ୟା ଦେହ ଯୋଗେନ ଦେହିନା ସର୍ବତ୍ର ଲଭ୍ୟତେ ଦୈବା ଯଥା ଦୁଃଖମ ଅଯତ୍ନତ, ଯେମିତି ଦୁଃଖ ଗୁଡ଼ାକ ମିଳୁଛି ଯେମିତି ବିନା ଯତ୍ନରେ ମିଳୁଛି ନାଇଁ। ଆପଣ ଦେଖୁନାହାନ୍ତି ଯେତେ ଦୁଃଖ ପାଇଛନ୍ତି ଆପଣ ଯେଉଁମାନେ ବସିଛନ୍ତି, ବହୁତ ଦିନ ହେଲେ ମୁଁ ସୁସ୍ଥ ରହିଲି, ମୋତେ ଡାଇବେଟିସ୍ ହେଇଯାଉ, କିଏ ଚେଷ୍ଟା କରୁଛନ୍ତି ନା, ହେଉଛି ନା ନାହିଁ, ହେଉଛି ମୁଁ ବହୁତ ଭଲ ଗାଡ଼ି ଚଲାଉଛି କିନ୍ତୁ ଆକ୍ସିଡେଣ୍ଟ ମୋର ହେଇଯାଉ, ଚେଷ୍ଟା କରୁଛି ଆକ୍ସିଡେଣ୍ଟ ହେଉଛି ନା ନାହିଁ, ଯେଉଁ ଯେଉଁ ଆମେ ଚାହିଁଲେ ଦୁଃଖ ନ ଚାହିଁଲେ ମଧ୍ୟ ଦୁଃଖ ଆସି ପହଞ୍ଚୁଛି, ସେମିତି ସୁଖ ବିନା ପ୍ରଚେଷ୍ଟାରେ ଆସି ପହଞ୍ଚିବ। ବର୍ତ୍ତମାନ ଲୋକମାନେ କାହିଁ ଦୁଃଖୀ ଜାଣିଛନ୍ତି, ସୁଖ ପାଇଁ ଚେଷ୍ଟା କରୁଛନ୍ତି ବୋଲି ଦୁଃଖୀ। ଆମର ଗୋଟେ ଫିଲୋସଫିରେ ପଢ଼ା ହଉଥିଲା ପ୍ୟାରାଡକ୍ସ ଅଫ୍ ପ୍ଲେଜର୍ ଆଣ୍ଡ ପ୍ୟାରାଡକ୍ସ ଅଫ୍ ମେମୋରୀ। ପ୍ୟାରାଡକ୍ସ ଅଫ୍ ମେମୋରୀ ହେଉଛି ଯେଉଁଟା ମନେ ରଖିବା ପାଇଁ ଚେଷ୍ଟା କରିବେ ସେ ଭୁଲିବେ, ଯେଉଁଟାକ ଭୁଲିବା ପାଇଁ ଚେଷ୍ଟା କରିବେ ମନେ ପଡ଼ିବ, ଏ ନାହିଁ ଗୋଟେ ଶୋକ ମନରେ କହିଲେ ଦୁଇ ଦିନ ପରେ ଭୁଲିଯିବେ, କେଉଁ ବର୍ଷ କିଏ ଗୋଟେ କ'ଣ କହିଥିଲା ମନେ ପଡ଼ିଯିବ ସାଙ୍ଗେ ସାଙ୍ଗେ, ହେଉନି ସେମିତି। ତାମାନେ ଯେତେ ତେ ଭୁଲିବା ପାଇଁ ଚେଷ୍ଟା କରିବେ ମନେ ପଡ଼ିବ, ଆଉ ଯେତେ ମନେ ରଖିବା ଚେଷ୍ଟା କରିବେ ଭୁଲିବେ, ଏଇଟା ପାରାଡକ୍ସ ଅଫ୍ ମେମୋରୀ, ବୁଝିପାରିଲେ। ପାରାଡକ୍ସ ଅଫ୍ ମେମୋରୀ ଗୋଟେ ଛୋଟିଆ ଗପ କହୁଛି ମନ ଉପରେ, କାହିଁକି ମନ ଆମର ମନେ ରଖୁଛି ନା। ସେ ଗୋଟେ ରାଜା ଥିଲେ, ରାଜାଙ୍କର କିଛି ସମସ୍ୟା ନାହିଁ, ସମଗ୍ର ବହୁତ ବଡ଼ ରାଜ୍ୟର ରାଜା,
ରାଣୀ ଅଛନ୍ତି, ଧନ ସମ୍ପଦ ଅଛି, ପ୍ରଚୁର ପରାକ୍ରମଶାଳୀ ରାଜା, କିନ୍ତୁ ରାଜାଙ୍କର ଗୋଟେ ଦୁଃଖ କେଶ ଉପୁଡ଼ୁଛି ତାଙ୍କର, ମାନେ ମେଣ୍ଡର କେଶଟା ଉପୁଡ଼ି ଯାଉଛି। ରାଜା ଚିନ୍ତା କଲେ କ'ଣ କରିବା, କେଶ ଉପୁଡ଼ିଲାଣି, ରାଜା ଅସୁନ୍ଦର ଦେଖାଯିବେ। ରାଜା ବହୁତ ଡାକ୍ତର ଲଗାଇଲେ, ବହୁ ଡାକ୍ତର ଲଗାଇଲେ, ପଚାରିଲେ ରେ କେଶ ଉପୁଡ଼ା ବନ୍ଦ ହେବ କେମିତି, କେତେ ପ୍ରକାଶ ବାହାରେ ଆପଣ ଲାଷ୍ଟ ହେୟାର କ'ଣ କ'ଣ ସବୁ ଆଡ଼ଭର୍ଟାଇଜ ଲଗା ହେଉଛି, ହେଲା ବଡ଼ ଚିନ୍ତା ଯେ ବାସ୍ତବରେ ଶରୀରଟାକୁ ସଜାଇବା ପାଇଁ ଚେଷ୍ଟା କରୁଛି, କେଶଟା ମୁଖ୍ୟ ଜିନିଷ ନା। ତ ଯେତେବେଳେ ରାଜା ବହୁତ ଚିନ୍ତା କଲା ପରେ ରାଜାରେ ଗୋଟେ ପ୍ରୋକ୍ଲେମେସନ୍ ଦେଲେ, ପରେ ମାନେ ବହୁତ ବଡ଼ ଡିକ୍ଲାରେସନ୍ ଦେଲେ ଯେ କି ଯିଏ ଏଇଟାକୁ ବନ୍ଦ କରିଦେଇପାରିବ, କୌଣସି ଲୋକ ଯଦି ଏଇଟା କେଶ ଉପୁଡ଼ାଟା ବନ୍ଦ କରିଦେଇପାରିବ, ଯେତେ ଧନ ସମ୍ପଦ ମାଗିବ ମୁଁ ତାକୁ ଦେବି। କେହି ସାହସ କରୁନାହାନ୍ତି କାରଣ ତାର କିଛି ଗୋଟେ ରେମେଡ଼ି ନାହିଁ, ବହୁତ ସାରା ଲଣ୍ଡା କରି ପକାଇ, ଲଣ୍ଡା କଲେ ସେଇଟା ବି ସମାଧାନ ନୁହେଁ ତାର। ଟାଇମ୍ସ ଅଫ୍ ଇଣ୍ଡିଆରେ ଆଗରୁ ଆସିଥିଲା ଦିସ୍ ଇଜ୍ ନଟ୍ ଦ ସଲ୍ୟୁସନ୍, ଲଣ୍ଡା ଗୋଟେ ଲୋକ ଠିଆ ହେଇଥିବ, ଏଇଟା ସଲ୍ୟୁସନ୍ ନୁହେଁ ତାର। ତେଣୁ ଯେତେ ପ୍ରକାର ଡାକ୍ତର ଲାଗିଲେ ପାରିଲେନି, ଲାଷ୍ଟ ରାଜା ତ ଏ ପ୍ରକାର ଡିକ୍ଲାରେସନ୍ ଦେଲେ, ଗୋଟେ ଦରିଦ୍ର ଲୋକଟା, ବହୁତ ଦରିଦ୍ର ବୁଦ୍ଧିଆ ଲୋକଟା, କିନ୍ତୁ କହିଲେ ରାଜା ମୁଁ କରିଦେବି ଠିକ। ରାଜା କହିଲେ ହଉ ଠିକ୍ ଅଛି। ସିଏ ଗୋଟେ କ'ଣ କଲା ନା, ଔଷଧ ସବୁ ମାନେ ସବୁ ଚେରମୂଳିକା ଔଷଧ ସବୁ ତିଆରି କଲା, କିନ୍ତୁ କିଛି ସବୁ ଔଷଧ, କିଛି ଔଷଧ ନୁହଁ, ଗୋଟେ ତେରପୁର ସବୁ ପୁରେଇ ଦେଲା, ଡବାରେ ପୁରେଇ ଆଣି ପହଞ୍ଚିଗଲା ସେଠି। କହିଲା ରାଜା କହିଲେ ଠିକ୍ ଅଛି, ସମସ୍ତେ ବସିଛନ୍ତି, ଏତେ ଏତେ ଡାକ୍ତର ବସିଛନ୍ତି, ଆମେ ପାରୁନୁ, ଏଇଟା ଗୋଟେ କ'ଣ, ଏଇଟା ଡାକ୍ତର ନାଁ ବି ଆର ନାହିଁ, ଇଏ ଡକ୍ଟର ବି ନୁହଁ, ଇଏ ଆସି କହିଲା ମୁଁ ଠିକ୍ କରିଦେବି, କେହି ଜାଣନ୍ତିନି ଆକୁ, ଇଏ କିନ୍ତୁ କହିଲା ମୁଁ ଠିକ୍ କରିଦେବି। ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, ଡାକ୍ତରମାନେ ହେଉଛନ୍ତି, ଏକ୍ସପର୍ଟ ଡକ୍ଟରମାନେ। ରାଜା ବସିଲେ, ସେ ସବୁ ତାର ବାହାର କଲା, ସବୁ ଡବାରୁ ବାହାର କଲା, ସିଏ ଆସି ଠକିବା ପାଇଁ ଆସିଛି, ତେଣୁ ବାହାର କଲା ସବୁ ମିଶାଇଲା। କହିଲା ଦେଖ ରାଜା, ପୁଡ଼ିଆ ସବୁ କଲା, 30 ପୁଡ଼ିଆ କଲା ମାସକ ପାଇଁ। କହିଲା ରାଜା ଏ ପୁଡ଼ିଆ ସବୁ ଖାଇବେ, ଗରମ ପାଣିରେ ଖାଇବେ, ଖାଇବା ପୂର୍ବରୁ ଖାଇବେ। ହଁ ରାଜା ଖୁସିରେ ଅଛନ୍ତି, କାରଣ ଏତେ ସମାଧାନ ହେଇପାରୁନି, ଗୋଟେ ସମାଧାନ ଆଣିଛି, କିନ୍ତୁ ଗୋଟେ ଅସୁବିଧା ଅଛି ସେଥିରେ। ଅସୁବିଧା କ'ଣ ନା, ଖାଇବା ପୂର୍ବରୁ ଛିଣ୍ଡା ଚପଲ ଆଉ ଝାଡ଼ୁ, ଏ ଦୁଇଟା ଚିନ୍ତା କରିବେନି ଆଦୌ। ଏ କଥା ତ କହିଦେଲେ ରାଜା, କହିଲେ ନା ଠିକ୍ ଅଛି, ସରିଲା ତାର ଔଷଧ ସରିଗଲା, ଚାଲିଗଲେ। ରାଜା ତା'ପର ଦିନ ପୁରା ଗୋଟେ ଭଲ ବାର ଦେଖି ଔଷଧ ଖାଇବା ଆରମ୍ଭ କଲେ, ଆରମ୍ଭ କଲେ, କିନ୍ତୁ ଯେତେବେଳେ ଔଷଧ ଖାଇବାକୁ ଆରମ୍ଭ କଲେ ସେତେବେଳେ ମନେ ପଡ଼େ, ଆରେ ସେ କହିନଥିଲେ ତାର ମନେ ପଡ଼ିନଥାନ୍ତା, ସେ କହିଦେଲା ସେଇଟା। ରାଜା ଯେତେବେଳେ ଔଷଧ ଖାଇବା ଆରମ୍ଭ କଲେ ମନେ ପଡ଼ିଗଲା, ଛିଣ୍ଡା ଚପଲ ଝାଡ଼ୁ, ଆଉ ଔଷଧ କହିଲା ଔଷଧ କାମ କରିବନି, ସେଇଟା ମନେ ପକାଇଦେଲା, ମନେ କାମ କରିବ ଗଲା। ରାଜା କହିଲା ହଉ ଠିକ୍ ଅଛି, ରାତି କରିବି ସେଇଟା ଆରମ୍ଭ, ସେଇ ସମସ୍ୟା। ତା'ପର ଦିନ ଆରମ୍ଭ କଲେ ସେଇ ସମସ୍ୟା, ଏମିତି କରି ମାସେ ବିତିଗଲେ ଔଷଧ ଖାଇପାରୁନାହାନ୍ତି। ତାର କହିବାର ତାତ୍ପର୍ଯ୍ୟ ହେଉଛି, ମନ ହେଉଛି ସବୁର ନାଟର ଗୋବର୍ଦ୍ଧନ, ଏ ମେମୋରି ହେଉଛି ଦ୍ୟାଟ୍ ପାରାଡକ୍ସ ଅଫ୍ ମେମୋରି, ଯେତେ ଭୁଲିବେ ସେତେ ମନେ ପଡ଼ିବ, ଯେତେ ଚେଷ୍ଟା କରିବେ ମନେ ରଖିବା ପାଇଁ ସେଇଟା ହେଉଛି, ଯେତେ ଭୁଲିବେ ଆଉ ସେତେ ମନେ ରଖିବେ, ଆଉ ପାରାଡକ୍ସ ଅଫ୍ ପ୍ଲେଜର୍ ମଧ୍ୟ ଅଛି, ସୁଖ ପଛରେ ଯେତେ ଗୋଡ଼େଇବେ ସେତେ ଦୁଃଖ ପାଇବେ, ଯେତେ ସେଇଟା ଭୁଲିଯିବେ ସେତେ ସୁଖ ମିଳିବ। ସେ କହିଲେ ଏଇଠି କହୁଛନ୍ତି ନା, ସେ କହିଲେ କାଳେନ ସର୍ବତ୍ର ଗଭୀର ରଙ୍ଘସା, ଆପଣଙ୍କ ସୁଖ ଗୁଡ଼ାକ ସୁଖ ପଛରେ ଲୋକ ଧାଉଁଛନ୍ତି, ଏଇଟା ହେଲେ ସୁଖେଇବି, ଏଇଟା ହେଲେ ସୁଖେଇବି, ସେଇଟା ହେଲେ ସୁଖେଇବି, ଏଇଟା ପାଇଲେ ସୁଖେଇବି, ବିବାହ ହେଲେ ସୁଖେଇବି, କାର କିଣିଲେ ସୁଖେଇବି, ଯେତେ ସେ ଚେଷ୍ଟା କରୁ ସେତେ ଦୁଃଖ ପାଉଛି, ଯେତେ ଚିନ୍ତା କରୁ ସେତେ ଦୁଃଖ ପାଉଛି। ନା ନାଇଁ, ଆପଣଙ୍କ ସୁଖଟା ଆପଣଙ୍କ ସାଙ୍ଗରେ ଆସିଛି, କିଭଳି ନା, ଯେତେବେଳେ ଆପଣ ଶରୀର ପାଇଲେ ଆପଣ କେତେ ସୁଖ ପାଇବେ, କେତେ ଦୁଃଖ ପାଇବେ, ଏଇଟା ଆପଣଙ୍କ ସହିତ ଆସିଛି। ଆପଣ ଦେଖନ୍ତୁ, ଗୋଟେ କୁକୁର ରାସ୍ତାରେ ବୁଲୁଛି, କୁକୁର ରାସ୍ତାରେ ବୁଲୁଛି, ସେ କୁଆଡ଼େ ରୁଟି ଖଣ୍ଡେ ପାଇଁ ଗୋଟେ କ'ଣ ପାଇଁ ତାକୁ କିଏ କେତେ ପିଟି ଦେଉଛି, ସେ ତା'ର କିଛି ରକ୍ଷାକର୍ତ୍ତା କେହି ନାହାନ୍ତି, କିଛି ନାହିଁ। ଗୋଟେ କୁକୁର ଯାଉଛି, କାର୍ ଯାଉଛି, ମର୍ସିଡିସ୍ ବେନ୍ଜରେ ଯାଉଛି, ଗୋଟେ ଝିଅ ଯାଉଛି, କୁକୁର ଗୋଟେ କୋଳରେ ବସେଇ ନେଇଯାଉଛି, ସେ କୁକୁର କ'ଣ ପାଠ ପଢ଼ିଥିଲା ସେଠି ବସିଛି, କ'ଣ ଗୋଟେ କ୍ୱାଲିଫିକେସନ ତା କୋଳରେ ବସିଯାଉଛି, ଆପଣ କହୁନାହାନ୍ତି ସେ କ'ଣ, ମାନେ ସେ କ'ଣ ଗୋଟେ ଏମିତି ଗୋଟେ କ୍ୱାଲିଫିକେସନ ପାଇଛି ନା ଗୋଟେ କ'ଣ ପାଇଛି, ତା କୋଳରେ ବସି, ଗୋଟେ ଝିଅ କୋଳରେ ବସିଯାଉଛି, ପୁଣି ମର୍ସିଡିସ୍ କାର୍ରେ ବସିଯାଉଛି। ତା ମାନେ କହିଲେ ତୁମ କର୍ମ ନେଇକିରି ଆସିଯିବ, ସେଟା ସୁଖଟା ଆସିଯିବ ଆପଣଙ୍କ ପାଖରେ, ପରିଶ୍ରମ କଲେ ଆସିବନି, କର୍ମ ନେଇକିରି ଆସିବ। ତ ସେଇ ବହେ ତ ସେ କହୁଛନ୍ତି, ସୁଖମ ଇନ୍ଦ୍ରିୟକମ୍ ଦୈତ୍ୟ ଦେହ ଯୋଗେ ନ ଦେହି ନାମ ସର୍ବତ୍ର ଲଭ୍ୟତେ ଦୈମା ଯଥା ଦୁଃଖମ ଯତ୍ନତଃ। ଏତେ ସୁନ୍ଦର ଭାବେ କହୁଛନ୍ତି, ଲଜିକ୍ ଦେଇକରି, ମନୁଷ୍ୟ ଜୀବନରେ ଆଉ କିଛି କାର୍ଯ୍ୟ ନାହିଁ, ସୁଖ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ,
ସୁଖଟା ଆପଣଙ୍କ ସାଙ୍ଗରେ ଆସିଛି। କିଭଳି? ଧନରେ ସୁଖ ନାହିଁ। ଧନରେ ଯଦି ସୁଖ ଥାଆନ୍ତା ତାହେଲେ ସବୁ ଧନୀ ଲୋକ ସୁଖରେ ଥାଆନ୍ତେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କ ଘରେ ସୁନ୍ଦର ବଢ଼ିଆ ଏମିତି ସୁନ୍ଦର ହ୍ୱାଇଟ୍ ୱାଶ୍ ଘର ହେଇଛି, ସବୁ ଲାଗିଛି, ଭଲ ବେଡ଼୍ ପଡ଼ିଛି, ବହୁତ ଲୋକ ଅଛନ୍ତି ସଂସାରରେ ଦେଖିବେ, ଭୁବନେଶ୍ୱର ବହୁତ ଲୋକ ସବୁଠି ବଡ଼ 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 ଲୋକ ଅଛନ୍ତି, ବଢ଼ିଆ ସୁନ୍ଦର ଘର କରିଛି, ଶୋଇବା ବେଡ଼୍ରୁମ୍ଟା ଦେଖି ଗୋଟେ ଆଶ୍ଚର୍ଯ୍ୟ ହେଇଯିବେ, ସ୍ୱର୍ଗ ପରି କରିଦେଇଛନ୍ତି, ରାତିରେ ନିଦ ହେଉନି ସ୍ଲିପିଂ ପିଲ୍ ଖାଉଛନ୍ତି ତଥାପି ନିଦ ହେଉନି। ମୋ ସୁଖତା କଥା ସୁଖଟା ଦେଖନ୍ତୁ, ରେଲୱେ ଷ୍ଟେସନକୁ ଚାଲିଯିବେ, ଭୁବନେଶ୍ୱର ରେଲୱେ ଷ୍ଟେସନ ପାଖକୁ ଚାଲିଯିବେ, ମଶା ପ୍ରଚୁର ହେଉଛନ୍ତି, ଟ୍ରେନ୍ ଯାଉଛି ପ୍ରତି ଦୁଇ ସେକେଣ୍ଡ ଗୋଟେ ଟ୍ରେନ୍ ଘଡ଼ଘଡ଼ ଘଡ଼ ହେଇଯାଉଛି, ପ୍ରଚୁର ଶୀତ ହେଉଛି, ଗୋଟେ ଛୋଟ ଛିଣ୍ଡା କପଡ଼ା ଗୋଡ଼ି ଗୁହୁଡ଼ି ମାରୁଛି ଲୋକଟା, ତାମାନେ କିଏ ସୁଖରେ ଅଛି କୁହନ୍ତୁ? ତାମାନେ ଧନଟା ସୁଖ ଦେବନି, ଆପଣଙ୍କର କର୍ମ ଅନୁସାରେ ସୁଖ ଆସିବ। ପାଞ୍ଚଟା ଜିନିଷକୁ ଆପଣ ପରିବର୍ତ୍ତନ କରିପାରିବେନି ପରିଶ୍ରମ କରିକି, ଲୋକ ଲାଗିଛନ୍ତି ପରିବର୍ତ୍ତନ କରିବା ପାଇଁ, ଆୟୁଃ କର୍ମାଂଚ ବିତ୍ତଂଚ ବିଦ୍ୟା ନିଧନ ମେୟ ଚ ପଞ୍ଚୈତାନି ବିସୃଜନ୍ତେ ଗର୍ଭସ୍ଥସ୍ୟ ଦେହିନା। ଆୟୁଃ ଆୟୁଷ କେତେ ଦିନ ବଞ୍ଚିବେ ଆପଣ, 50 ବର୍ଷ କି 50 ବର୍ଷ କି 25 ବର୍ଷ 30 ବର୍ଷ, କିଛି ସେଟା ଫିକ୍ସ ହେଇଯାଇଛି। ଯେତେ ଡାକ୍ତର ଲଗାନ୍ତୁ, ଯେତେ ଭଲ ଡାକ୍ତର ପାଖକୁ ଯାଆନ୍ତୁ, ଭଲ ମେଡ଼ିକାଲ ଯାଆନ୍ତୁ, ନାଇଁ ଗୋଟେ ସେକେଣ୍ଡ ଏକ୍ସଟ୍ରା ବଞ୍ଚେଇ ପାରିବେନି, ସେ ଆୟୁଷଟା ଫିକ୍ସ ହେଇଯାଇଛି। ଆୟୁଃ କର୍ମ, କି କର୍ମ କରି ଆପଣ ଜୀବନ ନିର୍ବାହ କରିବେ, କିଏ ଅଫିସର ହେବେ, କିଏ ବିଜନେସ୍ମ୍ୟାନ୍ ହେବେ, କିଏ ଟିଚର ହେବେ, ସେଟା ହେଇଯାଇଛି ଆପଣଙ୍କର। ଦେଖୁନାହାନ୍ତି, ଆମେ 10ରେ 10th କ୍ଲାସ୍ ପଢ଼ୁଥିଲେ, ଇତିହାସ ପଢ଼ୁଥିଲେ, ବିଜ୍ଞାନ ପଢ଼ୁଥିଲେ, ଇଂରେଜୀ ପଢ଼ୁଥିଲେ, ଗଣିତ ପଢ଼ୁଥିଲେ, କିନ୍ତୁ ବାଛି ତାପରେ ବାଛି ନେଇଗଲେ ନା, କିଏ ଆର୍ଟ୍ସ ପଢ଼ିଲା, କିଏ ଇଞ୍ଜିନିୟରିଂ ପଢ଼ିଲା, ସବୁ ଅଲଗା ହେଇଗଲେ ନା, ଆଉ ସେଇ ତା ଜୀବନଟା ସେଥିରେ ଯିବ। ତାମାନେ ଆପଣଙ୍କ କର୍ମ ଅନୁସାରେ ଆପଣଙ୍କୁ ବାଛି ନେଇଯିବେ, ସେ ଟ୍ରେଡ଼୍ଟା ବାଛି ନେଇଯିବେ ଆପଣ, କର୍ମ କେଉଁ କର୍ମ କରି ଆପଣ ଜୀବିକା ନିର୍ବାହ କରିବେ। ଆଉ ଗୋଟେ କହିଲେ ବିତ୍ତମ, ଧନ କେତେ ରୋଜଗାର କରିବେ, ଧନ ଆପଣ ଅଧିକ ରୋଜଗାର କରିପାରନ୍ତି କିନ୍ତୁ ଭୋଗ କରିପାରିବେନି ସବୁ। ଆପଣଙ୍କର ବ୍ୟାଙ୍କ ରଖିବେ କୋଟି କୋଟି ଟଙ୍କା ରଖିବେ, ଖାଇଲା ବେଳକୁ ଅଲଣା ରୁଟି ଭଣ୍ଡା ସିଝା ଖାଇବେ, ଡାକ୍ତର ମନା କରିଛି, ତା ମାନେ କ'ଣ ଧନଟା ଆପଣ କାମରେ ଆସୁଛି? କ'ଣ କିଛି କାମରେ ଆସୁନି। ଆଉ ଗୋଟେ ଇଂରେଜୀରେ ଗୋଟେ ସେଇଙ୍ଗ ଅଛି, ମନି କ୍ୟାନ୍ ବାଏ ଦ ବେଡ୍ ବଟ୍ ନଟ୍ ଦ ସ୍ଲିପ୍, ସେ ଯତକିଆ ଖଟ କିଣିପାରିବେ, ନିଦ କିଣିପାରିବେନି ଟଙ୍କା ଦ୍ୱାରା ସବୁ, ସେ କାରଣ ସୁଖଟା ଆପଣ ସେଥିରେ ନାହିଁ, ସୁଖଟା ଅଲଗା ଜାଗାରେ ଅଛି। ବିତ୍ତମ ଆୟୁଃ କର୍ମାଂଚ ବିତ୍ତଂଚ ବିଦ୍ୟା ନିଧନମେବ ଚ, ପାଠ କେତେ ପଢ଼ିବେ ସେଇଟା ମଧ୍ୟ ଫିକ୍ସ ହେଇଯାଇଛି। ନିଧନ କେମିତି ମରିବେ ଆପଣ, ଆକ୍ସିଡେଣ୍ଟରେ କି ବୁଢ଼ା ହେଇକି ମରିବେ, ବୁଢ଼ି ଏଇଟା ବ୍ୟବସ୍ଥା ହେଇଯାଇଛି। ଏ ପାଞ୍ଚଟା ଜିନିଷକୁ ପରିଶ୍ରମ କରି ବଦଳି ହେବନି, ସେଇଥିପାଇଁ ଏଠି କହୁଛନ୍ତି ତଂ ଲଭ୍ୟତେ ଦୁଃଖ ପଦାନ୍ୟତ ସୁଖମ, ଯେମିତି ଦୁଃଖଟା ଆସୁଛି ତା ପାଇଁ କେହି ପ୍ରଚେଷ୍ଟା କରୁନାହାନ୍ତି, କି ଆଜ୍ଞା ପ୍ରଚେଷ୍ଟା କରୁଛି ମୋତେ ଦୁଃଖ ମିଳିବ ନା, ସେଇଟା ଯେମିତି ଅଟୋମେଟିକ ଆସୁଛି ଆପଣଙ୍କ ସୁଖଟା ଆପଣଙ୍କ ପାଖକୁ ଆସିବ, ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ଆପଣ କେତେବେଳେ କ'ଣ କିଛି ଆମେ କରିବାନି, ରୋଜଗାର କରିବାନି, ଘର ଦ୍ୱାର, ନା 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 ଏଇଟା ଚାଲିବ। ଆପଣ ଯେତିକି ଶରୀରକୁ ମେଣ୍ଟେନ୍ କରିବା ପାଇଁ ଯେତିକି ଆବଶ୍ୟକତା ଆପଣ ଚେଷ୍ଟା କରିବେ କରିବେ, କିନ୍ତୁ ସବୁଠୁ ବଡ଼ ଧନୀ ହେବା ପାଇଁ ଚେଷ୍ଟା କରୁଛି, ସମସ୍ତ ଚେଷ୍ଟା ସେଇଟା ଚାଲିଛି ନା, ସେଇଥିପାଇଁ ଦୁଃଖୀ ଅଛି ସେ ଲୋକଟା। ଆପଣ ଜାଣିଛନ୍ତି ଦୁଃଖର କାରଣଟା ଜାଣିଛି, ସମସ୍ୟାଟା କେଉଁଠି? ଶରୀରକୁ ବଞ୍ଚେଇବା ପାଇଁ ମୋର ପରିବାର ଅଛି, ପିଲା ଛୁଆ ଅଛନ୍ତି, ତାଙ୍କ ଦାୟିତ୍ୱ ନେବାକୁ ପଡ଼ିବ, ସ୍ତ୍ରୀ ଅଛି, ଏଇଟା ପଇସା ଦରକାର, କପଡ଼ା ଦରକାର, ଔଷଧ ଦରକାର, ଘର ଦରକାର, ଏଥିପାଇଁ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଲୋକ ଯେଉଁ ଲାଗିଛନ୍ତି ସବୁଠୁ ବଡ଼ ଧନୀ ହେବି, ସେଇଥିପାଇଁ ଦୁଃଖର କାରଣ ହେଇଛି, ସବୁଠୁ ବଡ଼ ସୁନ୍ଦରୀ ହେବି ସେଇଥିପାଇଁ କାରଣ ହେଇଛି ଦୁଃଖର, ହଉଛି ନା ଲୋକମାନଙ୍କ ସେ ତଲ୍ଲଭ୍ୟତେ ଦୁଃଖ ବଦନ୍ୟତ ସୁଖଂ କାଳେନ ସର୍ବତ୍ର ଗଭୀର ରଙ୍ଗସା, କହିଲେ କାଳ ଅନୁସାରେ ଆପଣଙ୍କ ସୁଖ ଆପଣ ପାଖକୁ ଆସିବ, ଆପଣ ଯିବା ଦରକାର ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣ, ଏଇଟା କାହିଁକି ଦେଉଛି ଆପଣ ବୁଝିପାରିବେ, ଭାଗବତରେ କିଛି ଭାବପ୍ରବଣ କଥା ନାହିଁ, ଏଭ୍ରିଥିଙ୍ଗ ଇଜ୍ ସୋ ଫିଲୋସଫିକାଲ ଆଣ୍ଡ ଲଜିକାଲ, ଏଭ୍ରିଥିଙ୍ଗ ସୋ ଫିଲୋସଫିକାଲ। ଆପଣ ଜାଣିଥିଲେ ନବୀନ ପଟ୍ଟନାୟକ, ଯେ ଆମ ନବୀନ ବାବୁ ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଆମର, ସେ ଆମେରିକାରେ ରହୁଥିଲେ, ଆମେରିକାରେ ରହୁଥିଲେ, ସେ ଓଡ଼ିଆ ଭାଷା ଠିକ୍ କହି ଜାଣିନାହାନ୍ତି, 6 ଥର ହେଲେଣି ମୁଖ୍ୟମନ୍ତ୍ରୀ, 6 ଥର ହେଇସାରିଲେ। ସେଇ ଦଳରେ ବିଜୁ ପଟ୍ଟନାୟକ ତଳେ ଥିଲେ, ତାଙ୍କ ଦଳରେ ବହୁତ ବଡ଼ ତୁଙ୍ଗ ନେତା ସବୁ ଥିଲେ, ଥରେ ବି ହେଇନାହାନ୍ତି, ପରିଶ୍ରମ କରିହେଲେ ସେ ନା, କର୍ମ ଆଣି ପକେଇଦେଲା, ସେ କୁଆଡ଼େ ଥିଲେ ଆଣି ପହଞ୍ଚେଇଦେଲା ଆଣିକି, ଥରେ ନୁହଁ 6 ଥର ହେଇସାରିଲେଣି। ଆଉ ମୋତେ ଲାଗୁନି ସେ ଆଉ ସେ ଜୀବନକାଳ ଭିତରେ ତାଙ୍କୁ ଆଉ କିଏ ପରାସ୍ତ କରିପାରିବେ, ଏମିତି ହେଇଛନ୍ତି। ତା ମାନେ କର୍ମ ନେଇକରି ଆପଣ ପହଞ୍ଚିଯିବା, ଆସି ଆପଣଙ୍କର କର୍ତ୍ତବ୍ୟ ହେଉଛି ଏସବୁ ଯାହା କରିବା କଥା ଆପଣ କରିବେ, ଯେତିକି ପରିଶ୍ରମ କରିବେ, ପରିବାର ଅଛି ଯାହା ଅଛି, କିନ୍ତୁ ଯେପଟେ ୱାର୍ଲଡ ୱରିଡ଼ ଆଣ୍ଡ ଅବସେସ୍ଡ ସବୁବେଳେ କେମିତି ଟଙ୍କା ଆସିବ, ମନି ମନି ମନି, ନା ସୁଖଟା ଧନ୍ୟରେ ନାହିଁ, ସୁଖଟା କେଉଁଠି ବି ନାହିଁ, ଅନ୍ତର ଭିତରେ ଅଛି, ଅନ୍ତର ଭିତରେ ଅଛି, ସମସ୍ତଙ୍କ ଭିତରେ ଅଛି, ସେଇଟାକୁ ବାହାର କରିବା ଦରକାର।
किभली बाहर करेंगे से कहते मनुष्य जीवन में कठोर कठोर परिश्रम कठिन परिश्रम करा आवश्यक ना नायंग देहो देहो भाजा नृलोके कष्टांग कामान न अरते बीड़े बुजाम कहे पशुपक्षी विशेषकर कुकुर घुषुरी जो मैंने जो बीड़ बीड़ मैंने विष्ठा जो मैंने खाऊंट से मरी एत कठिन परिश्रम करा आवश्यक ना मनुष्य जीवन में सुखपाई सुख कौन ना आहार निद्रा भय मित्र भल खाइबा शोवा ये तेल मनुष्य जीवन में कौन करवा दरकार तपो दिव्यम तपस्या कर तपस्या कर कि तपस्या दिव्य तपस्या दिव्य तपस्या माने ये भगवान कर भक्ति करिया श्रवण कीर्तन स्मरण ये सब दिव्य तप ये तपस्या कले कौन हम जेन शुद्धियत आग शुद्ध हो तुम्हें दुखर कारण हूँ अशुद्धता आम हृदय कलुषित होती आपच हृदय कलुषित हो जानते जापारे कमी जानले मन भितर काम उदय हो जा क्रोध आसी ईर्षा आसूस जिते आस कलमश हृदय भितर अच्छी बोली आसी जाऊे बाहर को प्रतिफलित हो बाहरी आस से दुखर कारण होम सब तपोदिव्यंग पुत्र का जेन शुद्धि जस्मात ब्रह्म सौख्यम तो अनंतम ब्रह्म सुख पाइबे सुखटा अंतर आसो अंतर आसीज बाहर आ खोजे आप देखु जो वैष्णव जो मैंने आपण मैंने मार्ग आसे किसी अनुभव आसवे पूर्वर कौ प्रकार जीवन बीतते हरिं भक्ति कर आरंभ कले जप कले आप निश्चित अनुभव करते प्रकृत गोटे अंतर गोटे गोटे अद्भुत पुलक भितर आस अंतर गोटे सुख आसा बाहर मिलूनी कौन से पैसा पत्र दे आप किए अंतर आस अंतर सुख पाइबा आरंभ करेंगे आप बाहर खोजे संसार समस्त सुख कौटी खोजुं बाहर खोजुं भल गाड़ी भल घर भल स्त्री भल पा भल जगह खोजुं समस्ते हरि भक्ति कले अंतर सुखटा पाइबे से बाहर खोजे ब्रह्म भूत प्रसन्नात्मा न शोचति न कांक्षति समह सर्वेषु भूतेषु मद भक्तिं लभते पराम अष्टादश अध्याय भगवान कहले ब्रह्म भूत प्रसन्नात्मा अंतर भितर प्रसन्न जमी आप जाती खाई प्रचुर खाई भर्ती हो रसगोला आ रख ये दरकार नहीं कहीं अंतर भर्ती है भितर भर्ती है सेमती अंतर पूरी उठला सब संपूर्ण अंतर सुख भर्ती है आउ मोर किसी दरकार प्रसन्न आत्मा न सोचती न कांक्षती मोर कि दरकार जो आप भक्ति कर आरंभ करेंगे एक कथा तो मन पटर ये बाहर मुखर एक कथा बाहर मोर किसी दरकार नहीं मोर कि दरकार नहीं बर्तमान समस्त मोर सब दरकार बर्तमान समस्त लगे मोर सब दरकार गोटे जगह पड़े आउ दीटा पका से चंद्रशेखर सेपट मिल जगह से पका हेटा आउ गए अपार्टमेंट आल से किण चल कार कार्टा ठीक होना सब लोक आउ दि आउ दि आउ दि आउ दि हे करें मोर एंड मोर ए दिल मांगे मोर कौन सब तमें कौन आउ दि आउ दि सब हरिभक्ति कले कौन ना कि दरकार नहीं मोर आई एम सैटिस्फाइड कंटेन्टेड संपूर्ण संपूर्ण सतुष्ट यहाँ प्रभुपाद शिखे गल प्रभुपाद समग्र विषय देखी देगले ये भक्त जेकोसी पिस्थित रहीपर तापाई किसी जाए सब किसी सही पार सब परिस्थिति ये भक्ति से अमूल्य धन आप सब बड़ अमूल्य धन कौन संतुष्टता सैटिस्फैक्शन सैटिस्फैक्शन कंटेन्टमेंट जो कौन सैटिस्फैक्शन आउ मोर दरकार नहीं किसी सबुत बड़ संपत्ति यहाँ ए डिस्कंटेंटेड मैन इज नेवर रिच एंड कंटेन्टेड मैन इज नेवर पुअर जदि आपणकर आप डिस्कंटेन्टेड सब थोड़ा हाँ है आप कोटि कोटी टाँगा थी धबुट दरिद्र कहीं आप आउ चाहते दरिद्र ही रही लोकटा कि अंतर किसी सुख मोर दरकार नहीं किसी मन भर संतुष्टता अच्छे तुम धनी व्यक्ति जगत में कहीं ना ये जगत में कहीं ना आम समय के तेणु से कहते जे कि ये हरिभक्ति तर गुरुत्वटा दौरान जे कि तसई बुद्धिमान लोक जन बुद्धि अच्छे जन विचारवंत लोक सुमेध से लोक से ही भक्ति निमित्त चेष्टा करा दरकार जोटाक पाइले जगतर आउ कौन वस्तु किसी आवश्यक करवश्यक कर कहते तल्लभ्यते जत बदन्यत दुख तल्लते दुख बदन्यत सुखं कालेना सर्वत्र गभीर रंघस बाबा मोटे व्यस्त होना आपणकर सुख आपणपाई व्यवस्था यही जाइए आसी पहुँची आपरे पहुँची जब बयस समय अनुसार जी जो समय जहाँ घटा कथा आसी पहुँची जब से करी कौन तो करार कि नहीं
କେବଳ ସ୍ଥିର ରହିକରି ହରିଙ୍କ ଭକ୍ତିଟା ଆରମ୍ଭ କର, ଭଗବତ ଭକ୍ତିଟା ଆରମ୍ଭ କର। ଆଉ ବିଶେଷ କରି ଭକ୍ତି କାହାକୁ କହନ୍ତି, କାହାକୁ କହନ୍ତି ଭକ୍ତି? ପ୍ରହ୍ଲାଦ ମହାରାଜ କହିଲେ, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟଂ ସଖ୍ୟମ ଆତ୍ମନିବେଦନଂ ଇତି ପୁଂସାର୍ପିତା ବିଷ୍ଣୁର ଭକ୍ତିଶ୍ଚ ନବଲକ୍ଷଣ କ୍ରିୟତେ ଭଗବତ୍ୟର୍ଦ୍ଧ ତନ୍ମନ୍ୟଧୀତମୋତ୍ତମ। ହିରଣ୍ୟକଶ୍ୟପ ପଚାରିଲେ, ଆପଣ ଜାଣି ହିରଣ୍ୟକଶ୍ୟପ ଜାଣିଥିବେ ସପ୍ତମ ସ୍କନ୍ଧ ଭାଗବତମ? ଆରେ ବହୁତ ଦିନ ହେଲେ ପାଠ ପଢ଼ିଲୁ, ଗୋଟେ ଭଲ ଶିକ୍ଷା କ'ଣ କହିଲୁ ଦେଖିବା? ପିଲା ସବୁ ଯାଉନାହାନ୍ତି ପଢ଼ିବାକୁ ଯାଉନାହାନ୍ତି, ଆପଣ ଛୋଟ ଛୋଟ ପିଲା ଯେତେ ସ୍କୁଲକୁ ଯାଉଛି ପାଠ ପଢ଼ିବା ପାଇଁ ଯାଉଛି, ସେ ତାର ସ୍କୁଲରେ ଆସିଲେ, ପ୍ରହ୍ଲାଦ ଆସିଲେ ପଢ଼ୁଥିଲେ, ସ୍କୁଲରେ ପଢ଼ୁଥିଲେ, ପଢ଼ିକି ଆସିଲେ, ହିରଣ୍ୟକଶ୍ୟପ ସିଂହାସନରେ ବସିଛି, ସିଂହାସନରେ ବସି ପିଲାଟାକୁ କୋଳକୁ ନେଇ ଆସିଲା, ଅତି ଆଦରରେ ତାକୁ ସ୍ନେହ କରୁଛି, ଚୁମ୍ବନ ଦେଉଛି ତା ମସ୍ତକରେ, ଚୁମ୍ବନ ଦେଇ ପଚାରୁଛି, କହିଲେ ବାବା ସବୁଠୁ ଭଲ ଶିକ୍ଷା କ'ଣ କହିଲୁ, ଏତେ ଦିନେ ପାଠ ପଢ଼ିଲୁ ସବୁଠୁ ଭଲ ଶିକ୍ଷା କ'ଣ? ସେ କହିଦେଲା ଏକଥା, କହିଲେ ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟଂ ସକ୍ଷମ ଆତ୍ମନିବେଦନ। କହିଲେ ବିଷ୍ଣୁଙ୍କର ବିଷୟରେ ଶୁଣିବା, ତାଙ୍କ ବିଷୟରେ କୀର୍ତ୍ତନ କରିବା ଏବଂ ତାଙ୍କର ସ୍ମରଣ, ତାଙ୍କୁ ସ୍ମରଣ କରିବା, ପାଦ ସେବା କରିବା, ଏ ଯେଉଁ ସେବା ଆମେ କରୁଛେ ସବୁ, କହିଲେ ଏଇଟା ହେଉଛି ସବୁଠୁ ବଡ଼ ଶିକ୍ଷା। ଇତି ପୁଂସାର୍ ପିତା ବିଷ୍ଣୁ ଭକ୍ତିଶ୍ଚ ନବଲକ୍ଷଣ କ୍ରିୟତେ ଭଗବତ୍ୟର୍ଦ୍ଧା ତନ୍ମନ୍ୟଧୀତମୋତ୍ତମ। ଆଠରୁ ଗୋଟେ ଭଲ ଶିକ୍ଷା କ'ଣ ଜଗତରେ ଅଛି ମୁଁ ଜାଣିନି, ମୋ ମତରେ ସେଇଟା କିଛି ଭଲ ଶିକ୍ଷା ଆପରେ କିଛି ନାହିଁ। କହିଲେ କ୍ରିୟତେ ଭଗବତ୍ୟର୍ଧା, ଭଗବତ୍ୟର୍ଧା କହିଲେ କ୍ରିୟତେ ଭଗବତ୍ୟର୍ଧା କହିଲେ ସିଧାସଳଖ ହରିଙ୍କ ସେବା କରିବା। ଆପଣ ଯେମିତି ଜଗନ୍ନାଥ ଅଛନ୍ତି, କୃଷ୍ଣ ଅଛନ୍ତି, ସିଧାସଳଖ ତାଙ୍କୁ, ତାଙ୍କ ବିଷୟରେ କୀର୍ତ୍ତନ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ପୂଜା କରିବା, ଫୁଲ ଦେବା, ତାଙ୍କ ସବୁ ଯାହା ଏଗୁଡ଼ାକ ସିଧାସଳଖ କରିବେ, ଏମିତି କୌଣସି ବାଛବିଚାର କିଛି ନାହିଁ। ଆପଣ ଜାଣନ୍ତି ଅନ୍ୟ ମାର୍ଗରେ ଧ୍ୟାନ ତପସ୍ୟା ଏ ମାର୍ଗରେ ଅଛି କ'ଣ ନା, ରେଷ୍ଟ୍ରିକ୍ସନ୍ ବହୁତ ଅଛି, ସମସ୍ତେ କରିପାରିବେନି। ଆପଣ ପଢ଼ନ୍ତୁ, ମହାଭାରତ ପଢ଼ିବେ, ରାମାୟଣ ପଢ଼ିବେ, ଭାଗବତ ପଢ଼ିବେ, ଯେତେ ପଢ଼ିବେ, କୌଣସି ଗୋଟେ ନାରୀ ଯାଇକରି ଅରଣ୍ୟରେ ତପସ୍ୟା କରି ଭଗବାନଙ୍କୁ ପାଇଛି ସେମିତି ନାହିଁ ମୋଟେ, ନା ସେମିତି ନାହିଁ। ଏପଟେ ଫିଲୋସଫି ମୁଁ ପଢ଼ୁଥିଲି, ଫିଲୋସଫି ଏଇଟା ସ୍ତ୍ରୀ ଲୋକ କେହି ଫିଲୋସଫର ନାହାନ୍ତି, ସବୁ ପୁରୁଷ, କିନ୍ତୁ ଭକ୍ତି ମାର୍ଗରେ ସ୍ତ୍ରୀ ଲୋକଙ୍କର ଅଗ୍ରଗତି, ସ୍ତ୍ରୀ ଲୋକମାନଙ୍କ ସ୍ଥିତି ବହୁ ସ୍ଥିତି ଉପରେ ଅଛି। ଭକ୍ତି ମାର୍ଗ ଗୋଟେ ଏମିତି ମାର୍ଗ, ଏଥିରେ କାହାକୁ ବାଦ କରିଦିଆଯିବନି, ସମସ୍ତଙ୍କ ପାଇଁ। ଭଗବାନ କହିଲେ, ମାଂ ହି ପାର୍ଥ ବ୍ୟାପାଶ୍ଚିତ ଯେ ପିଶି ହୋ ପାପ ଜନୟୋ ସ୍ତ୍ରୀଓ ବୈଶ୍ୟା ତଥା ଶୂଦ୍ର ହାତେ ପି ଯାଆନ୍ତି ପରାଙ୍ଗତେ। ଭକ୍ତି ଯୋଗ ମାର୍ଗରେ ବରଂ ପୁରୁଷ ଠାରୁ ସ୍ତ୍ରୀ ଲୋକମାନଙ୍କର ସ୍ଥିତି ଆହୁରି ଉନ୍ନତ ସ୍ଥିତିରେ ଅଛି, କାହିଁକି ଜାଣିଛନ୍ତି? ସ୍ତ୍ରୀ ଲୋକମାନେ ସମର୍ପିତ ଆତ୍ମ, ସମର୍ପଣ କରିଦେଇପାରିବେ ସହଜରେ। ବର୍ତ୍ତମାନ ଏଠି ଚାଲିଛି ଏକ ପ୍ରସାଦଟା, ପ୍ରସାଦ ହେବା ଟିକେ ଘରଟା ଝାଡ଼ୁ କରିଦେଲା, ସ୍ତ୍ରୀ ଲୋକଟା ଅଫିସର ହେଇ ତ ସାଙ୍ଗେ ସାଙ୍ଗେ ପଳେଇ ଆସିବ ଝାଡ଼ୁ କରିବା, କିନ୍ତୁ ପୁରୁଷ ଲୋକଟେ ମନେ ଭିତରେ ଅହଙ୍କାର ଅଛି, ସହଜରେ ଆସିବନି। ସମର୍ପଣ ଭାବଟା ସ୍ତ୍ରୀର ଅଛି। ଆଉ କହିଲେ ନିଚ କୋଳି ଜନ୍ମ ହେଇଥାଉ, ନିଚ କୋଳି ଜନ୍ମ ହେଇଥିଲେ ମଧ୍ୟ ଭକ୍ତିର ଅଧିକାର ଅଛି, କାହିଁକି ନା ଯେହେତୁ ବେଦ ଧର୍ମର ଅଧିକାର ନା, ବେଦ ଧର୍ମରେ ବ୍ରାହ୍ମଣ କଳ ପୂଜା କରିବ ମନ୍ଦିରରେ କୌଣସି ଶୂଦ୍ର ଲୋକ କରିପାରିବନି, କିନ୍ତୁ ଭକ୍ତି ମାର୍ଗରେ କ୍ରିୟତେ ଭଗବତ୍ୟର୍ଦ୍ଧା, ସିଧାସଳଖ ଜଣେ ଯେକୌଣସି ସ୍ଥିତିର ଲୋକମାନେ ମଧ୍ୟ ସେ ଭଗବାନଙ୍କର ଭକ୍ତି, ସିଧାସଳଖ ହରିଙ୍କୁ ପୂଜା କରିପାରିବ, ତାଙ୍କ ବିଷୟରେ ତାଙ୍କୁ ସେବା କରିପାରିବ, ଏ ସୁବିଧାଟା ଅଛି କି ଏ ଭକ୍ତି ଯୋଗ ମାର୍ଗ? ଅନ୍ୟ ମାର୍ଗରେ ନାହିଁ, ଅନ୍ୟ ମାର୍ଗରେ ବହୁତ କଠୋର କଠୋର ନିୟମ ଅଛି, ବହୁତ କଠୋର ନିୟମ, ଆମେ କରିପାରିବେନି। ଆପଣ ଆଉ ବିଶେଷ କରି ନାରୀ ଯେଉଁମାନେ ସ୍ତ୍ରୀ ଲୋକ ଅଛନ୍ତି ସେମାନେ ଏମିତି ବଡ଼ ବୈରାଗୀ ହୋଇପାରିବେନି। ଆପଣ କୁପୂର୍ବରୁ କହିଲେ ପରେ ଆପଣ ଯାଇପାରିବେନି କୌଣସି ଅରଣ୍ୟରେ ଏମିତି ତପସ୍ୟା କରି ଗୋଟେ ସ୍ତ୍ରୀ ଲୋକ ଭଗବାନ ପାଇଛି ସେମିତି ନାହିଁ, କିଛି ନାହିଁ ସେମିତି, ଉଦାହରଣ ଗୋଟେ ବି ନାହିଁ ଶାସ୍ତ୍ରରେ। ଗୋଟେ ସ୍ତ୍ରୀ ଲୋକ ହରିକୁ ସହରରେ ସନ୍ତୁଷ୍ଟ କରିବେ ସମର୍ପଣ ଦ୍ୱାରା, ସେବା ଦ୍ୱାରା କରିପାରିବେ, ଏ ସୁବିଧାଟା ଅଛି। ହେଲେ ପ୍ରଭୁପା ଯେତେବେଳେ ଭକ୍ତି ମାର୍ଗଟାକୁ ସମ୍ପୂର୍ଣ୍ଣ ବିଦେଶରେ ପ୍ରଚାର କଲେ, ବହୁତ ୱେଷ୍ଟର୍ଣ୍ଣ ଲେଡ଼ିଜ୍ ଯେଉଁମାନେ ଥିଲେ, ଆପଣ ସେମାନଙ୍କ ନାଁ ମଧ୍ୟ ବେଳେବେଳେ ଆସୁଥିବ ଦେଖୁଛି, ସେମାନେ ସଙ୍ଗୀତ ମଧ୍ୟ ଗାଇଛନ୍ତି, ଜମନା ଦେବୀ ଦାସୀ, ପ୍ରଭୁପା ସେମାନଙ୍କୁ ସବୁ ବ୍ୟବହାର କଲେ, କାହିଁକି ନା ଭକ୍ତି ଯୋଗ ମାର୍ଗରେ ସୁବିଧାଟା ଅଛି, ସମସ୍ତେ ମଧ୍ୟ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହରିଙ୍କ ଭକ୍ତି କରିପାରେ, କାହିଁକି ନା ହରିଙ୍କ ସହିତ ଆମର ସିଧାସଳଖ ସମ୍ପର୍କ ଅଛି। କିଏ ପୁରୁଷ ହେଇଛି, ନାରୀ ହେଇଛି, ଆତ୍ମା ପୁରୁଷ ନୁହେଁ କି ନାରୀ ନୁହେଁ, ସେ ଗୋଟେ କର୍ମ ନେଇକି ନାରୀ ପାଇଛି, ଜନ୍ମ ପାଇଛି, ଗୋଟେ କପଡ଼ା ପାଇଛି, ଯେମିତି ମୁଁ ନାଲି କପଡ଼ା ପିନ୍ଧିଛି, ଆପଣ ବ୍ଲୁ କପଡ଼ା ପିନ୍ଧିଛନ୍ତି, ସେମିତି କିଏ ପୁରୁଷ କିଏ ନାରୀ କିଏ କୁକୁର କିଏ ପଶୁପକ୍ଷୀ ଏମିତି ହେଇଛନ୍ତି, ସବୁ କେବଳ କର୍ମ ନେଇକିରି, କିନ୍ତୁ ସମସ୍ତେ ଏସେନ୍ସିଆଲି ବେସିକାଲି ୱେଆର୍ ଅଲ୍ ସୋଲ୍ସ ଦ ପାର୍ଟ ଆଣ୍ଡ ପାର୍ସଲ ଅଫ୍ ଦି ସୁପ୍ରିମ୍ ଲର୍ଡ଼, ସମସ୍ତେ।
ସମସ୍ତଙ୍କର ହରିଙ୍କ ସହିତ ସିଧାସଳଖ ସମ୍ପର୍କ ଅଛି, ସମସ୍ତ ଅଛି। ସେଥିପାଇଁ କହିଲେ ସମସ୍ତେ ଯେକୌଣସି ଅବସ୍ଥାରେ ଥାଉ ପଛେ ସେ ଭଗବାନ ହରିଙ୍କୁ ଭଲ ପାଇପାରିବ, ସ୍ନେହ କରିପାରିବ, ତାଙ୍କ ସହିତ ଲଭ୍ ଆଣ୍ଡ ଆଫେକ୍ସନ୍ଟା ଆଣିପାରିବ, ଏଇ ସମ୍ପର୍କଟା ସ୍ଥାପନ କରିପାରିବ। ଏଇଟା ହେଉଛି ପ୍ରଭୁପାଦ ସମଗ୍ର ଜଗତକୁ ଶିଖାଇଦେଲେ, ସମଗ୍ର ଜଗତକୁ ଶିଖାଇଲେ। ସେଇଥିପାଇଁ ଏ ଜଗତରେ ସମସ୍ତେ ତାଙ୍କ ପ୍ରତି ଋଣୀ ରହିବେ, ଆଉ ଯେଉଁମାନେ ମାର୍ଗରେ ସହିତ ମାର୍ଗରେ ଆସିଛନ୍ତି ନିଶ୍ଚିତ ଆଜି ହଉ, ଶହେ ଜନ୍ମ ପରେ ହଉ, ହଜାର ଜନ୍ମ ପରେ ହଉ, ନିଶ୍ଚିତ ବୈକୁଣ୍ଠ ଯିବେ, କାରଣ ଏଇଟା ୱାନ୍ ୱେ ଟ୍ରାଫିକ୍, ତାପରେ ଆଉ କିଛି ନାହିଁ, ଆଉ ଅଲଗା ରାସ୍ତାକୁ ଯାଇପାରିବେନି। ଗୀତାରେ ଭଗବାନ ମନା କରିଦେଲେ, ଯେଉଁମାନେ ହରିନାମ କରୁଛନ୍ତି ଆପଣ ଛାଡ଼ି ଦିଅନ୍ତି ମଧ୍ୟ, ମାନଙ୍କ ବର୍ଷ କାଳେ ଛାଡ଼ିଦେଲେ ତଥାପି ମଧ୍ୟ ଆପଣ ପୁଣି ମାର୍ଗକୁ ଆସିବେ। ଭଗବାନ ଗୀତାରେ କହିଲେ ତତ୍ର ତଂ ବୁଦ୍ଧି ସଂଯୋଗଂ ଲଭତେ ପୌର୍ବଦେହି କଂ, ଷଷ୍ଠ ଅଧ୍ୟାୟରେ ଅର୍ଜୁନ ତ ପଚାରିଦେଲା, ସେ ଅଧା କରିଦେଲା ତା ଛାଡ଼ିଦେଲା। ଏମିତି ବହୁତ ଲୋକ ଅଛନ୍ତି, କିଛି ଦିନ କଲେ କ'ଣ ସେ ଇସ୍କନ ମିଳିବ, କିଛି ଦିନ ସେ କୀର୍ତ୍ତନ ଭଜନ କଲେ, ସବୁ କଲେ କ'ଣ ସେ ଇସ୍କନ ମିଳିବ, ଆମେ ଭଲରେ ଅଛୁ, ଛାଡ଼ି ବହୁତ ଲୋକ ଆସୁନାହାନ୍ତି, ଆଉ କରୁନାହାନ୍ତି, ଆଉ କିଛି ବର୍ଷ କଲା ପରେ ଛାଡ଼ିଦେଲେ ମଧ୍ୟ ସେମାନଙ୍କର ଅବସ୍ଥା କ'ଣ ହେବ। ଭଗବାନ କହିଲେ, ଭଗବତ ଗୀତାରେ କହିଲେ, ଅର୍ଜୁନ ଦୁଃଖ କରନା, ପାଥ ନଈ ବ୍ୟହନା ମୂତ୍ର ବିନାଶ ତସ୍ୟ ବିଦ୍ୟତେ ନହି କଲ୍ୟାଣ କୃତ କଶ୍ଚିତ ଦୁର୍ଗତି ଦାତ ଗଚ୍ଛତି। ଭୟ କରନା, ଥରେ ମାର୍ଗକୁ ଯିଏ ଆସିଛି ଆଉ ଅଲଗା ମାର୍ଗକୁ ଯାଇପାରିବନି, କାହିଁକି ନା ତତ୍ର ତଂ ବୁଦ୍ଧି ସଂଯୋଗ ଲଭତେ ପୌର୍ବଦେହିକ, ଯେତେବେଳେ ଆପଣ ଏଠି କରୁଛନ୍ତି ଛାଡ଼ିଦେଲେ କିମ୍ବା ମୃତ୍ୟୁ ହେଇଗଲା କି କୌଣସି କାଳରୁ ମାନେ ସମ୍ପୂର୍ଣ୍ଣ ନ କରିପାରିଲେ, କହିଲେ ପରବର୍ତ୍ତୀ ଜନ୍ମରେ ସେ ଯେଉଁଠି ଯିବ ସିଏ ଜାଣିବା ଦରକାର ନାହିଁ, ମୁଁ ତାକୁ ନେଇ ପହଞ୍ଚେଇବି ନେଇକିରି। କେଉଁଠି ଭକ୍ତ ଅଛନ୍ତି, ଏ ସୁବିଧାଟା ଅଛି, ନିଶ୍ଚିତ ସେ ଭକ୍ତି କରିବ, ଏ ସୁବିଧାଟା ଭକ୍ତି ମାର୍ଗରେ ଅଛି। ସେଥିପାଇଁ ସମଗ୍ର ବିଶ୍ୱରେ ଶିଳ ପ୍ରଭୁପାଦ ଏଟାକୁ ପ୍ରଚାର କଲେ, କେବଳ ସମସ୍ତଙ୍କୁ ସୁଯୋଗ ଦେଲେ, ଯେଉଁମାନଙ୍କର କୌଣସି କାଳରେ କୃଷ୍ଣ ଭକ୍ତି ହେବାର ସୁଯୋଗ ନଥିଲା ସେମାନଙ୍କୁ ସବୁ ସୁବିଧା ଦେଇଛନ୍ତି। ୱି ଆର୍ ଭେରି ଭେରି ଫର୍ଚୁନେଟ୍, କେତେ ବଡ଼ ମୂଲ୍ୟବାନ ବସ୍ତୁ ଆପଣଙ୍କୁ ଦିଆଯାଇଛି ଆପଣ ଜାଣିନାହାନ୍ତି। ଯେତେବେଳେ ଅଗ୍ରଗତି କରିବା ପରେ ଆଗେଇବେ ସବୁ ଜଣାପଡ଼ିବ, ପ୍ରକୃତରେ ମୁଁ ବହୁତ ବଡ଼ ବସ୍ତୁ ମୋତେ ଦେଇଛନ୍ତି, ଯେଉଁଟା ଅନ୍ୟମାନେ ପାଉନାହାନ୍ତି, ସୁଯୋଗ ନାହିଁ ଯେଉଁମାନେ। ତେଣୁ ଭଗବାନ ଶାସ୍ତ୍ର ଦେଲେ, ମନ୍ଦିର ଦେଲେ, ପ୍ରସାଦ ଦେଲେ, ଆଉ ବିଶେଷ କରି ସାଧୁସଙ୍ଗ ଦେଲେ। ଏମିତି ଆସୋସିଏସନ୍ ଆପଣ କେଉଁଠି ପାଇବେ କଲେ, ଆପଣ ଯେଉଁଠି ଯିବେ ମନେକର ମ୍ୟାରେଜ୍ ପାର୍ଟିରେ ହଜାର ଲୋକ ସେଠି ଏକାଠି ରୁଣ୍ଡ ହେଉଛନ୍ତି, ପର ବିଷୟରେ ଗପି ଗପି ଦୁଇ ଚାରି ଘଣ୍ଟା ପଳାଉଛି ତାଙ୍କର, ଦେଖୁନାହାନ୍ତି ଆପଣ, ଆଉ ଯାଇଥିବେ ଦେଖିଥିବେ ସବୁ କିଛି ନାହିଁ, ଗୁଡ଼ାଏ ଗାଡ଼ି ସେଠୁ ଖାଇବେ, ବାର କଥା ଗପିବେ, ମିଛ କଥା ଗପିବେ, ପର କଥା ଗପି ଦିନ, ବ୍ୟାଡ୍ ଆସୋସିଏସନ୍, କାହା ପ୍ରତି କାହାର ସମ୍ମାନ ନାହିଁ। ଏଠି ଆସୋସିଏସନ୍ ପ୍ରଭୁପାଦ ଦେଇଛନ୍ତି, ପରସ୍ପର ସମ୍ମାନ କରୁଛେ, ଆପଣ କିଏ କୁଆଡ଼େ ଥିଲେ କେହି କାହାକୁ ଜାଣିନଥିଲେ, ପରସ୍ପରରେ ସ୍ନେହ ଶ୍ରଦ୍ଧା ଆସିଯାଉଛି, ଏମିତି ଆସୋସିଏସନ୍ ଆପଣ ପାଇବେନି। ଆଉ ସମଗ୍ର ବିଷୟରେ ଏଇଟା ଦେଇଦେଲେ, ଯୁଆଡ଼େ ଜାଣନ୍ତି ଇସ୍କନ ସମଗ୍ର ବିଶ୍ୱରେ ସବୁଠି ଏମିତି ଆସୋସିଏସନ୍, ଟିକେ ଟିକେ ସମସ୍ୟା ରହିବ, ଏଇଟା କଳିଯୁଗଟା ଟିକେ ଟିକେ ସମସ୍ୟା ରହିବ, କିନ୍ତୁ ତଥାପି ମଧ୍ୟ ସମସ୍ତଙ୍କ ଭିତରେ ପରସ୍ପର ଲଭ୍ ଆଣ୍ଡ ଆଫେକ୍ସନ୍ ରହୁଛି, କମନ୍ ଗୋଲ୍ ରହୁଛି ନା ଆମେ ହରିଙ୍କୁ ଆରାଧନା କରିବା ଆଉ ହରିନାମ କରିବା, ଭଗବାନଙ୍କୁ ଭଲ ପାଇବା, ସେଇଥିପାଇଁ ମିଶିଯାଉଛନ୍ତି ନା। ଏଇଟା ହେଉଛି ଭକ୍ତିର ସ୍ୱଭାବ ହେଉଛି କାରଣ ସମସ୍ତଙ୍କୁ ଗୋଟିଏ ଲକ୍ଷ୍ୟ ଦେଇଦେବ ସମସ୍ତଙ୍କୁ, ଏହାଦ୍ୱାରା ସମସ୍ତଙ୍କର କଲ୍ୟାଣ ହେବ। ସେଥିପାଇଁ ଏଠି କଥା ହେବ ବିଶ୍ରାମ ଦେଉଛି, ଯଦି ଆପଣଙ୍କର କାହାର କିଛି ଏ ବିଷୟରେ କିଛି ପ୍ରଶ୍ନ ଥିବ ପଚାରିପାରନ୍ତି, ଏନି କ୍ୱେଶ୍ଚିନ୍ସ। ହରେ କୃଷ୍ଣ ପଚାରନ୍ତୁ। ସେମିତି ଅଛି କିଛି କିଛି ସେମିତି କହୁଛି, କମନଲି ପ୍ରାୟ ସ୍ତ୍ରୀ ଲୋକମାନେ ଏସବୁ ବଡ଼ ଶାରୀରିକ ଆପଣ ଜାଣିନାହାନ୍ତି, ଜାଣି କାହିଁକି ସେମାନଙ୍କ ପାଇଁ ତପସ୍ୟାର ବ୍ୟବସ୍ଥା ନାହିଁ, ତାଙ୍କ ଶରୀରଟା ସେମିତି ସୃଷ୍ଟି କରାଯାଇଛି ଯେ କି ସେମାନେ ଏତେ କଠୋର ଯାହା କୁହନ୍ତି କୁଚ୍ଛ ସାଧନା କରିପାରିବେନି, ନାହିଁ ସେମିତି କିଛି, ବୁଝିପାରିଲେ। ପୁରୁଷ ଲୋକ ପାଇଁ ଅଛି ଏଇଟା, କିନ୍ତୁ ସ୍ତ୍ରୀ ଲୋକ ଭକ୍ତି କରିପାରିବେ, ଭକ୍ତି ପାଇଁ କିଛି କୁଚ୍ଛ ସାଧନା ଦରକାର ନାହିଁ। ଆପଣ ମାତାଜୀ ଅଛନ୍ତି, ଆପଣଙ୍କ ଘରେ ଗୋଟେ ଭଗବାନଙ୍କ ଜଗନ୍ନାଥଙ୍କ ବିଗ୍ରହ ରଖିଲେ, ତାଙ୍କୁ ଗୋଟେ ଫୁଲ ଦେଇଦେଲେ, ଗୋଟେ ପୋଛି ଦେଲେ, ପ୍ରସାଦ ଦେଲେ, ଏଇଟା କ'ଣ କୁଚ୍ଛ ସାଧନା? ସ୍ତ୍ରୀ ଲୋକମାନେ ଜେନେରାଲି ପ୍ରାୟ ନାହିଁ, ସେମାନେ ପାରିବେନି ସେ ଜିନିଷଟା। ପୁରୁଷମାନଙ୍କ ପାଇଁ ଜଗନ୍ନାଥ ବିଶ୍ୱାମିତ୍ର ଋଷି କଠୋର ସାଧନା କଲେ, ଏଇଟା ଆମେ କରିପାରିବା ନା? କଳିଯୁଗ ସେଥିପାଇଁ, କଳିଯୁଗରେ ନାରୀ ହେଉଛି ଶ୍ରେଷ୍ଠ, ସହଜରେ ସମର୍ପଣ ଭାବଟା, ସହଜରେ କୃଷ୍ଣଙ୍କ ଦୃଷ୍ଟିକୁ ଆକର୍ଷଣ କରିପାରିବ, ଭଗବାନ କଣ୍ଟ୍ରୋଲ କରିପାରିବ। ଯେତେବେଳେ ଚୈତନ୍ୟ ମହାପ୍ରଭୁ, ଆପଣ ଚୈତନ୍ୟ ମହାପ୍ରଭୁ ଜାଣିଥିବେ ସମସ୍ତେ,
प्रकाशानंद सरस्वती कहले कहले सन्यासी हया कर नर्तन गायन भावुक संगे सबलंग भावुक सब संगे लया कर संकीर्तन वेदांत पठन ध्यान सन्यासी कर्म ताहा छाड़ी कर के नहीं नाचार कर्म प्रकाशानंद सरस्वती आप जानते माँ जान ना प्रकाशानंद सरस्वती होती काशी जन विराट सन्यासी हजार हजार डिसाइपल्स शिष्य महाप्रभु भेटिकी यही युक्ति आरंभ कले सन्यासी गिरी सब कौन कर चैतन्य महाप्रभु ये प्रश्न पचारे महाप्रभु तुम्हारे स्मास्क कले उत्तर देखिए स्मास्क कले गुरु मोरे मूर्ख देखी करा शासन मूर्ख तुम्हें तुम्हार ना वेदांत अधिकार कृष्ण नाम जप सदा यही मंत्र सार युक्ति तर्क कर परास्त करदे महाप्रभु से एक प्रश्न सची माता पचारे सची माता किए चैतन्य महाप्रभु माँ निजे पचारे रे निमा तु सन्यासी गलु तु कहलुनि मत तो बापा चली गले तो बड़ भाई सन्यासी गला तु सन्यासी बहुत कथ कहले से युक्ति ना माँ मु कौन करी मोर मुंड पगला हो गला मुझे चिंता कर पारे सन्यासी से निजे से एका प्रश्न पचारे किंतु माँ पाखे समर्पित कहीं लव एंड अफेक्शन जो जन स्त्री गोटे गुण अच्छे नारी मान गुण अच्छे जो समर्पण भाव सेवा करवा भल पाइबा यहाँ भगवान को वश करदेव पुरुष ना पुरुष डोमिनेटिंग नेचर अच्छे ठीक है डोमिनेटिंग नेचर मान सहज पुरुष समर्पित हेनी आपण देखु आपणकर तो गोटे झी बह कर झी 25 वर्ष ता 25 25 वर्ष बह कला 25 वर्ष ता घर रहा ता भाई ता बापा माँ थी सहित संपर्क थी जो दिन बह कला पर लोकटा को निजर कर पर लोकटा निजर कर अलग बापा माँ को बापा माँ डाक भाई भाई को निजर कर मैंने गोटे दिन भर समर्पित हो जाए गोटे पुरुष लोक कह देखा से करदे ना जेहेतु समर्पण भावना नारी रही बहुत तार भक्ति मार्ग में अति शीघ्र खूब शीघ्र अग्रगति कर भक्ति मार्ग अल्य मार्ग में ना असना प्राणायम ध्यान धारणा सब कर नारी मान नुहे से करवल शरीर सुस्थ नाम ये सब करने कि नारी मान नुहे सहजरे परमार्थिक उन्नति केवल हरि सेवा द्वारा भगवत सेवा द्वारा भगवान सेवा द्वारा हो पार प्रभुपा से व्यवस्था करना आप घर रुहतु किसी कड़े जावा दरकार ना घर रही हरिक सेवा कर भादुसंग करे कौन कह जय श्रीमद भागवतम की जय हाँ कौन तुम आप हरे कृष्ण से आप तो हिंदी भले कही पारे ओडिया में कोई शुणु तो बुझे से आप गोटे जगार मान गाँव रही गाँव देख गाँव थी देखिए कि पोखरी गा था पोखरी जानते हाँ पोखरी पण सेठ पानीटा देखिए पूरा क्लीन देखा जाऊँचे कि गोला है जिते सब तले मैला अच्छे सब उपरको उठ आम जो उपर आस जप कले आरंभ कले भक्ति कले भागवत शुणिले ये गोला हो से भितर अच्छे सब काम क्रोध लवड़ सब भितर सब सेटल होकर अच्छे बाहर जाना पड़ता पूरा क्लीन क्रिस्टल क्लीन वाटर बाहर देखा कि भितर सब अच्छी देखो आप जप कर आरंभ कले मन आगुरी भल था जपमाला धरला मान मन आरंभ है दौड़ा होनी से प्राय समस्त जो मैंने जप आरंभ कर निश्चित एक्सपीरियंस एट सर मोर भी होती मुझे जानूँ आगुरी भल थ आगुरी भद्रलोक पूरा पूरा सेंट जमती जपमाला धरवे आरंभ है तो मैंने हूँ आप गोल आरंभ कले अधिक कर चलिए शांत हो जाए मन आप जो कहते कम कर आगुरी जना पड़ ना भल थी भल लोक थी जप करा ठीक मोर सब आब दुर्गुण बाहर ता मैंने यहाँ आपण गोला गोली कर आरंभ होती किसी असुविधा दुख कर चलत से जिन से क्लीन हो सब जिन एनी कैंड्रेन्सेस एवरीथिंग वेलकम एवरी एंड यू विल सी इट आई एम सो बैड आगुरी भारे मुझे भद्र लोक ढाई जेंटलमैन जेम लेडीज एंड जेंट Yes, it is quite natural. It's natural. You are saying something natural. It's common disease. Everyone's complaint. It's common. So natural, brothers. Yes. Hmm.
ସେ ସିମତାଙ୍ଗ ସୂଚନାଙ୍ଗ ସିମତାଙ୍ଗି ହିଁ ଯୋଗ ଭ୍ରଷ୍ଟ ହୋଇଯାଏ ଷଷ୍ଠ ଅଧ୍ୟାୟରେ କହିଛନ୍ତି ସେଇଟା ସେଇଟା କାହାକୁ କୁହାଯାଇଛି ଯେ କି ଯେଉଁମାନେ ସବୁ ଭକ୍ତି କରୁଛନ୍ତି ଅଧାରେ ଛାଡ଼ିଦେଲେ ଆପଣ ଜାଣନ୍ତି ସେ ପ୍ରଶ୍ନ ପଚାରିଲେ ଯେ କି ଭଗବାନ ଗୀତାରେ କହିଛନ୍ତି ଅତି ଧନୀ ଘରେ ଜନ୍ମ କରିବେ ବ୍ରାହ୍ମଣ ଘରେ ଜନ୍ମ କରିବେ ଅତି ଭକ୍ତ ଶୁଦ୍ଧ ଭକ୍ତ ଘରେ ଜନ୍ମ କରିବେ କେଉଁମାନଙ୍କୁ ନା ଯେଉଁମାନେ ମନେକର ଆପଣ ଭକ୍ତି କରିଛନ୍ତି ଏବେ ଜପ ତପ କରୁଛନ୍ତି ସାଧୁସଙ୍ଗ କଲେ ବର୍ଷେ ଦୁଇ ବର୍ଷ କଲେ ପାଞ୍ଚ ବର୍ଷ କଲେ ତାପରେ ଛାଡ଼ିଦେଲେ କୌଣସି ଭୌତିକ ଆସକ୍ତି ହେଉଛି ଛାଡ଼ିଦିଅନ୍ତୁ କିମ୍ବା ଗୋଟେ ଲୋକ ମରିଗଲା ଅଧା କରିଛି ଛାଡ଼ିଦେଲା ସେ ଲୋକର ଅବସ୍ଥା କ'ଣ ଅର୍ଜୁନ ଏ ପ୍ରଶ୍ନ ପଚାରିଥିଲେ ଭଗବାନ କହିଲେ ସେ ଲୋକ ଯିବନି ପ୍ରାର୍ଥନା ବିହନ ଅମୂତ୍ର ବିନାଶ ସ୍ତତାର ବିନାଶ ହେବ ନାହିଁ ନଈ କଲ୍ୟାଣକୃତ କଶ୍ଚିତ ଦୁର୍ଗତି ତା ଦୁର୍ଗତି ହେବ ନାହିଁ ଆଉ ପଛକୁ ଯିବାର ନାହିଁ ତାକୁ କ'ଣ କରିବେ ପରବର୍ତ୍ତୀ ଜନ୍ମରେ ତ ଗୋଟେ ଭଲ ଘରେ ଜନ୍ମ ଦେବେ ଯେଉଁ ଘରେ ସହଜରେ ଭକ୍ତି କରିହେବ ସହଜରେ ମାନେ ଗୋଟେ ବୈଷ୍ଣବ ଘରେ ଜନ୍ମ ହୋଇଯାଏ ଏ ପିଲା ଛୋଟ ଛୁଆ ତା ମା ଯଦି ଭକ୍ତି କରୁଛନ୍ତି ତା ମାଆ ବାପା ମାଆ କରୁଛନ୍ତି ସେ ଜନ୍ମ ହେଲା ଜନ୍ମବେଳୁ କୃଷ୍ଣ କ'ଣ ଜାଣିଲା ଭାଗବତ ଗୀତା ଜାଣିଲା ପ୍ରସାଦ ପାଇଲା ତା ମାନେ ପିଲାବେଳୁ ଆରମ୍ଭ କଲା ସେ ଆଉ ବିଶେଷ କରି ଜଣେ ଧନାଢ଼୍ୟ ପରିବାର ଜନ୍ମ ହୋଇଛନ୍ତି ଆଉ ଗୋଟେ ଜାଣନ୍ତୁ ଧନୀ ପରିବାର ଜନ୍ମ ହେଲେ କ'ଣ ସୁବିଧା କ'ଣ ନା ଆପଣଙ୍କୁ ଶାରୀରିକ ଆବଶ୍ୟକତା ମେଣ୍ଟାଇବା ପାଇଁ କି ଚିନ୍ତା କରିବାକୁ ପଡ଼ିବନି ବେଶୀ ବର୍ତ୍ତମାନ ଧର ମୋର ଦରିଦ୍ର ଜନ୍ମ ହୋଇଛି ମାନେ ଖଟିବାକୁ ପଡ଼ିବ ରୋଜଗାର କର ଏଇଟା କର ପରିବାର ତା ସେ ଭକ୍ତି କରିବା ସମସ୍ୟା ହେବ ନା ତାର କିନ୍ତୁ ଏମିତି କରିବେ ଯେ କି ସେ ଲୋକ ଗୋଟେ ବହୁତ ଧନାଢ଼୍ୟ ପରିବାରରେ ପୁଣି ବୈଷ୍ଣବ ପରିବାର ନହେଲେ ବ୍ରାହ୍ମଣ ପରିବାର ଜନ୍ମ କରିବେ ତାର ଶରୀର ଆବଶ୍ୟକତା ମେଣ୍ଟାଇବା ପାଇଁ କଷ୍ଟ କରିବାକୁ ପଡ଼ିବନି କି ଗୋଟେ ଆଙ୍ଗଜାଇଟି ନାହିଁ କିଛି ନାହିଁ ସହଜରେ ସହଜରେ ଭକ୍ତି କରିପାରିବେ ଏଠି ଦିଆଯାଏ ତାକୁ ସୁବିଧା ଭଗବାନ ଦିଅନ୍ତି ସେଇଟା କ'ଣ ନା ସେଇଟା ଆପଣ କହୁଛନ୍ତି ସେଇଟା ବହୁତ ସମୟ ଯିବ କହିଲେ ଖାଲି ଆପଣ ଜାଣନ୍ତୁ ଏଇଟା ଆଗରୁ ବର୍ଣ୍ଣ ସିଷ୍ଟମ୍ ଥିଲା ଯେଉଁ ପଚାରିଲେ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଏଇଟା ଗୋଟେ କ'ଣ ଗୋଟେ ଲଜିକାଲ ଲାଗୁଛି ସାଇଣ୍ଟିଫିକ୍ ଲାଗୁଛି ଏଇଟା ଠିକ୍ ଲାଗୁଛି ଏଇଟା ପଚାରୁଛନ୍ତି ତ ନାଇଁ ନାଇଁ ସେଇଟା ପୂର୍ବରୁ ବୁଝାଉଥିଲା ବର୍ଣ୍ଣ ସିଷ୍ଟମ୍ ଥିଲା କାଷ୍ଟ ସିଷ୍ଟମଟା ପଛରେ ଆସିଲା ଭଗବାନ ଗୀତାରେ କ'ଣ କହିଲେ ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣକର୍ମ ବିଭାଗଶ କହିଲେ ନାଇଁ କେଉଁ ଅଧ୍ୟାୟରେ ଚତୁର୍ଥ ଅଧ୍ୟାୟ ତେର ଶ୍ଳୋକରେ କହିଲେ ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣକର୍ମ ବ୍ରାହ୍ମଣ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଏଇଟା ଭଗବାନ ଦ୍ୱାରା ଡିଭିଜନଟା କରାଯାଇଛି କାହିଁ କରାଯାଇଛି ନା ସୋସାଇଟିକୁ ଚଳାଇବା ନିମିତ୍ତ ସୋସାଇଟିକୁ ଚଳାଇବା ନିମିତ୍ତ ମାନେ ଜଣେ ଶରୀର ଅଛି ଗୋଟେ ବ୍ରେନ୍ ଡିପାର୍ଟମେଣ୍ଟ ଅଛି ଏ ଚିନ୍ତା କରିବ ଖାଲି ଆର କିଛି କାମ ନା ନାହିଁ କ'ଣ ଚିନ୍ତା କରିବ ଆର୍ମ ଡିପାର୍ଟମେଣ୍ଟ ଆର୍ମି ସେଥିପାଇଁ କହୁଛି ଆର୍ମ ଡିପାର୍ଟମେଣ୍ଟ ଏଇଟା ରକ୍ଷା କରିବ ସମସ୍ତ ଶରୀରକୁ ରକ୍ଷା କରିବ ପଡ଼ିଗଲା ହାତ ଆଗ ହାତ ଲଗେଇ ଦେଉଛ ନା ଗୋଟେ କି ଆଟାକ୍ କରୁଛି ହାତ ଆଗ ଦେଖେଇ ଦେଉଛ କାହିଁକି ନା ଆର୍ମ ଡିପାର୍ଟମେଣ୍ଟ ଶରୀରକୁ ରକ୍ଷା କରିବ ବେଲି ଡିପାର୍ଟମେଣ୍ଟ ଏ ଖାଇବ ଶରୀରକୁ ଶକ୍ତି ଯୋଗାଇବ ଆଉ ଗୋଡ଼ ଚାଲିବ ତୁମେ ଚାରିଟା ଡିପାର୍ଟମେଣ୍ଟ ଗୋଟେ ଶରୀରଟା ସୁସ୍ଥ ରହିବା ନିମିତ୍ତ ଚାରିଟା ବି ଡିପାର୍ଟମେଣ୍ଟ ଏଇଟା ପରଫେକ୍ଟ ଥିବା ଦରକାର ବୁଝିପାରିଲେ ସେମିତି ଗୋଟେ ସୋସାଇଟିକୁ ରକ୍ଷା କରିବା ନିମିତ୍ତ ସୋସାଇଟି ଗୋଟେ ହ୍ୟୁମାନ୍ ବଡି ପରି ବ୍ରେନ୍ ଡିପାର୍ଟମେଣ୍ଟ ବ୍ରାହ୍ମଣ ସେ ଚିନ୍ତା କରିବେ କ୍ଷତ୍ରିୟମାନେ ଆର୍ମି ଯେଉଁ କହୁଛେ ଆର୍ମି ଡିପାର୍ଟମେଣ୍ଟ ବେଲି ହେଉଛି ବୈଶ୍ୟ ଶୂଦ୍ର ହେଉଛି ପାଦ ଏଇ ଚାରିଟା ଡିପାର୍ଟମେଣ୍ଟ ରହିବେ କିନ୍ତୁ ଆପଣ ଯେଉଁ କହିଲେ ସେଇଟା ସାଇଣ୍ଟିଫିକ୍ ନା ନାହିଁ ଏହାର କାରଣ ହେଉଛି ପୂର୍ବରୁ ବର୍ଣ୍ଣ ସିଷ୍ଟମ୍ ଥିଲା ସେ କ'ଣ କହିଲେ ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣକର୍ମ ବିଭାଗ ଭଗବାନ ଯେ ବ୍ରାହ୍ମଣ କେମିତି କରାଯାଇଛି ସେ ବ୍ରାହ୍ମଣ ଘରେ ଜନ୍ମ ହେଇକି ବ୍ରାହ୍ମଣ ହେଇନାହାନ୍ତି ତା ଗୁଣ ଗୁଡ଼ା ବାହାରିବା ଦରକାର ଯେମିତି ମୋ ବାପା ଡକ୍ଟର ଥିଲେ ମୁଁ କହି ମୁଁ ବି ଡକ୍ଟର ହଁ ମୁଁ କହି ମୁଁ ଡକ୍ଟର ମୋ ବାପା ଡକ୍ଟର ଥିଲେ ମୁଁ ଡକ୍ଟର କହିପାରିବ ସେମିତି ନା ଆରେ ବାପା ଡକ୍ଟର ହେଲେ ତୁମେ ଡାକ୍ତର ହେବନି ତୁମକୁ ଡାକ୍ତରୀ ପଢ଼ିବାକୁ ପଡ଼ିବ ଟ୍ରେନିଂ ନେବାକୁ ପଡ଼ିବ ତାପରେ ଡକ୍ଟର ହେବ ସେମିତି ବ୍ରାହ୍ମଣ ଘରେ ଜନ୍ମ ହେଲେ ବ୍ରାହ୍ମଣ ହେବନି ତାପରେ ଆପଣ କହିଲେ ତାହେଲେ ଯେଉଁ ବ୍ରାହ୍ମଣ ଘରେ ଜନ୍ମ ହେଇଛି ଛୁଆଟେ ତାହେଲେ ବ୍ରାହ୍ମଣ ନା ବ୍ରାହ୍ମଣ ନୁହଁ ତାକୁ ବ୍ରାହ୍ମଣ ହେବାର ସୁବିଧା ଅଛି ସେଠି କାରଣ ପରିବେଶ ତାକୁ ମିଳିଲା ତା ବାପା ମା' ବ୍ରାହ୍ମଣ ଥିଲେ ତା ମାନେ ତାକୁ ସୁବିଧା ଅଛି ବ୍ରାହ୍ମଣ ହେବ ଡକ୍ଟର ପିଲାଟା ଡକ୍ଟର ହେବା ପାଇଁ ସୁବିଧା ଅଛି ଗୋଟେ ମୂଲିଆର ପିଲାଟା ଡକ୍ଟର ହେବାଟା କେତେ କଷ୍ଟ କହିଲେ କିଛି ଇନ୍ସପାଇରେସନ୍ ନାହିଁ ପଇସା ନାହିଁ କିଛି ନାହିଁ ସେ କେତେ ଖଟିବାକୁ ପଡ଼ିବ କିନ୍ତୁ ଗୋଟେ ବ୍ରାହ୍ମଣ ଘରେ ଜନ୍ମ ହେଇଛି ଲୋକଟା ସହଜ ହେବ କିନ୍ତୁ ବ୍ରାହ୍ମଣ ନୁହଁ ଯେ ସେ ବ୍ରାହ୍ମଣ କହିପାରିବନି କାହିଁକି ନା ଯେହେତୁ ତା'ର ଗୁଣ ପ୍ରକାଶ ପାଇବା ଦରକାର ଗୁଣ ମାନେ କ'ଣ ସମୋଦ ମହତପଶୌଚ କ୍ଷାନ୍ତି ରାଜବମେବ ଚ ଜ୍ଞାନ ବିଜ୍ଞାନ ଆସ୍ତି ଏବଂ ବ୍ରହ୍ମକର୍ମ ଏଗୁଡ଼ାକ ସବୁ ରହିଛି ଭଗବାନ କାହିଁ କରିଛନ୍ତି ନା ସେସବୁ ସୋସାଇଟିକୁ ସୁରକ୍ଷା ଦେବା ନିମିତ୍ତ ସଂଯମିତ ରକ୍ଷା କରିବା ନିମିତ୍ତ ସେଇଟା ସବୁ ସାଇଣ୍ଟିଫିକ୍ ସବୁ ଠିକ୍ କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କଳିଯୁଗ ଆସିଲା ପରେ ସେଇଟା ସବୁ କରପ୍ଟେଡ଼୍ ହେଇଗଲା ସବୁ ଜିନିଷ
सब जिनस करप्ट रह जाओ ना कि हाँ सेटा है गला हाँ सेटा आउ रही लाने किछे ऐसे कथा कहा जाउछ परा बर्तमान आप पारे किए ब्राह्मण कहीं इंटरकास्ट मैरेज हो गला से गोटे बड़ उच्चकोल पुरुषटा है तो गोटे नीचकोल स्त्रीट बहुत ताजे छुआ जन्म होमी जानवे ब्राह्मण बोली तो से जेहतु बीर्जर शुद्धता ना से ब्राह्मण के बर्तमान ये कास्ट सिस्टम जो कहला गोटे लोकर कौ वर्ण जन्म किए ब्राह्मण किए शूद्र किए वैश्य किसी कलजुगर गोटे कमन आसीगला कलऊ सर्वे शूद्र सम्भवा गोटे सोसाइट क्लासलेस सोसाइट कर दूना देवे किसी ना सब सामान तमाम सब शूद्र स्थित की नहीं आसे सब ये सब जिन से जो समय आसे कह बहुत बड़ टॉपिक से कहीपर सब कहते महत जी व्हिच कम्युनिटी वी आर टॉकिंग अबाउट You know, in other communities, there are two kinds of dharmas, Veda dharma and bhakti. As I was talking about, Kriyate bhagavatyadha tanmanyadhitam uttamam. Everyone is soul. Basically, we are all spirit soul. We have a close connection, intimate connection with the super soul. Therefore, we have every right to serve the Lord. Jagannath is the Lord of the universe. But because this is, the Vedic system is applied there. Vedic system means, वैदिक सभ्यता वेद नियम अनुसार सेटा चलछि धर्मटा मंदिरटा मु पूर्व कहिल ना मंदिरटा मंदिर ब्राह्मण पूजा करिवो किंतु घरे आपण पूजा करिवो सेमिति किछि नीति नियम नै जदि वेद नियम अनुसार चलिछि वेद नियमटा रखा जिवो किंतु काहेकि ना समाज रे विश्रुंखलित होइ जा समाजटा भगवान दुटा धर्म रखिथंते ठीक अछि तू जदि मते भल पाउछु त दासिया बाउरी आपण जानते नाडिया देतेले साला बेग मुस्लिम ताको मै रथ अटकी गला किंतु मंदिर पूरे देले कि ना कहीं ना वेद नियमटा रहा पड़ो वेद नियमटा न रही समाज विश्व गोटे लोक समाज विश्रृंखलित होती अदर कम्युनिटी जो आलाव कराने किंतु ता मान नुह अदर कम्युनिटी लोक मैंने भग जगन्नाथ भक्त नुहत कि निज सतान नुहत समस्त सतान कितु गोटे नियम करवल समाज को श्रृंखलित करने निमित्त विश्रृंखलित हो बुझीपे कौन कह दुटा धर्म अच्छी ना वेद धर्म और भक्ति भक्ति समस्त अधिकार अच्छे खाली मनुष्य नुहत पशु पक्षी कीट पतंग समस्त अधिकार अच्छे हरिंग भक्ति करेंगे अपना प्रसाद पाइले फोपाट दे पिपुड़ी खाला तार मत भक्ति होम कर भक्ति समस्त अधिकार अच्छे कि वेद धर्म केवल सी जो नियमटा कर भगवान ब्राह्मण उच्चस्थित रही है से मैंने पूजा करेंगे सीट अन्न वर्ण लोक जीवन कम्युनिटी जीवन नहीं यहाँ भगवान करमटा साल बेग इसलाम मुसलिम से कितु मंदिर भितर आलो है दासिया बाबरी नीच कूड़े जन्म होती से नड़िया देम जन अति उन्नत भक्त कि मंदिर भितर आलाव नहीं भगवान करमटा कौन कौन इस्कन जोटा प्रभुपात करा से भगवत भक्ति को बेस करी समस्ते प्रभुपात कही समस्त भगवान का संतान समस्ते तेणु इस्कन से आलाव कहीं करा जेहेतु भगवत भक्ति प्रचार करा किंतु समाज जो चलते जगन्नाथ मंदिर जो चलते वेद धर्म चलते किसी पार्थक्य नहीं सैटे जगन्नाथ पूजा कल हो हाँ भगवान निजे तैयारी कर चतुर्वर्ण माया सृष्ट गुणकर्म विभाग भगवान करेंटा को आम जो सी करापर किसी प्रश्न उठे पारे ना आप जाति धर्म न रही श्रृंखला रही कि बर्तमान देखो ना इंटरकास्ट म्यारेज हो गला जी जहाँ पर बहुत करा के असुविधा हो जापार बहुत असुविधा हो भल पाइबा प्रेम कत दिन रोचे कौन बेस दिन रोज मोटे मसे दुमास पुणी पिटापिट हो कहीं हो भल पाऊल कौन भल लगुन कहीं पुणी पिता लगे कहीं पुणी ना से किसी ना तार मान गोटे शारीरिक आकर्षण भल पाऊँ कौन ना मुझे जातिगत ना बहुत नियम अच्छे प्रतिलोम विवाह अनुलोम विवाह भगवत पढ़ु जजाति महारे तो आसीगले से देवजानी को उठे आणले से कू भितर नहीं आसे देवजानी ब्राह्मण शुक्राचार्य कन्या जजाति महाराज क्षत्रिय देवजानी कहले मुझे विवाह करा चाहिए तुमको ना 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 एमती पार्टी से राजा ना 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 प्रतिलोम विवाह हो
ସେ କହିଲେ କହିଲେ ନାଇଁ ମୋତେ ଅଭିଶାପ ମିଳିଛି, କଚ ଅଭିଶାପ ଦେଇଛି, ମୁଁ ବିବାହ କଲେ ଚଳିବ କ୍ଷତ୍ରିୟ। କହିଲେ ପ୍ରତିଲୋମ ବିବାହର ଅପରାଧ ଅଛି, ଇଣ୍ଟରକାଷ୍ଟ ମ୍ୟାରେଜ୍ ହେଇଗଲା, ଯିଏ ଯାହାକୁ ବିବାହ କଲା, ଯେଉଁଠି ଯେଉଁ ଛୁଆଟା ଜନ୍ମ ହେଲେ, ସେ ପୁରା ଅର୍ଜୁନ କହିଲେ ଅନୱାଣ୍ଟେଡ୍ ବାଷ୍ଟାର୍ଡ ଚିଲଡ୍ରେନ୍ କହିଥିଲେ ଭଗବତ ଗୀତାରେ, ଜାୟତେ ବର୍ଣ୍ଣଶଙ୍କର, ବର୍ଣ୍ଣଶଙ୍କର ମିନ୍ସ ଅନୱାଣ୍ଟେଡ୍ ଚିଲଡ୍ରେନ୍, ମଧ୍ୟ ସେମିତିଆ ପିଲାଗୁଡ଼ା ଜନ୍ମ ହେଇଯିବେ ସବୁ। ବିବାହଟା ଠିକ୍ ନହେଲେ ଭଗବାନ ଯେଉଁ ନିୟମ ଦେଇଛନ୍ତି ଆପଣ ପରିବର୍ତ୍ତନ କରିପାରିବେନି। ଯଶାସ୍ତ୍ର ବିଧି ମୁତ୍ସର୍ଯ୍ୟ ବର୍ତ୍ତତେ କାମ କାର ତ ନା ସସିଦ୍ଧି ନା ବାପ୍ନତି ନା ସୁଖମ ନା ପରାଙ୍ଗତି। ବର୍ତ୍ତମାନ ସୁଖ କାହିଁ ମିଳୁନି, କାର ହେଲା, ଘର ଦ୍ୱାରା ହେଲା, ପଇସା ପତ୍ର ହେଲା, ସବୁ ମିଳିଲା, ସୁଖ କାହିଁ ମିଳୁନି ନା? ଶାସ୍ତ୍ର ବିଧିକୁ ଉଲ୍ଲଙ୍ଘନ କରି ମନ ଇଚ୍ଛା କାମ କରୁଛେ ସମସ୍ତେ। ମୋତେ ଭଲ ଲାଗୁଛି ଆମେ କହିଲୁ, ମୋତେ ଭଲ ଲାଗିଲା ଏ ଝିଅକୁ ବିଭାଗ, ମୋତେ ଭଲ ଲାଗିଲା ଏ ଜିନିଷ ଖାଇଲେ, କରୁଛନ୍ତି ସେ ଲୋକମାନେ। କହିଲେ ଯାହା ଶାସ୍ତ୍ର ବିଧି ମୁତ୍ସର୍ଯ୍ୟ ବର୍ତ୍ତତେ କାମ କର, ତ କୌଣସି ଲୋକ ଯଦି ଶାସ୍ତ୍ରକୁ ଉଲ୍ଲଙ୍ଘନ କରି ମନ ଇଚ୍ଛା କାମ କରୁଛି ନା ସେ ସିଦ୍ଧି ନା ବାପ୍ନତି ନା ସୁଖମ ନା ପରାଙ୍ଗତି, ସେ ସୁଖ ପାଇବନି। ଏଇଟା ଭଗବାନଙ୍କ ନିୟମ, ଏଇଟା ସିଏ ସବୁ ସୃଷ୍ଟି କରୁଛନ୍ତି, ଆମେ କିଛି କରୁନୁ। ଆମର କାମ ହେଲା ଖାଲି ମାନି ନେବା ଦରକାର, ନହେଲେ ଆମକୁ ସୁବିଧା ହେଉନି। ବର୍ତ୍ତମାନ ସବୁ ସ୍ତ୍ରୀ ଲୋକମାନେ କେହି ତ ନିୟମ ମାନୁନାହାନ୍ତି, ପୁରା ବ୍ରାହ୍ମଣ ମାନୁନି, କେଉଁ ସାଧୁ ବି ମଧ୍ୟ ମାନିବା ବହୁତ କଷ୍ଟ ହେଇଗଲାଣି, ସ୍ତ୍ରୀ ଲୋକ ମାନୁନାହାନ୍ତି, କେହି ମାନୁନାହାନ୍ତି, କାହିଁକି ଏଇଟା ଆମକୁ ଅସୁବିଧା ହେଉଛି। ସରକାର ସେଇ ଅନୁସାରେ ସବୁ ମ୍ୟାନିପୁଲେଟ୍ କରୁଛନ୍ତି, ରୁଲ୍ ଗୁଡ଼ା ସବୁ ମ୍ୟାନିପୁଲେଟ୍ କରୁଛନ୍ତି ନା, ଏଇଟା ଅସୁବିଧା। ସ୍ତ୍ରୀ ଲୋକମାନେ ଏଇ ସୁବିଧା ଦେବା ଦରକାର, କରନ୍ତୁ କି ଅସୁବିଧା ନାହିଁ, କିମ୍ବା ଆପଣ କରନ୍ତୁ, କିନ୍ତୁ ସୁଖ ମିଳିବନି। ଯେଉଁଥିପାଇଁ ଏତେ କାର୍ଯ୍ୟ କରୁଛେ, କାହା ପାଇଁ କରୁଛେ, ଶାନ୍ତି ସୁଖ ପାଇଁ, ସେଇଟା କିନ୍ତୁ ପାଇବେନି। ସବୁ ଚାଲିଛି, ବଢ଼ିଗଲାଣି ସବୁ ଜିନିଷ, ସବୁ ସମସ୍ତେ ଆଡ଼ଭାନ୍ସ କରିଗଲେଣି, କିନ୍ତୁ ସୁଖ ମିଳିବନି। ଆମେ ସେଇଥିପାଇଁ ତ ଏତେ ପରିଶ୍ରମ କରୁଛୁ ନା, ସୁଖ ପାଇଁ, ଶାନ୍ତି ପାଇଁ, ଏଇଟା ତ ମିଳିବନି, ତାହେଲେ କରୁଛେ କ'ଣ? ତାହେଲେ ଯଦି ପଚାରିବେ, ୟେସ୍ ୟୁ ଆର୍ ରିଏଲି ଆଡ଼ଭାନ୍ସ, ଏଭ୍ରିଥିଙ୍ଗ ଇଟ୍ସ ସୋ ନାଇସ୍ ପରଫେକ୍ଟ, ବଟ୍ ଆର୍ ୟୁ ରିଏଲି ହ୍ୟାପି? ନୋ। ଦେନ୍ ୱାଟ୍ ଆର୍ ୟୁ ଡୁଇଙ୍ଗ? ୱାଟ୍ ଇଜ୍ ଦ ଗୋଲ୍ ଅଫ୍ ଅର୍ ଲାଇଫ୍? ନଥିଙ୍ଗ, ଜିରୋ। ସେଥି ଏଭ୍ରିବଡି ଇଜ୍ କନ୍ଫ୍ୟୁଜ୍, ୱି ଥଟ୍ ଆୱାର୍ ଲାଇଫ୍ ୱୁଡ୍ ବି ଗେ ଆଣ୍ଡ ଦ ଗେ ଆଣ୍ଡ ଗ୍ଲାମରସ୍, ବଟ୍ ଆକ୍ଚୁଆଲି ଇଟ୍ସ ଟୋଟାଲି ମଡଲ୍ଡ ଆଣ୍ଡ ସେନ୍ସଲେସ୍, କନ୍ଫ୍ୟୁଜ୍, ଏଭ୍ରି ୱାନ୍ ଇଜ୍ କନ୍ଫ୍ୟୁଜ୍। ଥ୍ୟାଙ୍କ ୟୁ ଭେରି ମଚ୍। ହରେ କୃଷ୍ଣ, ହରେ କୃଷ୍ଣ। ପ୍ରଭୁଜୀଙ୍କର ସୁନ୍ଦର କ୍ଲାସ୍ରେ।